जुहार पश्चिमांचल टीवी लगी आज भी गोटे सौभाग्यर दिन है पूरा मुई उत्साहित हो जाइए कारण मोर भाई आन फिर भी आज्ञा आप कर्मी ये प्रोग्राम रो नियम सौजन्यता दृष्टि विश्वजीत प्रधान बेंगलुरु नुन पलै आइन बहुत लोग ताकि मत टे एक दुई मिनिट विलम्ब है उछुर है डेरी है बोल कर फोन मान आएगा मुझ फोन उठे ना पार्बार किंतु विश्वजीत प्रधान आसी जाइन आज्ञा आपको स्वागत है जुहार जुहार से पूरा पूरी इनफॉर्मल हवा लगी चाहूचन मुई फॉर्मल आपन मान को लगी होचे जेन माने भी देखुचन भारत नु भारत बाहर भारत भितरे पश्चिमांचल नु बेंगलुरु नु संबलपुर नु जेनु जाही देखुचन समस्त को पश्चिमांचल टीवी के स्वागत है। आजिर आमर घरर लोक निजर लोक मोर भाई आन तथापि आगे आपन कर्मी प्रोग्राम रो सौजन्यता दृष्टि रु विश्वजीत प्रधान को संगे पूरा कथावार्ता हमा तार आगरु देखि दमा आमर चैनल रो ई छुटिया प्रोमोटा पश्चिमांचल लगे हृदय भितर संसेत अच्छे और सबकर भितर शौक भी अच्छे निजर अंचल उन्नति लगे लड़े भिड़ी करी जदि आमे मैंने पहा आगे नहीं बढ़ामा तो आर किए बढ़ावा कहून तो फिर दिन कितने कितने मेहनत करी पश्चिमांचल टीवी खबर दिन भर आर खास खबर प्रयोजना करुचे पश्चिम ओडिशार भिन्न भिन्न ठान खबर सकली आपण मानक परसुचे वास्तु ज्ञान जानवार लगे पश्चिमांचल टीवी मूल करिचे गोटे कार्यक्रम काल कपाल महाकाल भिन्न भिन्न स्वाद खाद मान को देखाबार कार्यक्रम सुवाद संबलपुरी पश्चिमांचल भिन्न भिन्न ठान बुलवार कार्यक्रम बुलाकी कबीर कलमर गार के सुंदर भाव परसिवार कार्यक्रम हलदार धारा हेन्ता सीधा कथा के उल्टे पुल्टे खिचड़ी ढंगे देखवार कार्यक्रम कथा लथा बरकनिया भावर मोहक के सबुदिन लगी हेन्ता जुड़ी रखवार कार्यक्रम सियान सियानी मनहरी हाट विषय जानवार कार्यक्रम बजार ब्यौसा हेन्ता गाँ खुलनु दईनी रीति रिक्मा रोग निरोग नाकर फाटक पूर्वापातिर कथा धर रगड़ उठा पटक मर्रे घाए अमर हक आमे नेमु अमर भाषा खण खीरसा एंता केतनी केते कार्यक्रम के आगे बढ़े करी आपण मन को भेटे देवार के पश्चिमांचल टीवी उद्योग जारी रखिते तो पश्चिमांचल टीवी संगे जुड़ी रहून पश्चिमांचल टीवी के यूट्यूब के सब्सक्राइब करून लाइक करून नोटिफिकेशन बेल के क्लिक करून निजर मोबाइल से प्ले स्टोर नु डाउनलोड करून पश्चिमांचल टीवी इंस्टॉल करून फ्री और देखून जीवन भर फेसबुक थी ट्विटर थी एंता सब सोशल मीडिया के पाई पारे पश्चिमांचल टीवी वॉइस ऑफ पश्चिमांचल आर गया स्वागत है आपण मान को समकु और विश्वजीत प्रधान को आमर स्टूडियो के वर्चुअल स्टूडियो के बेंगलुरु रे अछन बोली कहसन तांकर दिही किंतु तांकर मन आत्मा हृद परे समलपुर तो आमे अनुभव करी परछु प्रति दिन प्रति जगह रे प्रति समस्या हो समाधान हो से थिसन जेन समस्यार समाधान सेनु थाइगरे से करसन बहुत आश्चर्य लागसी तांकर ई संबलपुर माटी छाड़ीछन बागी ना लागे आजिकालि तो वर्चुअल दुनिया है के ना अछन जानबाटा मुश्किल है कारण दिन रात संबलपुर रो चिंता तांकर ने तांकर मुड़े तांकर शरीर रे तांकर हृदय रे सब बेले आमे देखुचू आगे आपन को जुहार है बहुत अस्वाभाविक लागुथवा आपन को आपन कहबा के किंतु देखमा मोर द्वारा केते ही परवा मुई स्वाभाविक हवा लगी चेष्टा करमी पहला नु आमे समस्त को कही रखुचू जे आज विश्वजीत प्रधान संगे आमर ई साक्षात्कार बहुत गुरुत्वपूर्ण इथि लागि आए कारण आमे भी नहीं जानी जे विश्वजीत प्रधान आगे काणा करबे कारण विश्वजीत प्रधान सब बेले किसी नुआ करसन आउ से बेंगलुरु जेन गले संबलपुर रु सेते बेल के भी एंता अवस्था नहीं थे संबलपुर रे कि बहुत बाहर के लोग जाई करी किसी ना करिछन आउ फेर फिरिछन आउ फेर माटी संगे जुड़ी हेछन के काय काय चाकरी जदि कॉम्पिटिटिव एग्जाम दे करी आईएएस ओएएस दे करी मेडिकल इंजीनियरिंग दे करी जाई थिबे किंतु निजर जहां तांकर शिक्षागत योग्यता थिला ताके नहीं करी बेंगलुरु बागी गुटे जगह रे जते बेल के कि संबलपुर बा पश्चिमांचल रु विशेष किछि ना नहीं थी सेन के जाई करी प्रतिष्ठित हवार सेते बेल के विश्वजीत प्रधान घरु बाहरी थिले आउ तांकर लागी आउ आमर लागी गुटे उत्साहजनक इडा कथा है कि से जन गले तार पछे पछे लोग लमी गले पूरा पश्चिमांचल रु नै पूरा ओडिशा रु नै विभिन्न जगह रे जेन जेन जगह रे भी संबलपुरिया माने अछन पश्चिमांचलिया माने अछन से माने तांकु देखी करी इंस्पायर्ड हेले से केभे केनसी समिया के भी केभे भी कहारी के भी कोनोसी परिस्थिति रे जे मुई नै करि पारे ए शब्दटा तांकर अभिधान रे नै न कारण जे भी तांकर संस्पर्श रे आसी छे ताकु से परोपकारी गुटे भाई बागी दादा बागी गुटे निजर परिवार रो लुक बागी तांको नु जे बड तांको सम्मान मान देकरी बेंगलुरु रो हो कि दुनिया रो केनसी भी जगह रे हो जेन जेन जगह रे तांकर
ସମ୍ପର୍କ ଅଛେ, ତାଙ୍କ ନେଟୱାର୍କ ଅଛେ, ତାକେ ବିନିଯୋଗ କରିକିରି ସବୁବେଳେ କିଛି ନା କିଛି କରୁଥିସନ୍। ତ ଆଜି ଆମର ଏଇ କଥାବାର୍ତ୍ତା ପୁରା ତାଙ୍କର ମୂଲନୁ ଶେଷ ତକ ଅଗିନୁ ମୂଳ ତକ ମାନେ ଗୁଡ଼ର ରେଡ଼ିର ଟିପିନୁ କି ଆଣ୍ଠିର ଟିପିନୁ ମୁଡ଼ର ବାଲ ପତେ ଆମେ କଥା ହମା କାଁ କରି ବୋଲେ ସେ ଆମର ନିଜର ଲୋକାନ ଗୋଟେ ପ୍ରତିଷ୍ଠିତ ଜୀବନ ଆଏ ଆଉ ସଂଘର୍ଷ ନିଶ୍ଚିତ ଭାବରେ ଅଛେ। ଆଜି ଯେନ୍ଟା ଦିଶୁଛେ ପାହାଡ଼ ଉପର ଟିପି ତାର ତଲକେ କେତେ ଗମିଛେ ସେ ବିଷୟରେ ସେ ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ ଆଲୋକିତ କରବେ। ମୁଁ ଆଶା କରୁଛେ ଯେ ବିଶ୍ୱଜିତ ବାବୁଙ୍କର ଆଜିର ଏଇ କାର୍ଯ୍ୟକ୍ରମ ଆମର ଦୁହିକର ଲାଗି ଆଉ ଯେନ୍ମାନେ ଦେଖୁଛନ୍ ସବକର ଲାଗି ଆଉ ଇତା ଋତୁରୁ ବି ଯେନ୍ମାନେ ଦେଖିବେ ତାଙ୍କର ଲାଗି ବହୁତ ହି ଗୋଟେ ତହକଦାର କାର୍ଯ୍ୟକ୍ରମ ହବା। ଆଜ୍ଞା ଆପଣଙ୍କୁ ଫେର ସ୍ୱାଗତ। ଦା ଜୁହାର। ପହିଲା କଥା ତ ହଁ, ମୋର ବଡି ମୋର ଦେହଟା ଡେଫିନେଟଲି ବାଙ୍ଗଲୋରରେ ଅଛେ, କିନ୍ତୁ ମୋର ମନ ମୋର ହୃଦୟ ସବୁବେଳେ ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାର ସମସ୍ତଙ୍କ ଲାଗି। ଦୁଇ ନମ୍ବର ଜିନିଷ ସେଟା ହଉଛେ କି ଦାଦା, ମାନେ ମୁଇଁ ବି ତମକୁ ଆପଣ କଲେ ବି ମତେ ବି ଅସୁବିଧା ଅସୁବିଧା ଲାଗବା। ଆଚ୍ଛା, ଅଡିଓ ଘର ଘର ହଉଛେ। ଆଚ୍ଛା ଟିକେ ମୋର ମୋର ଦେହଟା ବାଙ୍ଗଲୋରରେ ଅଛେ, କିନ୍ତୁ ମୋର ମନ ସବୁବେଳେ ପଶ୍ଚିମ ଓଡ଼ିଶା ଥି ଆମର ପଶ୍ଚିମାଞ୍ଚଳରେ। ଆଉ ମୁଇଁ ତମକୁ ବି ଆପଣ ବୋଲି କହିଲେ ମତେ ବି ଅଡୁଆ ଲାଗବା, ହେଥିରେ ମୋର ରିକ୍ୱେଷ୍ଟ କି ପ୍ଲିଜ ଦୟା କରବ କି ମତେ ତମେ ଆପଣ ନାଇଁ କହ କି ମୁଇଁ ତମକୁ ବି ଆପଣ ନାଇଁ କହେ, ମାନେ ହେଟା ମୋର ଗୋଟେ ରିକ୍ୱେଷ୍ଟ ଏ ପ୍ଲିଜ। ତ ରହିଲା ପହିଲା ମୁଇଁ ଟିକେ ମୋର ବିଷୟରେ କହିମି, ମୋର ପରିବାର ବିଷୟରେ ଟିକେ କହିମି। ଆମର ଆମର ଘର ତ ଆମେ ତ ରହିଛୁ ସମ୍ବଲପୁରରେ, କିନ୍ତୁ ଆମର ଆକ୍ଚୁଆଲି ନିଜର ଘର ହଉଛେ ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାରେ ବଡ଼ଡୋଲ ବୋଲି ଗୋଟେ ଗାଁଟେ ଅଛେ, ବରଗଡ଼ ନୁ 5 କିଲୋମିଟର ଦୂର। ମୋର ମାମୁଁ ଘର ବି ବରଗଡ଼ ଜିଲ୍ଲାରେ କେଶେପାଲି, ଆଉ ମୋର ବାପା ସମ୍ବଲପୁରରେ ଜବ୍ କରୁଥିଲେ, ମୋର ମୋର ମା ସମ୍ବଲପୁରରେ ରହିଛନ୍, ମୋର ମା ତାର ମାନେ ତାଙ୍କର ତାଙ୍କର ମାମୁଁ ଘରେ ରହୁଥିଲେ, ସମ୍ବଲପୁରଟା ତାଙ୍କର ମାମୁଁ ଘର, ତ ସେନୁ ରହୁଥିଲେ। ତ ବେସିକାଲି ଆମେ ସମ୍ବଲପୁରରେ ଜନମ କରମ ସବୁ ସମ୍ବଲପୁର। ଆଉ ମୋର ବାପା ଗୋଟେ ବ୍ୟାଙ୍କରେ ଜବ୍ କରୁଥିଲେ, ମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟ କୋଅପରେଟିଭ ବ୍ୟାଙ୍କରେ ଜବ୍ କରୁଥିଲେ, ଜବ୍ ଛାଡ଼ିକିରି ଫେର ବିଜନେସ୍ କଲେ। ଆଉ ମୋର ମାଆକେ ତ ପ୍ରାୟ ସମସ୍ତେ ଜାଣିଥିବେ, ମୋର ମା ସ୍କୁଲ ଟିଚର ଥିଲେ। ଆଉ ମୋର ମା ମାନେ ମିଠେଇ ନାନୀ ନାଁରେ ଫେମସ୍ ଆନ୍, ପ୍ରାୟ ସମ୍ବଲପୁରରେ ସମସ୍ତେ ମୋର ମାଆକେ ମିଠେଇ ନାନୀ ବୋଲି ଜାଣିଛନ୍। ଆଉ ଆଜି ଯାହା ବି ମୁଇଁ ଅଛେ, ଯାହା କିଛି ବି ମୁଇଁ ଶିଖିଛେ, ଯାହା କିଛି ବି କରୁଛେ, ସବୁ ମୋର ବାପା ମାଆର ଅବଦାନ ହେ ଡେଫିନେଟଲି। ପଛକେ ପଛ ଆଗକେ ଯାଇକରି ବହୁତ ଜଣଙ୍କନୁ ମୁଇଁ ଇନଫ୍ଲୁଏନ୍ସ ହେଇଛେ, କିନ୍ତୁ ଇନିସିଆଲି ମୋର ବାପା ମା, ମୋର ବାପା ବହୁତ ଭଲ ସଂଗଠକ ଆନ୍, ମୋର ମା ବି ବହୁତ ବଢିଆ ସଂଗଠକ ଆନ୍, ତ ସେଥିଲାଗି ମୁଇଁ ତାଙ୍କନୁ ବହୁତ ବହୁତ କିଛି ଶିଖିଛେ ଆଉ ସବୁ ଆଗକେ କାମ କରିଛେ। ମୋର ପଢ଼ାଟା ୟୁପି ସ୍କୁଲଟା ପଟନାୟକପଡ଼ା ସ୍କୁଲ, ବ୍ରଜମୋହନ ପଟନାୟକପଡ଼ା ୟୁପି ସ୍କୁଲ, ହାଇସ୍କୁଲଟା ଜିଲ୍ଲା ସ୍କୁଲ, କଲେଜଟା ଜିଏମ୍ କଲେଜ। ତାପରେ ଜିଏମ୍ କଲେଜରେ ପଢ଼ିଲା ଉତାରୁ ମୁଇଁ କମ୍ପ୍ୟୁଟର ଶିଖିଲି, କମ୍ପ୍ୟୁଟର କୋର୍ସ କଲି ସମ୍ବଲପୁରରେ ରହିକରି। ଆଉ ମୋର ମା ଯେହେତୁ ସ୍କୁଲ ଟିଚର, ତ ସେମାନଙ୍କର ସବୁବେଳେ ତାଙ୍କର ସବୁବେଳେ ଇଚ୍ଛା ଥାଏ କି ମୋର ପୁଅ ବି କିଛି ଗୋଟେ ଭଲ ଚାକିରି କରବା। କିନ୍ତୁ ଯେତେବେଳେ ମୁଇଁ ପ୍ଲସ୍ ଟୁ ପଢ଼ୁଥିଲି ପ୍ଲସ୍ ଟୁ ପାସ୍ କରି ସାରିଲା ପରେ ମୁଇଁ ଭାବିଲି କି ନାଇଁ, ଗୋଟେ ଆମେ ଆମେ ନିଜେ କେମିତି ଆମେ ନିଜର ଗୁଡ଼େ କେନ୍ତା ଠିଆ ହେମା ସେଟାକେ ଶିଖିବାର କଥା। ତ ପ୍ଲସ୍ ଟୁ ପାସ୍ କଲା ଉତାରୁ ମୁଇଁ ଘର ଘର ଯାଇକିରି ପଢ଼ାଏ, ଟ୍ୟୁସନ୍ ପଢ଼ାଏ, ବୋଲେ ବହୁତ ବଡ଼ ବଡ଼ ଘରେ ମୁଇଁ ଟ୍ୟୁସନ୍ ପଢ଼େଇଛେ, ରସ୍ତଲିଆ ମାରବାଡ଼ି ଘରେ ଟ୍ୟୁସନ୍ ପଢ଼େଇଛେ, ଆମର ରାମଜୀ ଗୁଡ଼ିରେ ଗୋଟେ ବହୁତ ପ୍ରତିଷ୍ଠିତ ଫ୍ୟାମିଲି ଅଛନ୍, ବହୁତ ବଡ଼ ଘର, ତାଙ୍କର ଘରେ ମୁଇଁ ଟ୍ୟୁସନ୍ ପଢ଼େଇଛେ। ତାପରେ ଫାଲଗୁନି ପାଢ଼ୀ ଯିଏକି ଡକ୍ଟର ଅଛେ ଏମ୍ସରେ ଅଛେନ୍, ସେ ତାହାକେ ବି ମୁଇଁ ଟ୍ୟୁସନ୍ ପଢ଼େଇଛେ। ତାର ବାପା ରବୀନ୍ଦ୍ର ପାଢ଼ୀ ବହୁତ ବହୁତ ବଡ଼ ନମସ୍ୟ ଆନ୍ ମୋର ଲାଗି, ମୋର ମାନେ ସେ ମୋତେ ତାଙ୍କର ବଡ଼ ପୁଅ ବାଗି ରଖିଦେଲେ। ତ ଇ ଯେନ୍ ମୁଇଁ ଟ୍ୟୁସନ୍ ପଢ଼ାଇଲା ଭିତରେ କାଣ ହୁଏ, ମୁଇଁ ଯେହେତୁ ବଡ଼ ବଡ଼ ଘରେ ସବୁବେଳେ କାମ ମାନେ ବଡ଼ ବଡ଼ ଘରେ ମୁଇଁ ଟ୍ୟୁସନ୍ ପଢ଼ିଛେ, ତ ସେମାନଙ୍କର କେନ୍ତା ଚାଲିଚଳନ ସବୁ ମୋତେ ବହୁତ ଇନଫ୍ଲୁଏନ୍ସ କରିଛେ। ସେମାନେ ଯାହା ଯେତିକି ବେଳେ ଚାହୁଁଥିଲେ ସେଟା ମାନେ ସେଟା କରିପାରୁଥିଲେ। ଏଛେନ୍ ଏଛେନ୍ ନୂଆ ଡ୍ରେସ୍ ଘିନ୍ମା, ଏଛେନ୍ ନୂଆ ଡ୍ରେସ୍ ଘିନ୍ମା, ଏଛେନ୍ ସିନେମା ଦେଖିଯିମା, ଏଛେନ୍ ସିନେମା ଦେଖିଯିମା, ଏଛେନ୍ ଆଇସ୍କ୍ରିମ୍ ଖାଇମି, ଏଛେନ୍ ଆଇସ୍କ୍ରିମ୍ ଖାଇମି, ମାନେ ଯାହା ଚାହୁଁଥିଲେ ସବୁ କିଛି ହଉଥିଲା।
ଆଉ ରବୀନ୍ଦ୍ର ପାଢୀ ଆଜ୍ଞା ସେ ମତେ ଶିଖେଇଛନ୍ କେନ୍ତା କି ଡାଉନ୍ ଟୁ ଆର୍ଥ ରହିବ ସବୁବେଳେ। ତାଙ୍କର ଘରକେ ଗଲେ ମୁଁ ଯେତେବେଳେ ଟ୍ୟୁସନ୍ ପଢେଇ ଯାଏ, ମୋର ସୋର ଅଛେ ମହୁ କପେ ଆଉ ତିନିଟା ରୁଟି ଆଉ ଗ୍ରସ୍ ଗିଲାସେ ମତେ ପିଇବାରକେ ଦଉଥିଲେ ସବୁବେଳେ ଡେଲି ଡେଲି। ତାଙ୍କ ଥିଲା ମହୁ ମହୁ କପେ ଆଉ ତିନିଟା ରୁଟି ଆଉ ଆଉ ଗ୍ରସ୍ ଗିଲାସେ ସବୁଦିନ ଦେବେ। ଆଉ ସେଇ ସେଇ ଯେନ୍ ଇନ୍ଫ୍ଲୁଏନ୍ସଟା ତାଙ୍କର ଇନ୍ଫ୍ଲୁଏନ୍ସ ମୁଁ ସବୁବେଳେ ଚାହିଁଲି କି ନାଇଁ ମୁଁ ଯେତେବେଳେ ବଡ଼ ହେମି, ମୁଁ ଯେତେବେଳେ ବଡ଼ ହେମି ମୁଇଁ ବି କିଛି ଗୋଟେ ଭଲ ଜିନିଷ କର୍ମି, କିଛି ଗୋଟେ ଭଲ ଜିନିଷ କର୍ମି। ଆଉ ଆମର ପିଲା ଛୁଆ ମୋର ଭାଇ ଭଉଣୀ ଆମର ଅଞ୍ଚଳର ଲୋକ କେତେବେଳେ ବି କାହାରି ପାଖେ ହାତ ନାଇଁ ପତାବାର କଥା, କେତେବେଳେ ବି ମାନେ ଆମେ ଯେତିକି ବେଳେ ବି ଯାହା ଚାହିଁବା ସବୁବେଳେ ଆମକୁ ସବୁବେଳେ ମିଳୁଥିବାର କଥା। ମୋର ମୋର ଇଚ୍ଛାଟା ତାର ମାନେ ସେଇଟା ଥିଲା। ତ ସେଥିର୍ ଲାଗି ମୁଇଁ ସେତିକି ବେଳେ ଟ୍ୟୁସନ୍ ପଢେଇକିରି ଭାବ ଏଇଟା ମୁଇଁ କହୁଛେ 1991-92 ଟାଇମ୍ର କଥା, ମୁଇଁ 3500-4000 ଟଙ୍କା କମଉଥିଲି ଟ୍ୟୁସନ୍ ପଢେଇକିରି। ତ ହେନ୍ତା ହେଇ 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 ଲାଇଫଟା ଆଗ୍କେ ଗଲା। କିନ୍ତୁ କେତେ କିନ୍ତୁ ବାପା ମାର ସବୁବେଳେ ଇଚ୍ଛା କାଣା ଥିସି କି ଆମର ପିଲା କେନ୍ତି ଆଉ ଟିକେ ବେଶୀ ପଇସା କମାଉ, ଆଉ ଟିକେ ବେଶୀ ପଇସା କମାଉ। ଆଉ ସେତ୍କେଲେ ତ ଏତିକି ସରକାରୀ ଚାକିରି ବାକିରି ବି ନାଇଁ ମିଳୁଥାଇ କି ଆମେ ମାନେ କିଛି କିଛି କରିପାରମା। ତ ଆଉ ପ୍ଲସ୍ ଟୁ ବିଏସ୍ସି କଲାପରେ ମୁଁ ଏତେ ଏତିକି ଚାକିରି ବାକିରି ବେଶୀ ସରକାରୀ ଚାକିରି ପ୍ରତି ନାଇଁ ଥାଇ, କାଁ କରି ହେତିଲେ ମୋର ଗୋଟେ ଧାରଣା ଥିଲା କି ସରକାରୀ ଚାକିରି କଲେ ବେଶୀ ପଇସା କମେଇ ନାଇଁ ହୁଏ। ଆଉ ଯଦି ବି ତମେ କାହାରି କାହାକେ ହେଲ୍ପ କରବାର ଲାଗି ଚାହୁଁଛ ବୋଲେ ପହିଲା ତୁମର ପାଖେ ମାନେ କିଛି ପଇସା ଥିବାର କଥା, ତ ବିନା ବିନା ପଇସା ବି ତମେ କରେଇ ନାଇଁ ପାର। ବୋଲେ ସବୁ ବାପା ମା ବାକି ମୋର ବାପା ମାର ବି ଗୋଟେ ଇଚ୍ଛା ଥିଲା କି ମୁଁ କିଛି କିଛି ଭଲ ଚାକିରିଟେ କର୍ମି। ଆଉ ସେତ୍କି ବେଲେ ମତେ ଗୋଟେ ବିହାର ସମସ୍ତିପୁର ନର୍ଥ ଓଡ଼ିଶା ନର୍ଥ ବିହାରରେ ସମସ୍ତିପୁର ବୋଲି ଗୋଟେ ଜାଗାଟେ ଅଛେ, ସେନୁ ମତେ ଗୋଟେ ଜବ୍ଟେ ମିଳିଥିଲା। ତେଣୁ ଗୋଟେ ମତେ ଜବ୍ ମିଳିଥିଲା ଆଉ ମୁଇଁ ଏରାଉଣ୍ଡ 94-95ରେ ମୁଁ ସମସ୍ତିପୁର ପଳେଇଥିଲି। ସମସ୍ତିପୁରରେ ମୁଁ ଯେତେବେଳେ ପହଞ୍ଚିଲି ସେତ୍କି ବେଲେ କାଣ ହେଲା, ମୁଁ ଯେନ୍ ଦିନ ପହଞ୍ଚିଲି ସମସ୍ତିପୁରରେ ସେଦିନ ସିନେମା ଦେଖିଗଲି, ବିଜୟ ପଥ ବୋଲି ଗୋଟେ ସିନେମାଟେ ଲାଗିଥାଏ ଆଉ ସେ ବିଜୟ ପଥ ସିନେମା ମୁଇଁ ଦେଖି ପଲାଲି। ସିନେମା ଦେଖିକରି ଆଇଲି ଆଉ ଘରକେ ପହଞ୍ଚିଲି ବେଲେ ଦେଖିଲି କି ମୋ ଘରେ ଘରେ କିଛି ନାଇଁ, ସବୁ ଚୋରି ହେଇଯାଇଛେ। ଏଇଟା ପହିଲା ଦିନ ସମସ୍ତିପୁରରେ ମୋର ଫାର୍ଷ୍ଟ ଦିନ ସବୁକିଛି ଚୋରି ହେଇଯାଇଛେ। ତ ମୁଇଁ କାଣା କର୍ମି ମୁଁ କିଛି ଭାବି ନାଇଁ ପାରିଲି। ଆଉ ମୋର ବାପାକେ ଫୋନ୍ କଲି, ବାପା ଏନ୍ତା ଏନ୍ତା କଥା ଆଉ ଚୋରି ହେଇଯାଇଛେ, ମୋର ପ୍ୟାଣ୍ଟ ସାର୍ଟ କିଛି ନାଇଁ ନ, ଆଉ ମୁଇଁ କାଣା କର୍ମି ବୋଲେ ବାପା କହିଲେ ନାଇଁ ନାଇଁ ତୁ ଅଡ଼ିଓ ଟିକେ ଡିଷ୍ଟର୍ବାନ୍ସ ହେଉଛେ, ଆଗରୁ ବି ହେଇଥିଲା କିନ୍ତୁ ଫେର୍ ରେଷ୍ଟାବ୍ଲିଶ୍ ହେଇଯିବା ବାଗି ଲାଗୁଛେ। ହଁ ଶୁଭଲା, ହଁ ମୋର ବାପା ଯେତେବେଳେ ମତେ ପଇସା ପଠାଲେ ତ ମୁଁ ସେତିକି ହେଲେ ପଇସା ପାଇଲି ଆଉ ମୁଁ ସମସ୍ତପୁରରେ ରହିଲି। ଅଡ଼ିଓ ଅଟକି ଅଟକି ଯାଉଛି, ଭିଡ଼ିଓ ଅଟକି ଯାଉଛି। ଆଚ୍ଛା ଭିଡ଼ିଓ ଅଟକି ଯାଉଛେ, ମତେ ଟିକେ ଟିକେ ବିରାମ ଦେମି, ଆପଣଙ୍କ ବିଷୟରେ ଗୋଟେ ଭିଡିଓ ଦେଖମା। ଆଉ ଯଦି ଆପଣ ବ୍ୟାଣ୍ଡୱିଡ୍ଥ ବା ନେଟୱାର୍କ ସ୍ପିଡ୍ ଟିକେ ବଢେଇ ପାରବେ ବୋଲେ ଭଲ ହବା, କା କରି ବୋଲେ ନାଇଁ ହେତିଲାଗି ପ୍ରୋବ୍ଲେମ ହେତିଲାଗି ସମସ୍ୟା ହଉଛେ। ଆପଣଙ୍କ ସାଙ୍ଗେ ଆମେ ବନି ରହମୁ, ଆପଣ ଟିକେ ବ୍ୟବସ୍ଥିତ ହେଇଯାଉନ୍। ଆଉ ମୁଇଁ ଇ ଭିତରେ ବିଶ୍ୱଜିତ ପ୍ରଧାନଙ୍କ ଉପରେ ଆମେ ଗୋଟେ ତିଆରି କରିଛୁ ପ୍ରମୋସନାଲ ଭିଡ଼ିଓ, ତାକେ ଆମେ ଦେଖିଦେମା ଆଉ ଫେର୍ ତାଙ୍କ ସାଙ୍ଗେ କଥା ହମା, ସେ ଫେର୍ ଆମ ସାଙ୍ଗେ ଯୋଗ ଦେବେ। ବିଶ୍ୱଜିତ ପ୍ରଧାନଙ୍କ ଉପରେ ଇ ବୃତ୍ତଚିତ୍ର। ବିଶ୍ୱଜିତ ପ୍ରଧାନ ଜନମ ଜାଗା ସମ୍ବଲପୁର, କରମ ଜାଗା ବେଙ୍ଗାଲୁରୁ। ବିଶ୍ୱଜିତ ପ୍ରଧାନ ଏନ୍ତା ଜଣେ ବ୍ୟକ୍ତି ଯେ ନିଜର ସହର ନୁ ବାହାରକେ ଯାଇକରି ଚାକିରି ଖୋଜିଛନ୍, ଘାତ ପ୍ରତିଘାତ ସହିକରି ଉପାର୍ଜନ କରିଛନ୍, ଆଉ ନିଜର ଜନମ ଜାଗା ଠାନର ଉନ୍ନତି ଲାଗି ସେନୁ ରହିକରି ଲଗାୟତ ଭାବେ ଲାଗିଛନ୍। ଏନ୍ତା ସବୁ ସାମାଜିକ ସାଂସ୍କୃତିକ ରାଜନୈତିକ ଚାପ ସୃଷ୍ଟି କଲା ବାଗି କାମ ମାନେ ନାଇଁ କଲେ ବି ତ ଚଲତା। ଜୀବନକେ ଉପଭୋଗ କରବାର ଟୁରିଷ୍ଟ ବା ପରିବ୍ରାଜକ ବାଗି ଲୋକ ବି ଅଛନ୍। ପାଠଶାଠ ପଢ଼ି କମାନି ଧମାନି କରି ବିହା ଚୁରା ହେଇ ଛୁଆପିଲା ବଢ଼େଇ ଧନ ସମ୍ପତ୍ତି ହେଇ ସୁଖ ସମ୍ପଦ ତେ ରହିକରି ନାତି ନାତେନ ଖେଳେଇ କେଡ଼େ ସୁଖ ସଂସାର କରି ରହିବାର ଲୋକ ବି ଇ ସମାଜନେ ଅଛନ୍। ଗା କାଁ ପଡ଼ିଛେ ଆମର ଭାଷା ସାହିତ୍ୟ ସଂସ୍କୃତି ସ୍ୱାଭିମାନର କାଣା କାଣା ହେଲା ଯେ ବୁଝବା।
बाकी नहीं विश्वजीत प्रधान को झुमरा ना कैसे संता भाभी ना सबु हैला तक पाठ साठ काम धंधा घर द्वार उता के उता बाकी माँ मायर और मातृभाषार सेवा थी तक गुटे जीवन कम कर भावना जानी से दिनु आज तक विश्वजीत प्रधान कर चलीछन उद्योग जुड़ी चलीछन लोग जे गला से गला बाकी जे रहला से आगत के देखला आपके आपके विश्वजीत प्रधान कर काम इटा मूल भावार की जाऊचे विश्वजीत प्रधान करम बेंगलुरु जन्म संबलपुर देहे बेंगलुरु मन हुरुद आत्मा संबलपुर पश्चिमांचल टीवी स्वतंत्र साक्षात्कार तो ये थे विश्वजीत प्रधान तांकर विषय गोटे छोटिया वीडियो आमे देखला से आउ गोटे डिवाइस रु जोग देछन विश्वजीत बाबू वेलकम वन्स अगेन आपनकर जीवन जेन चर्चा पाठ पढ़ानु धरी ट्यूशन पढ़ा तक तापर समस्तीपुर तक जाइले से विषय आगे कहे आम दर्शक मान को हाँ तो समस्तीपुर पहुँचली समस्तीपुर रे मोर सब मान सब जिनस पत्र जहाँ भी सब सब चोरी हो गला चोरी होगा बापा मत कहले ना तु ना तु हेनु था आर दिन मुई फेर गली समस्तीपुर से बिहार पुलिस के पुलिस के भेटवा लगी तो मोर सुर पड़चे पुलिस मत कही कि क्या सोचते हो जो सामान लिया है क्या वो वापस करने के लिए सामान लिया है तो मुई जान ली कि इनो किसी हेबार नाई न तो जहाँ भी करमा आम आम लगी ही करमा कहीं कहा के हेल्प नाई कर तो मुई से रही बहुत भल सांग माने मुई से बनाली चार बरस रे बहुत भल लाइफ रे संबलपुरिया मानकर बाहर जदि मुई संबलपुर परे मुई जदि केनसी जगह के बेसी भल पाइसी बेले सेटा होजे समस्तीपुर आउ सेनो लोग माने बहुत भल बहुत बढ़िया तो ये सब हेला परे तापर मुई जेते बेले समस्तीपुर रे रहली बहुत दिन रहली बहुत दिन रहला परे मते लागला कि नाई मते सब मोर सांग माने कहना तु सेनो काणा करछु तु बेंगलोर जा बेंगलोर ते एते सब भल सब जानिछु तु बेंगलोर जा तो मुई भावले कि नाई बेंगलोर तो एछन जाई नाई पारु किंतु मते सादिक भाई संबलपुर सादिक भाई तुमको सोर देवा मुदीपड़ा छके गोटे दुकान टे अच्छे सादिक भाई मते कलर करसन कलर करसन तो सादिक भाई मते फोन कले सादिक भाई मते फोन कले कले अरे विश्वजीत तु बढ़िया कंप्यूटर पढ़ाऊ मुझ सुनीचे आम गोटे संबलपुर गोटे कंप्यूटर इनस्टिट्यूट गोटे खुलीछु आ तु सेन के तु सेनर हेड हेकर रहू आ तु तु सेन के आउ बोले मते बहुत भल लगला सादिक भाई के मुझे मना भी नहीं करें सादिक भाई बड़ भाई बागी रहा तो असली संबलपुर के ईटीएनटी से कंप्यूटर सेंटर ना ईटीएनटी रे मुझे रही उन्नीस सौ अनस्पत मसीहा तक ईटीएनटी रे मते सरोज मिश्र दादा भेटली रंजित साहू दादा भेटली सरोज पुरोहित दादा के भेटली सनत पंडा सरोज पंडा बहुत जन को समस्ते मोर लाइफ रे बहुत इनफ्लुएंस करिछन आउ बहुत भल भल जिनिस मुझे तांकर मुझे सीखीछे तापरे सेनु हेला परे सेनु जेतले मुझे पढ़ापढ़ी गले मते लागला सेनु मोर पाखे पढ़वार लागि आसन माने प्राइस प्राइस वाटर प्राइस पीडब्ल्यूसी रो पिला माने मोर पाखे पढ़ी आसन जेन माने कि इंजीनियरिंग एनआईटी रो इंजीनियरिंग पास करी थानी माने समस्ते तो से माने कहले सर आप संबलपुर में क्या कर रहे हो यू शुड गो टू बैंगलोर आउ बैंगलोर रे तो बहुत बढ़िया बढ़िया कंपनी अच्छे आपन एते जिनस जानिछन आउ यू विल गेट ए वेरी गुड जॉब तो फिर भी मते साहस नै होता है सेतकी बेले मोर गोटे सांग टे अच्छे जेकब दास बोलिकी विभुदत्त दास आखिर डॉक्टर तांकर पुओ तांकर सान पुओ से मते कहला अरे विश्वजीत चल आमे आमे बेंगलोर जिमा तो से मते एते फोर्स कला से मोर गोटे बहुत भल सांग टे तो मुझे मना नहीं करें कि बेंगलोर जीवार लगी मुझे तार सागे बेंगलोर आसली उन्नीस सौ अनस्पत मसीहा अगस्त मसे बेंगलोर आसली आज बेंगलोर आसला परे आमे समस्ते जेकब मुई आउ तार तार भाई जुड़े आमे समस्ते एका सागे गोटे गोटे घरे रहिलु आ सेनु बेंगलोर जर्नी आमर आरंभ हैला आ रहला बेंगलोर जर्नी सेनु आरंभ हैला कोरमंगला एट ब्लॉक रे शिवा थिएटर बोली गोटे जगह टे अछे मल्लप्पा रेड्डी लेआउट बोली कहसन मु सेनु पहला आमे घरटा घर नैथलु डबल बेडरूम घर तीन हजार छह सौ टंका भड़ा थिला डबल बेडरूम घर तो सेनु आमे आमे चार जन रहुथलु तो सेनु रहला बेले काणा थिला कि आमे मुई ट्यूशन जहाँ पढ़ाऊ सब पैसा माने संचय करी माने जमे करी रखिदली आ से सब पैसा के धरिकी बेंगलोर आसीदली आउ बेंगलोर आइला पर मोर हिसाब किताब थाए पूरा कि मुई दिनक
ମାନେ ଦିନକ ମୁଇଁ 50 ଟଙ୍କା ନୁ ଯହ ଖର୍ଚ୍ଚା ନାଇଁ କରେ। ଯଦି ମୁଇଁ 50 ଟଙ୍କା ନୁ ଯହ ଖର୍ଚ୍ଚା କରମି ବେଲେ ମୁଇଁ ବେଙ୍ଗଲୋର ଥି ବେଶୀ ଦିନ ତକ ରହି ନାଇଁ ପାରେ। ଆଉ ମାସକ ମୋର ଖର୍ଚ୍ଚା ମାନେ 3500 ଟଙ୍କା ହେବାର କଥା, 3500 ନୁ ବେଶୀ ନାଇଁ ହେବାର କଥା ମୋର ଖର୍ଚ୍ଚା। ତ ମୋର ପୁରା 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 କାଲକୁଲେସନ ଥାଏ। ଆମର ଘର ଭଡ଼ା ଥାଏ 900 ଟଙ୍କା ପର ହେଡ୍, 9×4=36, 4 ଜଣ ଥିଲୁ ଆଉ ମାନେ ସବୁ ମିଶିକିରି 900 ଟଙ୍କା ଥାଏ। ଆଉ ମତେ ବାକି ବାକି ପଇସା ଥି ମାନେ ଚଲବାର୍କେ ପଡ଼େ। ହେଲେ ସେନୁ ଗୋଟେ ମିନି ମିଲ୍ସ ମିଳେ, ମିନି ମିଲ୍ସ ସକାଳେ ଖାଇବ ଗୋଟେ 15 ଟଙ୍କା, ରାତି ଖାଇବ ଗୋଟେ 15 ଟଙ୍କା, 30 ଟଙ୍କା ହେଲା। ସକାଳେ 10 ଟଙ୍କାର ଗୋଟେ ଇଟିଲି ବଡ଼ା ଖାଇବ, ଉପର ବେଳା 10 ଟଙ୍କାର ଇଟିଲି ବଡ଼ା ଖାଇବ, 15, 30, 10, 10, 20, 50 ଟଙ୍କା। ତ 50 ଟଙ୍କା ଦେଲେ ଆମର ହେଇଯା ମୋର ସବୁ ସେନୁ କାମଧାମ ସରେ, ଆଉ କିଛି ଖୁଆପିଆ ନାହିଁ। ତ ଥରେ ଏନ୍ତା ହେଲା କି ଆମେ ମାନେ ସେ ମତେ ମୋର ସାଙ୍ଗଟା କହିଲା କି ଚାଲ ସିନେମା ଦେଖିଯିମା। ତ ମତେ ଏନ୍ତା ସିନେମା ଫିନେମାର ଇଣ୍ଟରେଷ୍ଟ ନାଇଁ ଥାଏ। ତ ସେ ଗୋଟେ କହିଲା ନାଇଁ ଚାଲ ଇଂଲିଶ ସିନେମାଟେ ଦେଖିଯିମା, ନେଭର ବିନ୍ କିସ୍ଡ ସିନେମାର ନାଁ ଥିଲା, ନେଭର ବିନ୍ କିସ୍ଡ ବୋଲେ ସିନେମା ନାଁ ଥିଲା, ମୁଁ ଯାଇଥିଲି ଦେଖି। ଆଉ ସେ ସିନେମାରେ ବେଲକନି ଟିକଟ 70 ଟଙ୍କା ଥିଲା, 70 ଟଙ୍କା ଥିଲା। ବେଲେ ସେ 70 ଟଙ୍କା ତ ମୋର ତ ଦିନକ 50 ଟଙ୍କା ଖାଇବାର ଖର୍ଚ୍ଚା କରବାର, ମୁଇଁ ତ ବେଶୀ ଖର୍ଚ୍ଚା କରିଦେଲି। ବେଲେ ସେଟା ମେକଅପ୍ କରବାର ଲାଗି ମାନେ ମୋର ମୁଇଁ ଗୋଟେ ଦିନ ଆଉ ଗୋଟେ ବେଲା ମୁଇଁ ଖାଇ ନାଇଁ ଥାଏ। ମାନେ ଏଇଟା ମୁଇଁ ନାଇଁ କହିବାର କି ମୋର ଏଇଟା ଖରାପ ଏକ୍ସପିରିଏନ୍ସ ରୁହେ, ସବୁ ଏକ୍ସପିରିଏନ୍ସ ମୋ ଲାଗି ଗୋଟେ ଭଲ ଏକ୍ସପିରିଏନ୍ସ ଆଏ, ମୁଇଁ ଶିଖିଛେ ସବୁ ଏକ୍ସପିରିଏନ୍ସ ରୁ ମୁଇଁ କିଛି ନା କିଛି ଗୋଟେ ଶିଖିଛେ। ତାପରେ ସେନ୍ତା ହେଇ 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 ଆଗକେ ଆଗକେ ଯାଇ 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 ଆମେ ଦୁହେ ପାରେ, ତାପରେ ପଢାପଢି କଲୁ, କୋର୍ସ କଲୁ। ଡିସେମ୍ବର ମାସ ତକ ମୋର ପାଖେ ପଇସା ମାନେ ଡିସେମ୍ବର ମାସ ତକ ମୋର ପାଖେ ପଇସା ଥାଏ, ଡିସେମ୍ବର ମାସ ତକ ମାସରେ ମୁଁ ଚଲବାର ତକ। ଯଦି ମୁଇଁ ଡିସେମ୍ବର ମାସେ ମୁଇଁ କେନ୍ସି ଜବ୍ ନାଇଁ ପାଉଛେ ବେଲେ ମତେ ୱାପସ ଆସବାର୍କେ ପଡ଼ବା। ଡିସେମ୍ବର ମାସେ ମୁଇଁ ଯଦି କିଛି ଜବ୍ ନାଇଁ ପାଇଲି ବେଲେ ମତେ ୱାପସ ଆସବାର୍କେ ପଡ଼ବା। ଆଉ ତ ସେନୁ କାଣା ହେଲା, ହଠାତ୍ ମୋର ଗୋଟେ ଇଚ୍ଛା ହେଲା କି ନାଇଁ ଗୋଟେ ଜବ୍ଟେ ଖୁଜ୍ସି ବୋଲି କହିଲି। ଆଉ ମୁଁ ଯେନୁ କୋର୍ସ କରୁଥିଲି, ଯେନୁ ପଢ଼ୁଥିଲି, ସେନୁ ମତେ କହିଲେ ହଁ ତୁ ଆମର ଇନୁ ଫାକଲ୍ଟି ପୋଜିସନ୍ ଖାଲି ଅଛେ, ଆଉ ଯଦି ଫାକଲ୍ଟି ତୁ ରହିବାର ଲାଗି ଚାହୁଁଛୁ ବୋଲେ ତୁ ଆରାମସେ ରହିପାରିବୁ। ଆଉ ମତେ ସେନୁ ପହିଲା ଜବ୍ ମିଳିଥିଲା ବାଙ୍ଗାଲୋରରେ 2500 ଟଙ୍କାରେ, ମତେ ମୋର ପହିଲା ଦରମା ଥିଲା ବାଙ୍ଗାଲୋରରେ 2500 ଟଙ୍କା 1999 ମସିହାରେ। ଆଉ ସେନୁ ତାପରେ ଯେତେବେଳେ ମୁଁ ଜବ୍ କଲି, କିନ୍ତୁ ମୋର ମାଇଣ୍ଡରେ ସବୁ ଥାଏ ମୁଁ ତ ଇ ଜବ୍ କରବାର ଲାଗି ନାଇଁ ଆସେ, ମୁଁ ତ ବଡ଼ ଲୋକ ବଡ଼ ଜବ୍ କରବାର ଲାଗି ଆଇଛେ, ଯଦି ଆଇଛେ ବୋଲେ ମୁଇଁ ବଡ଼ ଲୋକ ବଡ଼ ଜବ୍ କରବାର ଲାଗି ଆସିଛେ। ଆଉ ଯେତେବେଳେ ବଡ଼ ଜବ୍ କରବାର ଲାଗି ମୁଁ ଦେଖିଲି, ତ ମତେ ଯେତେବେଳେ ଅଲଗା ଅଲଗା କମ୍ପାନୀ ମାନେ ମତେ ଇଣ୍ଟରଭ୍ୟୁ ଲାଗି ଡାକି ବସିଲେ, ମୋର ପ୍ରୋଫାଇଲ୍ ମାନେ ଦେଲି, ବୋଲେ ମୋର ଭିତରେ ଗୋଟେ ଆଶା ସଞ୍ଚାର ହେଲା କି ହଁ ନାଇଁ ମତେ ଏଇଛନ୍ ଜବ୍ ମିଳିପାରେ, ମିଳିବା ପକ୍କା, ମିଳିବା ସିଓର ମିଳିବା। ଆଉ ସେନୁ ସେତିକି ବେଳେ ଇମେଲ ଫିମେଲ ବି ପହିଲା ଆସିଥିଲା, ଆଉ ଗୋଟେ ବେଦା ଅଟୋମେସନ ବୋଲି ଗୋଟେ କମ୍ପାନୀଟେ ତାର ଜବ୍ ବାହାରିଥିଲା, ଆଉ ସେନୁ ମୁଇଁ ପକେଇଥିଲି, ପୋଷ୍ଟ ଥ୍ରୁରୁ ପକେଇଥିଲି, ଇମେଲ ଥ୍ରୁରୁ ବି ନାହିଁ, ପୋଷ୍ଟ ଥ୍ରୁରୁ। ଆଉ ପୋଷ୍ଟମ୍ୟାନ୍କେ ବହୁତ ବହୁତ ଧନ୍ୟବାଦ କି ମୋର ଆପ୍ଲିକେସନଟା ସେ କମ୍ପାନୀକେ ପହଞ୍ଚାଲା, କମ୍ପାନୀ ବାଲା ମତେ ଇଣ୍ଟରଭ୍ୟୁ ଲାଗି ଡାକିଲେ, ଆଉ ସେନୁ ଇଣ୍ଟରଭ୍ୟୁରେ ମୁଇଁ ସକ୍ସେସ ହେଲି। କିନ୍ତୁ ସେଟା ଗୋଟେ ଇନ୍ତା ଆଡ୍ରେସରେ ଥିଲା କି ସେ ଆଡ୍ରେସଟା ଖୋଜି ମାନେ ମତେ ମୁଇଁ କଥା ହେଇଗଲି ନାଇଁ ଖୋଜି ପାରିଲି। ଇଭିନ୍ ବାଙ୍ଗାଲୋର ଲୋକମାନଙ୍କୁ ବି ମୁଁ ଯଦି କହିମି ସେ ଆଡ୍ରେସ ସେମାନେ ଖୋଜିକିରି ପାଇ ନାଇଁ ପାରନ୍। ଆଉ ମୁଇଁ ସେତିକି ବେଲେ 5 ଟଙ୍କା ମୋର ପକେଟରେ ଥିଲା, ଆଉ ମୁଇଁ 5 ଟଙ୍କା ଧରିକିରି ମୁଁ ଯାଇଥିଲି। ସବୁ ଏଇଟା ମୋର ବଢିଆ ଏକ୍ସପିରିଏନ୍ସ, ମାନେ ସବୁ ଏକ୍ସପିରିଏନ୍ସରୁ ମୁଇଁ କିଛି କିଛି ଶିଖିଛେ, ମୋର କେନ୍ସି ଏକ୍ସପିରିଏନ୍ସ ଖରାପ ଏକ୍ସପିରିଏନ୍ସ ହୁଏ। ତ 5 ଟଙ୍କା ଧରିକିରି ମୁଁ ଯାଇଥିଲି, ଆଉ ସେନୁ ମୁଇଁ ତାହାକେ ମୁଇଁ ଦେଖିଲି ଯେତେବେଳେ ଆଡ୍ରେସ୍ ନାଇଁ ପାଇଲି, ମୁଇଁ ଭାବିଲି କି ଗୋଟେ ଫୋନ୍ କର୍ମି, ଫେର ଭାବିଲି ଫୋନ୍ କଲେ ତ 2.5 ଟଙ୍କା ଖର୍ଚ୍ଚା ହେଇଯିବା, ଆଉ ମୋର ପାଖେ ଆଉ 2.5 ଟଙ୍କା ରହିବା। ଆଉ ସେ ଶିବାଜୀନଗର ବସ୍ ଷ୍ଟାଣ୍ଡରୁ କୁରମଙ୍ଗଲାକେ ଆଇବାର ଲାଗି 2.75 ଟଙ୍କା ବସ୍ ଭଡ଼ା, କେମିତି ଆଇମି ବୋଲି ଭାବିଲି। କିନ୍ତୁ ମୁଁ ଭାବିଲି ନାଇଁ ଗୋଟେ ଟ୍ରାଏ ଦଉ। ତାପରେ ଫୋନ୍ କଲି, 2.5 ଟଙ୍କା ଖର୍ଚ୍ଚା ହେଲା, ଆଉ ମୁଇଁ ତାପରେ ସେ କମ୍ପାନୀର ଆଡ୍ରେସ୍ ପାଇଲି, କମ୍ପାନୀରେ ଇଣ୍ଟରଭ୍ୟୁ ଦେଲି, ଆଉ କମ୍ପାନୀରେ ମୁଁ ଜବ୍ ବି ପାଇଲି। ତାପରେ ଜବ୍ ପାଇଲା ଉତାରୁ ମୁଁ ବହୁତ ଖୁସି ହେଲି, ଆଉ ବସ୍ ଷ୍ଟାଣ୍ଡରେ ଗଲି କଣ୍ଡକ୍ଟରକେ କହିଲି ଦେଖ ଭାଇୟା ମେରେ ପାସ୍ ମାନେ 2.5 ରୁପିଜ୍ ହେ, ଲେକିନ ମୁଁ ଜାଣିଥାଉ କୁରମଙ୍ଗଲା ଜାନେ କେ ଲିଏ 2.75 ଚାହିଏ, ମୁଝେ ଆପ ଲୋଗ ହେ କି ନାଇଁ, ବୋଲା ହଁ ବୈଠ ଯାଅ କୋଇ ପ୍ରୋବ୍ଲେମ ନାଇଁ ଗଲା। ତ ମୁଇଁ ସେନୁ ବସିଲି, ଆଉ ଫେର କୁରମଙ୍ଗଲା ଆଇଲି। ମୋ ସେଟା ଫାର୍ଷ୍ଟ ଜବ୍ 7000 ଟଙ୍କାର ଜବ୍ ଥିଲା ମୋର, ପହିଲା 7000 ମାନେ
2500 ଟଙ୍କା ରୁ 7000 ଟଙ୍କା ଗଲେ ମାନେ ଲମ୍ବା ଜମ୍ପ ପାଏ। ତାପରେ ତାପରେ କଣ ହେଲା ସେ ଜବ୍ ପାଇଲା ଉତାରୁ ମତେ ତ ଆହୁରି ବଡ଼ ଜବ୍ କରବାର ଥିଲା ସେ ଜବ୍ କରବାର ନଥିଲା ସେନୁ ମୁଁ ଶିଖିଲି ଆହୁରି ବଡ଼ ଜବ୍ ତ ସେନୁ ମୋର ଗୋଟେ ସାଙ୍ଗଟେ ଅଛି ଥିଲା ସୁରେଶ ପଲ ବୋଲିକିରି ଗୋଟେ ମୋର ସାଙ୍ଗଟେ ଅଛନ୍ ବି ମୋର ସାଙ୍ଗ ଅଛେ ବହୁତ ବଢିଆ ସାଙ୍ଗ ମୋର ମାନେ ଏଇଟା ମୁଁ ତାର ସାଙ୍ଗେ 1999 ମାନେ 2000 ମସିହାରେ ଜାନୁଆରୀ ମାସ ଏଇ ଜବ୍ଟା ପାଇଥିଲି ବୋଲେ ହେତ୍କି ଦିନୁ ମୁଁ ତା ସାଙ୍ଗେ ସାଙ୍ଗ ଅଛେ ଅଛନ୍ ତ ଆଉ ଗୋଟେ ବି ସାଙ୍ଗ ଥିଲା ତ ସେ ସାଙ୍ଗ ପାଖେ କଣ ହେଲା ଗୋଟେ ଇଣ୍ଟରଭ୍ୟୁ କଲ୍ଟେ ଆସିଲା ଗୋଟେ ବହୁତ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀରୁ ବହୁତ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀରୁ ଇଣ୍ଟରଭ୍ୟୁ କଲ୍ଟେ ଆସିଲା ତ ମୁଁ ସେ କହିଲା କି ଦେଖ ଭାଇ ସେ ସୁରେଶ ପଲ୍କେ କହିଲା ଦେଖ ଭାଇ ମୋର ତ ୟୁଏସ୍ରେ ଜବ୍ ହେଇଯାଇଛେ ମୁଁ ଇଣ୍ଟରଭ୍ୟୁ ଦେଇ ନାଇଁ ଯାଏ ଆଉ ଯୁଡ଼େ ପୋଷ୍ଟ ଖାଲି ଅଛେ ଆଉ ତୁଇ ଆଉ କିଏ ଯିବ ବୋଲେ ଜବ୍ ବୋଲି କହିଲା ବୋଲେ ସୁରେଶ ପଲ୍ କହିଲା ଆରେ ବିଶ୍ୱା ମତେ ବିଶ୍ୱା ବୋଲି କହିସନ୍ ତ ଆରେ ବିଶ୍ୱା ଲେଟ୍ସ ଗୋ ୟାର୍ ୱିଲ୍ ଗୋ ଫର୍ ଦ ଜବ୍ ଇଣ୍ଟରଭ୍ୟୁ ସେ ଗଲା ଜବ୍ ନିକେ ଆଉ ମୁଇଁ ବି ଗଲି ଜବ୍ ମୁଇଁ ଗଲି ଜବ୍ ମତେ କ୍ୱେଶ୍ଚିନ୍ ପଚାରିଲେ ମୁଇଁ ବହୁତ କନଫିଡେଣ୍ଟ ଥିଲି ପୁରା ସବୁ କିଛି ଭଲସେ କହିଲି ମଝିରେ ଗୋଟେ ଭୁଲ କହିଦେଲି ବୋଲେ ଭୁଲ କହିଦେଲି ଯେତେବେଳେ ସେ ଭୁଲ କହିଲି ଯେ ଇଣ୍ଟରଭ୍ୟୁର ଥିଲା ସେ ସେତେବେଳେ ବାହାରକେ ପଳାଲା ଟିକେ ବୋଲେ ହେତ୍କି ଭିତରେ ମୁଁ ହନୁମାନ ଚାଳିଶା ପଢ଼ିଲି ହନୁମାନ ଚାଳିଶା ପଢ଼ିଲି ହେତ୍କି ଭିତରେ ଆଉ ସେନୁ ବି ମୋର ଜବ୍ ହେଇଗଲା ମାନେ ସେଟା ମାନେ ୱାନ୍ ଅଫ୍ ଦ ବିଗେଷ୍ଟ କମ୍ପାନୀ ଇନ୍ ଦ ୱାର୍ଲଡ ତେଣୁ ମୋର ଜବ୍ ହେଲା ତ ମୋର କହିବାର ମାନେ ହଉଛେ କେନ୍ସି ବି ସକ୍ସେସ ପାଇବାର ଲାଗି ସାଙ୍ଗସାଥିର ସାହାଯ୍ୟ ବି ଦରକାର ଲକ୍ ବି ଦରକାର ଆଉ ଭଗବାନର ଆଶୀର୍ବାଦ ବି ଦରକାର ତ ଏ ସମସ୍ତଙ୍କର ଜିନିଷ ହେଲେ ଯାଇକିରି କିଛି ହେଇପାରବା ତାପରେ ଆମେ ଏ ବିଷୟରେ କଥା ହେବା କାରଣ ଆପଣଙ୍କ ପ୍ରୋମୋ ଭିଡ଼ିଓଟା ଆପଣ ବି ଦେଖିଦଉନ୍ ଆଉ ଯେନ୍ ମାନେ ଏହାରେ ଯୋଗ ଦେଇଛନ୍ ସେଟା ଦେଖିଦଉନ୍ ଆପଣ ତାପରେ ଆଉ ପଚକେ ନାଇଁ ଫିରି ସେ ବିଷୟରେ କହିବେ କିନ୍ତୁ ଏଇ ପ୍ରମୋସନାଲ ଭିଡ଼ିଓଟା ଆପଣଙ୍କର ଉପରେ ଆମେ ପ୍ରସ୍ତୁତ କରିଛୁ ମୁଁ ଆପଣ ନୁହେଁ ଛାଡ଼େ ତେଲ ମୁଁ କହିମି କେତେବେଳେ ତ ଖେଇ ପାରବ ତୁମେ ମୁଁ ଦେଖୁଛେ। ବିଶ୍ୱଜିତ ପ୍ରଧାନ ଜନମ ଜାଗା ସମ୍ବଲପୁର କରମ ଜାଗା ବେଙ୍ଗାଲୁରୁ। ବିଶ୍ୱଜିତ ପ୍ରଧାନ ଏନ୍ତା ଜଣେ ବ୍ୟକ୍ତି ଯେ ନିଜର ସହର ନୁ ବାହାରକେ ଯାଇକରି ଚାକିରି ଖୋଜିଛନ୍ ଘାତ ପ୍ରତିଘାତ ସହିକରି ଉପାର୍ଜନ କରିଛନ୍ ଆଉ ନିଜର ଜନମ ଜାଗା ଥାନର ଉନ୍ନତି ଲାଗି ସେନୁ ରହିକରି ଲଗାୟତ ଭାବେ ଲାଗିଛନ୍। ଏନ୍ତା ସବୁ ସାମାଜିକ ସାଂସ୍କୃତିକ ରାଜନୈତିକ ଚାପ ସୃଷ୍ଟି କଲା ବାଗି କାମ ମାନେ ନାଇଁ କଲେ ବି ତ ଚଲତା ଜୀବନକେ ଉପଭୋଗ କରବାର ଟୁରିଷ୍ଟ ବା ପରିବ୍ରାଜକ ବାଗି ଲୋକ ବି ଅଛନ୍। ପାଠଶାଠ ପଢ଼ି କମାନି ଘମାନି କରି ବିହା ଚୁରା ହେଇ ଛୁଆପିଲା ବଢ଼େଇ ଧନ ସମ୍ପତ୍ତି ହେଇ ସୁଖ ସମ୍ପଦ ତେ ରହିକରି ନାତି ନାତେନ ଖେଳେଇ କେଡ଼େ ସୁଖ ସଂସାର କରି ରହିବାର ଲୋକ ବି ଏ ସମାଜନେ ଅଛନ୍। ଗା କାଁ ପଡ଼ିଛେ ଆମର ଭାଷା ସାହିତ୍ୟ ସଂସ୍କୃତି ସ୍ୱାଭିମାନର କାଣା କାଣା ହେଲା ଯେ ବୁଝବା ବାକି ନାହିଁ ବିଶ୍ୱଜିତ ପ୍ରଧାନକୁ ଝୁମରା ନାହିଁ କେବେ ସେନ୍ତା ଭାବି ସବୁ ହେଲା ତାଙ୍କ ପାଠ ସାଠ କାମ ଧନ୍ଦା ଘର ଦ୍ୱାର ଉତା କେ ଉତା ବାକି ମା ମାୟ ଆର ମାତୃଭାଷାର ସେବାଥି ତାଙ୍କର ଗୋଟେ ଜୀବନ କମ୍ ପଡ଼ିଥିବା ହେ ଭାବନା ଜାଣିଛି। ସେ ଦିନୁ ଆଜ ତକ ବିଶ୍ୱଜିତ ପ୍ରଧାନ କରି ଚାଲିଛନ୍ ଉଯୋଗ ଯୁଡ଼ି ଚାଲିଛନ୍ ଲୋକ ଯେ ଗଲା ସେ ଗଲା ବାକି ଯେ ରହିଲା ସେ ଆଗକେ ଦେଖିଲା ଆଗକେ ଆଗକେ ବିଶ୍ୱଜିତ ପ୍ରଧାନଙ୍କର କାମ ଇଟା ମୂଲ ଭାବାରକେ ଯାଉଛି। ବିଶ୍ୱଜିତ ପ୍ରଧାନ କରମ ବେଙ୍ଗାଲୁରୁ ଜନମ ସମ୍ବଲପୁର ଦେହେ ବେଙ୍ଗାଲୁରୁ ମନ ହୁରୁଦ ଆତ୍ମା ସମ୍ବଲପୁର। ପଶ୍ଚିମାଞ୍ଚଳ ଟିଭିର ସ୍ୱତନ୍ତ୍ର ସାକ୍ଷାତକାର। ତ ଦେଖିଲେ ଆମେ ବହୁତ ବହୁତ ହି ହୃଦୟରୁ ଭିଡ଼ିଓଟା ବନେଇଛୁ। ଆପଣଙ୍କ ବିଷୟରେ ଏତିକି କୁହାଯାଇପାରେ ଆପଣ ଯେନ୍ ସଂଘର୍ଷମୟ ପ୍ରାରମ୍ଭିକ ସ୍ତରରେ କରିଥିଲେ ଆଖା ଶାଖା କେହି ନାହିଁ ଗୋଟେ ନୂଆ ଜାଗାରେ ଆପଣ ଯେନ୍ ପରିସ୍ଥିତି ଗାଡ଼ି ଚଢ଼ବେ ଟେମ୍ପୁ ଉତରିବେ ବସ୍ ଚଢ଼ବେ କେନ୍କେ ଯିବେ ଠିକାନା ଖୋଜବେ କମାନି କରବେ ଆଉ ପେଟୁ ସଞ୍ଚି କରି ଗୋଟେ ଏଡ଼କି ବଡ଼ ପାଇହାକେ ଆସବାରଟା କମ୍ କଥା ନୁହେଁ। ଆପଣ କଣ୍ଟିନ୍ୟୁ କରନ୍ତୁ। ବହୁତ ବଢିଆ ଲାଗିଲା ଭିଡ଼ିଓଟା। ଆୱାଜ ଠିକ ଅଛେ ତ? ଏକଦମ ବଢିଆ ଅଛେ। ହଁ
ତ ସେନୁ କଣ ହେଲା ତାପରେ ଯେତେବେଳେ ମତେ ସେ ଜବ୍ ମିଳିଲା ତ ଏଇ ଜବ୍ ପାଇବା ଲାଗି ଆଉ ଜଣଙ୍କର ନାଁ ନାଇଁ ନେଲେ ମତେ ଭଲ ନେଲେ ଶାନ୍ତନୁ ଦାସ ଦାଦା ବି ଅଛନ୍ ଏଛନ୍ ୟୁଏସ୍ ରେ ଅଛନ୍ ସେ ମତେ ପ୍ରିପେୟାର କରେଇଥିଲେ କି ଏଚ୍ଆର୍ ଇଣ୍ଟରଭ୍ୟୁରେ କେନ୍ତା କହିବୁ କାଣା କହିବୁ କାରେ ସେ ଲାଇନ୍ରେ ଥିଲେ ତ ସେନୁ ଆରମ୍ଭ ହେଲା ଜର୍ଣ୍ଣିଟା ବହୁତ ଭଲ ହେଲା ସେନୁ ତାର ପରେ ଆମକୁ ପଚକେ ନାଇଁ ଦେଖେ ତାର ପରେ କାଣା ହେଲା ଥରେ ମୁଁ ଆସୁଥିଲି ସମ୍ବଲପୁରରୁ ସମ୍ବଲପୁର ହାଟିଆ ଏକ୍ସପ୍ରେସ ଏତେ ନାଇଁ ଚାଲୁଥାଏ ମାନେ ହାଟିଆ ବାଙ୍ଗଲୋର ଏକ୍ସପ୍ରେସ ନାଇଁ ଚାଲୁଥାଏ ତ ଆମେ ଆସୁ ଚେନ୍ନାଇକେ ଆଉ ଚେନ୍ନାଇରୁ ଫେର ଆସୁ ବାଙ୍ଗଲୋରକେ ବୋକାରୋ ମାଡ୍ରାସ ଚେନ୍ନାଇକେ ଆସମୁ ଆଉ ଚେନ୍ନାଇରୁ ଫେର ବାଙ୍ଗଲୋରକେ ଆସମୁ ତ ସେନୁ ଆଇଲା ବେଲେ ମୁଁ ଦେଖିଲି କି ଗୋଟେ ରୋଗୀଟେ ବହୁତ ମାନେ ସେମାନେ ଝାଡ଼ଖଣ୍ଡରୁ ଆସୁଛନ୍ ଆଉ ବହୁତ କଷ୍ଟେ ଆସୁଛନ୍ ସେମାନେ ବହୁତ କଷ୍ଟ ସେମାନେ କେନୁ ରହିବେ କାଣା ନାଇଁ କିଛି ଜାଣି ନାହିଁ ଆଉ ସେମାନେ ଜୋଲାର ସେମାନେ କାଠପଡ଼ିରେ ଯେନ ସିଏମ୍ସି ଭେଲୋର ଅଛେ ସେନୁ ଉତ୍ତୀର୍ବାର ଥିଲା ତାଙ୍କର ଆଉ ବହୁତ ହି କିଛି ମାନେ ଦୁଃଖେ ଆସୁଥିଲେ ତ ସେନୁ ମୁଇଁ ଭାବିଲି କି ନାଇଁ ଏଇଟା ବାଙ୍ଗଲୋରକେ ବି ବହୁତ ଲୋକ ଆସୁଥିବେ ଯେନ୍ମାନେ କି ବହୁତ ପରେଶାନୀରେ ଥିବେ ବହୁତ ପ୍ରୋବ୍ଲେମ୍ ହଉଥିବା ତାଙ୍କୁ ତ ଯେନ୍ ରୋଗୀମାନେ ଆସୁଛନ୍ ସେ ରୋଗୀମାନଙ୍କୁ ତ ସାହାଯ୍ୟ କର୍ମି କିନ୍ତୁ ମୁଇଁ ଚାକିରି ପାଇବାର ଲାଗି ଯେନ୍ ଷ୍ଟ୍ରଗଲଟା କରିଛେ ମାନେ ଯେନ୍ ହେତେ ଇଜି ନାଇଁ ଥାଏ ଚାକିରି ପାଇବାଟା ହେତେ ଇଜି ନାଇଁ ଥାଏ ତ ଚାକିରି ପାଇବା ଲାଗି ଯେନ୍ ଷ୍ଟ୍ରଗଲଟା କରିଛେ କେନୁ ରହିମି କେନୁ ନାଇଁ ଏସବୁ ଯେନ୍ଟା ମୁଇଁ ଭାବିଛେ ସେ ଜିନିଷଟା ଆମର ଆଡ଼ର ପିଲାମାନେ ଯେନ୍ ମାନେ ଆସିବେ ଆଟଲିଷ୍ଟ ସେମାନେ ନାଇଁ ପାଉ ତ ସେମାନେ ବାଙ୍ଗଲୋର ଯେତେବେଳେ ଆଇବେ ତାଙ୍କ ଲାଗି ରହିବାର ଅସୁବିଧା ନାହିଁ ହଉ ଖାଇବା ପିଇବାର ଅସୁବିଧା ନାହିଁ ଏଇ ଯୋଡ଼େ ଜିନିଷ ଯଦି ଆମେ ଟେକ୍ କେୟାର କଲା ବୋଲେ ତାଙ୍କୁ ଚାକିରି ପାଇବାଟା ବହୁତ ଇଜି ହେଇଯିବା ଆଉ ରୋଗୀମାନଙ୍କର ଯଦି ଆମେ ରୋଗୀମାନଙ୍କୁ ଯଦି ଆମେ ଠିକ୍ସେ ରଖଲା ତାଙ୍କର ଯଦି ଫ୍ୟାମିଲି ଲୋକ ଯଦି କେନ୍ସିନ ରହିବାର ଯଦି ବ୍ୟବସ୍ଥା ହେଇଗଲା ବୋଲେ ସେମାନଙ୍କର ବି କିଛି ପ୍ରୋବ୍ଲେମ୍ ନାଇଁ ହେବେ ତ ସେଥିଲାଗି ମୁଇଁ ଯୁଡ଼େ ଡବଲ ବେଡ୍ରୁମ୍ ଗୋଟେ ଘର ଭଡ଼ା ନେଲି ଆଉ ମୋର ସାଙ୍ଗେ ବହୁତ ଷ୍ଟୁଡେଣ୍ଟ ରହିଛନ୍ ବହୁତ ଷ୍ଟୁଡେଣ୍ଟ ନେପାଳର ଷ୍ଟୁଡେଣ୍ଟ ରହିଛନ୍ ଆସାମର ଷ୍ଟୁଡେଣ୍ଟ ମାନେ ରହିଛନ୍ ଆମର ଓଡ଼ିଶା ପଶ୍ଚିମ ଓଡ଼ିଶାର ଷ୍ଟୁଡେଣ୍ଟ ମାନେ ରହିଛନ୍ ତାପରେ ବିହାରର ଷ୍ଟୁଡେଣ୍ଟ ରହିଛନ୍ ବେଙ୍ଗଲର ଷ୍ଟୁଡେଣ୍ଟ ବହୁତ ଷ୍ଟୁଡେଣ୍ଟ ମାନେ ମୋର ସାଙ୍ଗେ ରହିଛନ୍ ଆଉ ବହୁତ ମାନେ ରୋଗୀମାନେ ବି ମାନେ ମୋର ସାଙ୍ଗେ ରହିଛନ୍ ଗୋଟେ କୁକ୍ଟେ ଥିଲା ସମସ୍ତଙ୍କ ସାଙ୍ଗେ ସେ ରାନ୍ଧେ ଏଛେନ୍ ବହୁତ ଯେନ୍ ମାନେ ଚାକିରି ବାକିରି ଲାଗି ଆସିଥିଲେ କିଏ ୟୁଏସ୍ରେ ଅଛେ କିଏ ସ୍କଟଲାଣ୍ଡରେ ଅଛେ କିଏ ସିଙ୍ଗାପୁରରେ ଅଛେ କିଏ ସମସ୍ତଙ୍କ ସାଙ୍ଗେ ମୋର ବଢିଆ ଟଚ୍ ଅଛେ ସମସ୍ତେ ଦରକାର ପଡ଼ିଲା ମତେ ଫୋନ୍ କରସନ୍ ଯେ ଫୋନ୍ ନାଇଁ କରେ ବି ମତେ କେବେ ଖରାପ ନାଇଁ ଲାଗେ କି କାହିଁକି ମୁଁ ଜାଣିଛେ ସେମାନେ କେବେ ନା କେବେ ତାଙ୍କ ଭାବୁଥିଲେ ମୋର ବିଷୟରେ ଭାବୁଥିବେ ତାଙ୍କର ବିଜି ସିଜୁଲ ଥିବା ଏଥିରେ ସେମାନେ ଫୋନ୍ ନାଇଁ କରୁଥିଲେ ତ ଏସବୁ ହେଲା ଉତାରୁ ତାପରେ 2000 ମସିହାରେ ଯେତେବେଳେ ମୁଁ ଗୋଟେ ଗଣେଶ ପୂଜା ଦେଖି ଯାଇଥିଲି ହେଲେ ଓଡ଼ିଶାର ଗଣେଶ ପୂଜା ଥିଲା ଆଉ ମୁଁ ସେମିତି ଯେତେବେଳେ ଗଲି ଦେଖିଲି କି ସମସ୍ତେ ଇଂଲିଶ ଥି କଥା ହଉଛନ୍ କେହି ଓଡ଼ିଆ ଥି କଥା ନାଇଁ ହେବା ସମସ୍ତେ ଇଂଲିଶ ଥି କଥା ହଉଛନ୍ କେହି ଓଡ଼ିଆରେ କଥା ନାଇଁ ହେବା ବୋଲେ ସେନୁ ମତେ ଗୋଟେ ପିଲାଟେ ପଛାଡୁ ବିଧେ ମାଇଲା ବୋଲେ ଏବେ ଗୁଠି ବୋଲି ଗଲା ମୁଇଁ ଆକ୍ଚୁଆଲି ଗୁଠି ଥିଲି ସ୍କୁଲ ପଢ଼ିଲା ବେଲେ ବୋଲେ ମତେ ସମସ୍ତେ ଗୁଠି କହନ୍ ଏବେ ଗୁଠି ବୋଲି କହିଲା ବୋଲେ ମୋର ହୃଦୟକେ ଯେନ୍ ଗୋଟେ ଆତ୍ମ ମାନେ ଗୋଟେ ଖୁସ୍ ଦେଲା କି ଜଣେ କିଏ ମତେ ଗୁଠି କହିଲା ବୋଲିକିରି ମାନେ ଏତେ ଖୁସ୍ ଲାଗିଲା ଯେ ମୁଇଁ ଆଉ ସେଟା ବର୍ଣ୍ଣନା ବି ନାଇଁ କରିପାରେ ତ ସେ ବୋଲେ ମତେ ଲାଗିଲା କି ଆରେ ମତେ ଯଦି ଏତିକି ଖୁସ୍ ଲାଗୁଛେ ବୋଲେ ଅଲଗା ମାନଙ୍କୁ ବି ଖୁସ୍ ଲାଗ୍ବା ଆମେ ଯଦି କିଛି ଗୋଟେ କାମ କର୍ମା କିଛି ମିଶିକରି ଯଦି କିଛି ଗୋଟେ କାମ କର୍ମା ବୋଲେ ଅଲଗା ମାନଙ୍କୁ ବି ଖୁସ୍ ଲାଗ୍ବା ବୋଲେ 2000 ମସିହାରେ ସେପ୍ଟେମ୍ବର ମାସେ ଚାରିଜଣ ଆମର ଘରକେ ଆସିଥାନ୍ ଚିକେନ୍ ରନ୍ଧା ହେଲା ଡାଲ ରନ୍ଧା ହେଲା ଭାତ ରନ୍ଧା ହେଲା ଆଉ ମୁଇଁ ସେମାନଙ୍କୁ କହିଲି ଏଟା ଆଜି ଆମର ନୂଆଖାଇଆ 2000 ମସିହା ଚାରିଜଣ ଏଟା ଆଜି ଆମର ନୂଆଖାଇଆ ବୋଲିକିରି ଆଉ ନୂଆଖାଇଟା ସେନ୍ତା ଚାରିଜଣ ନୁ ଷ୍ଟାର୍ଟ ହେଲା ଚିକେନ୍ ଡାଲ ଆଉ ଭାତ ସେଟା ଫାର୍ଷ୍ଟ ନୂଆଖାଇ ତାପରେ ଦୁଇ ନମ୍ବର ନୂଆଖାଇ କେନ୍ତା କରୁ ହେଲେ ଦୁଇ ଚାରିଜଣ ହେଇକିରି ଆମେ ନୂଆଖାଇ ମାନେ କଲୁ 2003 ମସିହାରେ ମୁଇଁ କାଣା କଲି ଗୋଟେ ୟାହୁ ଗ୍ରୁପ୍ ଗୋଟେ ଖୋଲିଲି ହେତ୍କେଲେ ତ ଗୁଗୁଲ ନାଇଁ ଥାଏ କି ତମର ଫେସବୁକ୍ ନାଇଁ ଥାଏ ଓରକୁଟ ନାଇଁ ଥାଏ କିଛି ନାଇଁ ଥାଏ ହେତ୍କେବେଲେ ତ ୟାହୁ ଗ୍ରୁପ୍ ଗୋଟେ ଖୋଲିଲି ସମ୍ବଲପୁରିଆ ଏଣ୍ଡ ବାଙ୍ଗଲୋର ବୋଲିକିରି ହେଲା ସମ୍ବଲପୁରିଆ ଏଣ୍ଡ ବାଙ୍ଗଲୋର ବୋଲିକିରି ଗୋଟେ ୟାହୁ ଗ୍ରୁପ୍ ଗୋଟେ ଖୋଲିଲି ଆଉ ୟାହୁ ଗ୍ରୁପ୍ ଖୋଲିଲା ଉତାରୁ ମୁଇଁ ଦେଖିଲି କି ସେନୁ ମୋର ବହୁତ ସାଙ୍ଗ ମାନେ ଯୋଡ଼ି ହେଲେ ବୋଲେ ସେନୁ ଲାଗିଲା ଆରେ ନାଇଁ ଏଛେନ୍ ନୂଆଖାଇ ଟିକେ ବଡ଼ ଆକାରରେ କରିହେବା ତ ତାପରେ ମୁଁ ଏନ୍ତା ବୁଲୁଛେ ଆଉ କୋରମଙ୍ଗଲାରେ ଗୋଟେ ଦାଦା ଆଉ ଗୋଟେ ବୋହୁଟେ ସେନୁ ଆଲୁ ମୁଢି ଖାଉଛନ୍ ମାନେ ମୁଢି ଭୁଜା ଖାଉଛନ୍ ବୋହୁଟା ସମ୍ବଲପୁରୀ ଶାଢୀ ପିନ୍ଧିଛନ୍ ବୋଲେ ମୁଇଁ କଲି ଆଉ ଦାଦା ଜୁହାର ବୋଲି କହିଲି ଦାଦା ଜୁହାର ବୋଲି କହିଲେ ବୋଲେ ମୁଁ ଜାଣିଲି ଏଟା ସମ୍ବଲପୁରିଆ ଆନ୍
ବୋଲେ ପଚାରିଲି ତମର ନା କାଣା ବୋଲେ ଦାଦା ତମର ନା କାଣା ବୋଲେ ନାଇଁ ମୁଁ ନା ପ୍ରଦୀପ ବିଶ୍ୱାଳ ବୋଲି କହିଲେ ଓହୋ ତମେ ସେ ବିଶ୍ୱାଳ ଦାଦା ନୁହେଁ ତ ଓଡ଼ାଜାତି ଯେନ୍ ରହେସ ସେ ଲଲିତ ବିଶ୍ୱାଳ ବୋଲେ ହଁ ଲଲିତ ଦାଦା ବୋଲି କହିଲେ ବୋଲେ ତାପରେ ତାଙ୍କର ସାଙ୍ଗେ ଚିହ୍ନା ଜନାର ହେଇଗଲୁ ବହୁତ ସାଙ୍ଗେ ଦାଦା ସାଙ୍ଗେ ଆଉ ପ୍ଲାନ ହେଲା ନୂଆଖାଇ କେନ୍ତା ବଡ଼ ଆକାରରେ କରାହେବା ତାପରେ ଗର୍ତିଆ ବାବୁ ଥିଲେ ଗର୍ତିଆ ବାବୁ କେ ପ୍ରଦୀପ ଦାଦା ଚିହ୍ନା କରାଲେ ଏନ୍ତା ବହୁତ ଲୋକ ସାଙ୍ଗେ ବେହେରା ବାବୁ ଥିଲେ ଚିହ୍ନା ହେଲେ ଏନ୍ତା ବହୁତ ସମୟ ଚିହ୍ନା ହେଲା 2003 ମସିହାରେ ଆମେ 35 ଫ୍ୟାମିଲି ନୂଆଖାଇ କରିଥିଲୁ ବିଭୁ ଥିଲେ ଲାଲଟୁ ଥିଲେ ମାନେ 35 ଫ୍ୟାମିଲି ଆମେ ନୂଆଖାଇ କରିଥିଲୁ 2003 ମସିହାରେ ଆଉ ସେନୁ ନୂଆଖାଇଟା ବହୁତ ମାନେ ଆଗେ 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 ହେଲା ତ 2003 2006 ତକ ନୂଆଖାଇରେ କାଣ ହୁଏ ସବୁ ପଇସା ମାନେ ମୁଇଁ ଆଗରୁ ଖର୍ଚ୍ଚା କରିଦିଏ ଆଉ ତାପରେ ଯେନ୍ ଯେନ୍ ମାନେ ଆସନ୍ ସେମାନେ ଖର୍ଚ୍ଚା ହିସାବରେ ସେମାନେ କିଏ 150 କିଏ 200 ଏନ୍ତା ଦିଅ ଆଉ ସବୁ ପଇସା ମିଳିଯାଏ ଏଥିପାଇଁ ନୂଆଖାଇ ମୁଁ ଏକଲା କରିଛେ ବୋଲି କହିଲେ ନେବେ ସମସ୍ତେ ମିଶିକିରି କରିଛୁ କେହି ଏକଲା ମାନେ କେହି ଏକଲା କିଛି କରି ନାଇଁ ପାର ତ ସେମିତି ନୂଆଖାଇ 2006 ତ ହେଲା 2007 କଣ ହେଲା ନୂଆଖାଇଟା ଆମେ ଭାବିଲୁ କି ନାଇଁ ଆମେ ପଶ୍ଚିମ ଓଡ଼ିଶାର କଳାକାର ମାନଙ୍କ ଲାଗି କିଛି ଗୋଟେ କରମା ଆଉ ପଶ୍ଚିମ ଓଡ଼ିଶାରୁ କଳାକାର ମାନଙ୍କୁ ଆମେ ଡାକମା ଆଉ ବଡ଼ ଆକାରରେ ଗୋଟେ ନୂଆଖାଇ କରମା ତାପରେ ଦେଖିଲେ ମୁଁ ଯେତେବେଳେ ସେ ବଡ ଆକାରରେ ନୂଆଖାଇ କରମା ବୋଲି ଭାବିଲୁ ସମସ୍ତେ ବଲାଙ୍ଗୀର ପିଲା ବରଗଡ଼ର ପିଲା ସମସ୍ତେ ମିଶିକିରି ଗୋଟେ କହିଲୁ ସେ ଅନୁଷ୍ଠାନର ନାଁ ବି ହେଲା ପୋଷଲ ରାଶି ସାଂସ୍କୃତିକ ଅନୁଷ୍ଠାନ ଅନୁଷ୍ଠାନର ପହିଲା ଅନୁଷ୍ଠାନ 2007 ମସିହାରେ ଯେନ୍ଟା ହେଇଥିଲା ସତ୍ୟଜିତ ନାୟକ ବି ଥିଲେ ସେଠି ପୋଷଲ ରାଶି ସାଂସ୍କୃତିକ ଅନୁଷ୍ଠାନ ବୋଲି 2007 ହେଲା 2007 ହଲଧର ନାଗ ଆସିଥିଲେ ବାଙ୍ଗଲୋର କେ ପହିଲା ଥର ବୋଧେ ସେ ଓଡ଼ିଶାରୁ ବାହାରକେ ଆସିଥିଲେ ଆମର ଘରେ ରହିଥିଲେ ବହୁତ ବଢିଆ ହେଇଥିଲା ସେ ନୂଆଖାଇଟା ସମସ୍ତେ ମିଶିକିରି କରିଥିଲୁ 2008 ଯେତେବେଳେ ଘରଟା ବଡ଼ ହେସି ବେଲେ ଘରଟା ବଡ଼ ହେଲେ ବିଭିନ୍ନ ଚିନ୍ତାଧାରାର ଲୋକ ବି ଆସନ୍ ଆଉ ବିଭିନ୍ନ ଚିନ୍ତାଧାରାର ଲୋକ ଯେତେବେଳେ ବି ଆଇବେ ମତାନ୍ତର ମନାନ୍ତର ବି ହେବା ତ ଯେତେବେଳେ ଆଇଡିଓଲୋଜିକାଲ ଡିଫରେନ୍ସ ଯେତେବେଳେ ଟିକେ ଟିକେ ଅଛେ ବେଲେ ଆଡଜଷ୍ଟ କରି ହେସି ଯେତେବେଳେ ଆଇଡିଓଲୋଜିକାଲ ଡିଫରେନ୍ସ ଟିକେ ଟିକେ ଅଛେ ବେଲେ ଆଡଜଷ୍ଟ କରିପାରିବ କିନ୍ତୁ ଯେତେବେଳେ ଆଇଡିଓଲୋଜିକାଲ ଡିଫରେନ୍ସ ବହୁତ ବେଶୀ ହେଇଯିବା ବେଲେ ଆଡଜଷ୍ଟ କରିବାଟା ପ୍ରୋବ୍ଲେମ୍ ହେସି ବେଲେ 2008 ମସିହାରେ କାଣ ହେଲା ଜଣେ ଆସିକିରି କହିଲେ ନାଇଁ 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 ଆଉ ଏ କୋଶଲ ନାଁଟା ଟିକେ ଟିକେ ଭଲ ନାହିଁ ସୁବା ଏଟା ଟିକେ ମାନେ କଣ୍ଟ୍ରୋଭର୍ସିଆଲ ନାଁ ଆଉ କୋଶଲ ବାସୀ ନାଁ ଆମେ ନାଇଁ ରଖୁ କହିଲେ ବେଲେ ମୁଁ କହିଲି ଦେଖ ଭାଇ କୋଶଲ ବାସୀ ନାଁ ତ ଦିଆ ହେଇଥିଲା ଆଉ କୋଶଲ ବାସୀ ଯଦି ନାଇଁ ରଖବ ବେଲେ ବେଙ୍ଗଲୋରରେ ଆଉ ଗୋଟେ ନୂଆଖାଇ କର୍ମା ଆଉ କୋଶଲ ବାସୀ ନାଁ ଥି କାଣ କର୍ମା ଯୁଡେ ନୂଆଖାଇ କର୍ମା ବୋଲି କହିଲେ ବେଲେ ତାପରେ ସେମାନେ କହିଲେ ନାଇଁ ନାଇଁ କୋଶଲ ଯଦି କୋଶଲ ନାଁ ରଖବ ତାହେଲେ ତମକୁ ଅଧିକା 5,000 ଦେବାରକେ ପଡ଼ବା ବୋଲି କହିଲେ ମୁଁ କହିଲି ହଁ ଦେମି 5,000 ରଖ ମୋର ବାପାକେ ଫୋନ କଲି ଅରେଞ୍ଜ କଲର ସମ୍ବଲପୁରୀ ଚୁଡ୍ନି ଘିନା ହେଲା ଲାଲ କଲର ଥି କୋଶଲ ବାସୀ ସାଂସ୍କୃତିକ ଅନୁଷ୍ଠାନ ବୋଲି ଲେଖା ହେଲା 2008 ଥି 2008 ମଣ୍ଟୁ ଦୁବେ ଘରେ ଆସିଥାନ୍ ଦିଲ୍ଲୀପ ପାଢ଼ୀଦାଦା ଆସିଥାନ୍ ଗୁରବାରୀ ମିର୍ଦ୍ଧା ଆସିଥାନ୍ ଗୋପାଳ ସାହୁ କଂସ ସେ ବି ଆମର ଘରେ ରହିଥିଲେ ଗୋପାଳ ସାହୁ ଆଉ ଗୁରବାରୀ ମିର୍ଦ୍ଧା ତାଙ୍କର ହଜବେଣ୍ଡ ସମସ୍ତେ ଆମର ଘରେ ରହିଥିଲେ ସେମାନେ ଆସିଥିଲେ 2008 ହେଲା କିନ୍ତୁ ମୁଁ ଭେରି କ୍ଲିୟର ଥିଲି କି ନାଁଟା କୋଶଲବାସୀ ହିଁ ରହିବା ଭେରି କ୍ଲିୟର ମାନେ ସେଥିରେ କିଛି ମାନେ ସଂକେତ ନାହିଁ ସଂକୋଚ ନାହିଁ ଥାଏ କାରଣ ଆମେ ମିଶିକିରି କରିଥିଲୁ କୋଶଲବାସୀ ସେଟା ଗଲା 2008 ଯେମିତି ସେମିତି ବି ହେଇଗଲା କୋଶଲବାସୀ ନାଁରେ 2009 ଯେତେବେଳେ ଫେରେ ଆମେ ଯେତେବେଳେ ନୂଆଖାଇ କରିବାର ଆରମ୍ଭ କଲୁ ବେଲେ ଫେର ସେ ଇସ୍ୟୁଟା ବାହାରିଲା କି ନାଇଁ ଆମେ ଏଥର କୋଶଲବାସୀ ନାଁ ନାଇଁ ରଖୁ ବେଲେ ମୁଁ କହିଲି ଦେଖ ମୁଁ ଗଲା ବର୍ଷ ବି କହିଥିଲି ଏ ବର୍ଷ ଫେର କହୁଛେ କୋଶଲବାସୀ ନାଇଁ ରଖ ବେଲେ ଯୋଡ଼େ ନୂଆଖାଇ ହେବା ବେଲେ ଯେ ପ୍ରସ୍ତାବ ଦେଇଥିଲା ସେ କହିଲା ବିଷୟ ତମେ ବୋଧେ ଆମର ମାନେ ତମେ ବୋଧେ ଆମର ଷ୍ଟ୍ରେଙ୍ଥ କେତେ ନାଇଁ ଜାଣି ବୋଲି କହିଲା ବେଲେ ମୁଁ କହିଲି ଯେତେବେଳେ ଷ୍ଟ୍ରେଙ୍ଥ ତ କଥା ଆସିଗଲାନ ବୋଲେ ଗୋଟେ ବଡ଼ ଗୋଟେ ଡେଫିନେଟଲି ଗୋଟେ ଅଜବ କଥା ହେଇଗଲା ବୋଲେ ମୁଁ ସେ ତାଙ୍କୁ କହିଦେଲି ଇ ଲାଙ୍ଗୁଏଜରେ କହିଥିଲେ ଦେଖ ବାବୁ ତମେ ଯେନ୍ ଷ୍ଟ୍ରେଙ୍ଥ ଯେନ୍ ଇମେଲ ଆଇଡି ଯେନ୍ ସବୁ କଥା କହୁଛ ସବୁ ସବୁ ମୋର ବନାଲାଟା ଗୋଟେ ସାଙ୍ଗଟେ ଖାତା ରଖିଥିଲି ଆଉ ସେ ଖାତା ଥି ସମସ୍ତଙ୍କ ନାଁ ଇମେଲ ଆଇଡି ଲେଖେ ଆଉ ଏସବୁ ମୋର ଦେଲାଟା ଆଉ ତମେ କାହାର ଷ୍ଟ୍ରେଙ୍ଥ ଦେଖଉଛ ବୋଲେ ସେନୁ ଡିସାଇଡ ହେଲା କି ନାଇଁ ଆଉ ଗୋଟେ ନୂଆଖାଇ ହେବା ସେଟା ହେବା କୋଶଲବାସୀ କୋଶଲବାସୀ ନାଁରେ ହେଲା ତ 2009 ଆମର ହେନ୍ତା ହେଇକିରି ଡିଭାଇଡ ହେଇଥିଲା ତ ଆମେ ଯେତେବେଳେ ନୂଆଖାଇ ଯେତେବେଳେ ଆରମ୍ଭ କଲୁ ସମୀର ପଣ୍ଡା ଆମର ଦିଲ୍ଲୀର ସମୀର ପଣ୍ଡା ସେ ଗୋଟେ ବହୁତ ବଢିଆ ଷ୍ଟ୍ରାଟେଜିଷ୍ଟ ଟିଆ ତ ସମୀର ଥରେ
ସମୀର ଥର ମତେ କହିଥିଲେ ଦାଦା ଏଇ ନୂଆଖାଇର ନାଁଟା ଆମେ ଜୁହାର ଦଉ ବୋଲି ଜୁହାର ଜୁହାର ଦଉ ବୋଲି କହିଥିଲେ ତ ଆଇଡିଆଟା ସମୀର ପଣ୍ଡାର ଥିଲା ଜୁହାରର ଆଇଡିଆଟା ସମୀର ପଣ୍ଡାର ଥିଲା ମୋର ନାଇଁ ଥାଏ ୟୁନୋ ଇଟ୍ ଇଜ୍ ଅ ଭେରି କ୍ଲିୟର ସମୀର ପଣ୍ଡାର ଥିଲା ଆଉ ହେତ୍କି ବେଲେ ଜୁହାର ବୋଲିକିରି ଜେଏନ୍ୟୁରେ ବି ଗୋଟେ ଗୋଟେ ନୂଆଖାଇଟା ହଉଥିଲା ଜେଏନ୍ୟୁ ଜୁହାର ନାଁରେ ତ ସମୀର କେ ମୁଁ କହିଲି ସମୀର ଏଥର 2009ରେ ଆମେ ନୂଆଖାଇ କର୍ମା ଆଉ କୋଶଲବାସୀ ଆଉ ଜୁହାର ଦୁଇ ନାଁରେ ଆମେ ନୂଆଖାଇ କର୍ମା ଆଉ ସମୀର ବି ହଁ କହିଲେ ଆଉ ନୂଆଖାଇ ଜୁହାର ଜୁହାର କୋଶଲବାସୀ ଆଉ ଜୁହାର ନାଁରେ ନୂଆଖାଇ ହେଲା ଜିତେନ୍ଦ୍ର ହରିପାଲ ଆସିଥିଲେ ଜଗନ୍ନାଥ ମନ୍ଦିର ପାଖେ ପାଖେ ନୂଆଖାଇ ହେଲା ସେ ଭିତରେ ଫଣୀନ୍ଦ୍ର ସାହା ଗୋଟେ ବେଲେ ଫଣୀନ୍ଦ୍ର ସାହା ସେ ଆର ନୂଆଖାଇ କେ ଯିବାର କଥା ସେ ବୁଲେ ବୁଲେ ଇ ନୂଆଖାଇ କେ ପଲେଇ ଆଇଲେ ତ ବୁଲେ ବୁଲେ ବି ଆମେ ମିଶି ଯାଇଛୁ ଯଦି ମିଶବାର ଅଛେ ବେଲେ କେନ୍ତି ହିସାବରେ ବି ଭଗବାନ ତମକୁ ମିଶେଇ ଦେବା ହେଲା ତ ହେନ୍ତି ହେନ୍ତି ସେ ନୂଆଖାଇଟା ଆରମ୍ଭ ହେଲା ମାନେ 2009ରେ ଯୋଡେ ନୂଆଖାଇ ଆରମ୍ଭ ହେଲା ତ ଯେତେବେଳେ ନୂଆଖାଇ ଯେତେବେଳେ ପହିଲା ଆରମ୍ଭ ହେଲା ମାନେ ମୁଇଁ ଭଲ ଆଏ ବୋଲି ନାଇଁ କହେ ମୋର ଭୁଲ ବି ଅଛେ ମାନେ ମୋର ଭୁଲ ବି ଅଛେ ତ ମୁଁ ସେ ମୋର ଭୁଲଟା ଆଇଛେ କହିବି ତ ଯେତେବେଳେ ଆମେ ନୂଆଖାଇଟା 2009ରେ ଆରମ୍ଭ କଲା କଲୁ ସମୀର ମୋତେ କହିଲେ ଦାଦା ଆମେ ପହିଲା ସମକୁ ପଇସା ମାଗୁ ତ ଆମେ ଜାଣିପାରମା କି ଆମର ପାଖେ କେତେ ଲୋକ ଆସୁଛନ୍ କେତେ ନାଇଁ ଆଇବାର ବୋଲେ ଆମେ କାଁ ଗଲୁ ଶଙ୍କର ଘରକେ ଗଲୁ ଆଉ ଶଙ୍କୁ ନୂଆଖାଇ ଲାଗି 200-300 ଆମେ ଆମେ ଚାନ୍ଦା ଉପରୁ ବୋଲେ ସେଇ ଜିନିଷଟା ଆର ଗ୍ରୁପ କେ ଜଣା ପଡିଗଲା ବୋଲେ ସେମାନେ ଗୋଟେ ମେଲ୍ ଗୋଟେ ଲେଖିଲେ କି ଏନ୍ତା ଏନ୍ତା ଗୋଟେ ପଲିଟିକାଲ ଯେହେତୁ ଆମେ କୋଶଲ ନାଁରେ କରୁଛୁ ବୋଲେ ପଲିଟିକାଲ ଗ୍ରୁପ ଆଉ ହେଲା ଏନ୍ତା ଏନ୍ତା ଗୋଟେ ପଲିଟିକାଲି ମୋଟିଭେଟେଡ ଗ୍ରୁପ ଆନ୍ ଆଉ ସେ ପଲିଟିକାଲି ମୋଟିଭେଟେଡ ଗ୍ରୁପ ଯେନ୍ଟା ଅଛେ ସେ ପଲିଟିକାଲ ମୋଟିଭେଟେଡ ଗ୍ରୁପ କେ କେହି ପଇସା ନାଇଁ ଦେବ ଆଉ ସେମାନେ ଭଲ ଗ୍ରୁପ ନୁହେଁ ତ ଏଇଟା ହଉଛି ବହୁତ ଖରାପ କଥା ଗଣେଶ ପୂଜା ତ ବହୁତ ଜାଗାରେ ହେଇପାରବା ଖାଲି ଗୋଟେ ଜାଗାରେ ଗଣେଶ ପୂଜା ଶୀତଳ ଷଷ୍ଠୀ ତ ବହୁତ ଜାଗାରେ ହେଇପାରବା ତ ଆପଣ ଏ ଶୀତଳ ଷଷ୍ଠୀ କେ ପଇସା ନାଇଁ ଦେବ ସେତକେ ଆମକୁ ଦେବ କହିଲେ ହେବା ସେଟା ହିଁ ନାଇଁ ପାରେ ବୋଲେ ବୋଲେ ସେନୁ କାଣ ହେଲା ତାର ଆଗରୁ କାଣ ହେଇଥିଲା କି ହଁ ତାରପରେ କାଣ ହେଲା ଏମାନେ ଯେତେବେଳେ ଏନ୍ତା କଲେ ଏମାନେ କାଣ ହେଲା ମୁଇଁ କାଣ କଲି କି ମତେ ତ ସେ ୟାହୁ ଗ୍ରୁପ ଯେନ୍ ବନେଇଥିଲି ସେ ୟାହୁ ଗ୍ରୁପ ର ଆଡମିନ୍ ରୁ ସେମାନେ ମତେ ବାହାର କରିଦେଲେ ବୋଲେ ମତେ ତ ସମକର କଣ୍ଟାକ୍ଟ ଦରକାର ନା ବୋଲେ ଆଡମିନ୍ ନାଇଁ ହେଲେ କେମିତି ବାହାର କରିବି ବୋଲେ ମୁଁ ଏମାନଙ୍କର ଇମେଲ ଆଇଡି ମାନଙ୍କୁ ହ୍ୟାକ୍ କରିଦେଲି ଏମାନଙ୍କ ଶଙ୍କର ଇମେଲ ଆଇଡି କେ ହ୍ୟାକ୍ କରିଦେଲି ଆଉ ଆଉ ସେନୁ ତାପରେ ତାପରେ ମୁଇଁ ମୋର ସବୁ କଣ୍ଟାକ୍ଟ ମାନେ ନେଲି ଆଉ ଏମାନଙ୍କୁ କହିଲି କି ଦେଖ ତମର ଇମେଲ ଆଇଡି କେ ମୁଁ ହ୍ୟାକ୍ କରିଦେଇଛି ବୋଲି କହିଲି ବୋଲେ ସେମାନେ ବି ତାଙ୍କୁ ବି ଗୋଟେ ଖରାପ ଲାଗିଥିବ ରାଗିଥିବେ ଡେଫିନେଟଲି ଯେତେବେଳେ ରାଗିଲେ ବୋଲେ ପୁଲିସ କମ୍ପ୍ଲେନ କରମୁ କହିଲେ ବୋଲେ ପୁଲିସ କମ୍ପ୍ଲେନ କଲେ ମୋର ବି ମାନେ ମତେ ବି ଡର ଲାଗିଲା ଏବା ପୁଲିସ କମ୍ପ୍ଲେନ କରବେ ନୌକରି ପଲାବା ଏଛେନ୍ ଆଉ ମୁଇଁ ବି ଫସିଯିମି ଆଉ କାଣ ଏଇଟା କରିଦେଲି ବୋଲି ବୋଲେ ସେନୁ ମୁଇଁ ଏମାନଙ୍କୁ ଗଲି ଆଉ ସରି ମାଗିଲି ଏମାନଙ୍କୁ ତାପରେ ସରି ମାଗିଲି ସରି ମାଗିଲି କିନ୍ତୁ ମନ ଭିତରେ ତ ସେଟା ଥାଏ ନା ଏମାନଙ୍କୁ ବି ଗୋଟେ ଗୋଟେ କିଛି କିଛି କର୍ମା ବୋଲିକିରି ତାପରେ ଆମେ ନୂଆଖାଇ କେ ଗୋଟେ ବହୁତ ବଡ ଆକାରରେ କରବାର ଗୋଟେ ପ୍ଲାନଟେ ମାନେ କିଛି ଗୋଟେ କରିକି ଦେଖାବା ବୋଲିକିରି ଗୋଟେ ବହୁତ ଭଲ ଆକାରରେ କିଛି ତାପରେ ନୂଆଖାଇଟା ସିଆଡେ ବି ଯେତିକି ଲୋକ ହେଇଥିଲେ ଇଆଡେ ବି ଯେତିକି ଲୋକ ହେଇଥିଲେ ବହୁତ ବଢିଆ ଜିତେନ୍ଦ୍ର ହରିପାଲ ଆଜ୍ଞା ଆଇଲେ ଭାବ କେନ୍ତା ହେଇଦବା ନୂଆଖାଇ କେ ମାନେ ସମସ୍ତେ ଆସିଲେ ପୁରା ସେ ସେ ଧୁଏଲ ଉଡିଗଲା ବୋଲି ଯେମିତି ନାଇଁ କହେସନ୍ ସେଟା ହେଇଥିଲା ନିହାତି ଭାବରେ ତମର ଆବାଜ ଟିକେ ନାଇଁ ସୁଭାର ଆବାଜ ନାଇଁ ସୁଭାର ମାନେ ଏଇଟା ଆପଣ କହୁଛନ୍ ଦୁଇଟା ନୂଆଖାଇ ହେବାର ଆବାଜ ନାଇଁ ଆସବାର ଏଇଟା ଦୁଇଟା ନୂଆଖାଇ ହେବାର ପୃଷ୍ଠ ହ୍ୟାଲୋ ଦା ଆବାଜ ନାଇଁ ଆସବାର ଆବାଜ ଆବାଜ ନାଇଁ ଆସବାର ମୋର ଏଣ୍ଡରେ କିଛି ନାଇଁ ହି ହଁ ଏଛେନ୍ ହଁ ଏଛେନ୍ ହେଲା ହଁ ଏଛେନ୍ ଆସଲା ମୋରଟା ଆସଲା ହଁ ହଁ ଆସଲା ତ ନଦୀ ଗୋଟେ କେନ୍ସି ବାଧା ପାଇଗଲେ ଦୁଇ ଭାଗ ହେଇଯାଇସି ଆସଲା ହଁ ଆସୁଛେ ଆସୁଛେ ତ ନଦୀ ଗୋଟେ କେନ୍ସି ବାଧା ପାଇଗଲେ ଦୁଇ ଭାଗ ହେଇଯାଇସି କାରଣ ସାମ୍ନାଟି ପର୍ବତ କି ପାହାଡ଼ଟେ ଆସିଗଲା କି ମାଳଭୂମିଟେ ଆସିଗଲା କିନ୍ତୁ ବନ୍ଦ ନାଇଁ କରେ ତାର ଗତି ହେନ୍ତା ଦୁଇ ଭାଗ ହେଇଗଲା ଆଉ ଦୁଇ ଭାଗରୁ ବି ଆଉ ବି ଭାଗ ହେଇପାରେ କାରଣ ଶାଖା ନଦୀ ହେସି ଆଉ ଆମେ ଯେତେବେଳେ ଗଲୁ ବେଙ୍ଗାଲୁରୁ କେ ଦେଖବାର ଲାଗି ପାଇଲୁ ଦୁଇ ଆଡ଼େ ମାନେ ଚାଲିଛେ ସେ ସମୟରେ ସୁରେଶ ପୂଜାରୀ ବି ଯାଇଥିଲେ ମୋର ପୁରା ମନେ ଅଛେ ଆଉ ଆମେ ବି ଭାବିଲୁ କି ବାହାରକେ ଆସିକିରି କେନ୍ତା ଦୁଇ ଭାଗ ହେଇଯାଇଛନ୍ କିନ୍ତୁ ଆମେ ଯେନ୍ତା ଦେଖସୁଁ ଯେନ୍ ମାନେ ଆମେରିକା ବି ଯାଏସନ୍ ଯେନ୍ ମାନେ ଚନ୍ଦ୍ରକେ ଗଲେ ବି ବୋଧେ ଦୁଇ ଭାଗ ହେବେ
मुनसर प्रकृति आए जेना कहले बहुत लोग घर बटेल गले सेटा भाग भाग हेसी अपन भारत वर्ष रे कांग्रेस रो भाग भाग हवाटा आ जनता दल रो भाग भाग हवाटा देखु थिबे बिजू जनता दल भी कांग्रेस रो तुंग नेता बिजू पटनायक ना रे तांको पुओ कोले आउ आजि भी जेंटा इंडियन नेशनल कांग्रेस बोलतिले बा इंदिरा कांग्रेस बोलतिले सेटा इंडियन नेशनल कांग्रेस रो केते भाग हे गला जगजीवन कांग्रेस इत्यादि इत्यादि आ भारतीय जनता पार्टी रो यदि देखबे जनसंघ रु यात्रा तो कही नै हुए किंतु आपन जते जहा कहउचन पूरा पूरी एकदम सत कथा कहउचन हेते लागि सुनबार लागि समस्त को जानबार लागि इच्छा होचे कारण जते जहा लेबी आमे समस्ते बाहर जन माने रहउचु बाहर रहला बेलके विभिन्न संगठन मान के रहउचु आ सेने आमे सर्वोपरि निजर लोग माने जेन माने जुड़ी हेबे तांकर भल चाहउचु आ जे भी भूमि हु जिबा आ से जगह के प्रवासी बोले आपन मान को कहा होचे बोले प्रवास करउचन सेने तो जेन माने देश रु जाउचन जेनता आमे अमर जगह रे विभिन्न अलग जाति भाषा भाषी लोक मान को संबलपुर रे बलांगीर रे बा पश्चिमांचल रे देखु छु से माने भी इने एक हे कर रहसन सेने एक हवार सांगे सांगे एकता भीतर भिन्नता बा भिन्नता भीतर भी एकता यहाँ बहुत पानी से नदी ती बुही गला न दुही शाखा नदी बहुत दूर के आयला न किंतु जेन अपन तार उठू तार सूत्रटा बताले बहुत भल लगला आमे इ पर्यायर आमर इ दुई मिनिट विराम पर बाकी जेन जात्रा थिला आपन माने घर रु बाहरला उतरु घर के देखी हसी जन कहसन समलपुरी थी घर रु बाहरले जे गिरबो घर के देखी पारबो बोलसन हेंदा जन करित कर्मा गुटे दिगटे देखैचन आ पिला मन को इंस्पायर करिचन जे घर रु बाहर छाई करी भी घर लगे किछि करी हवा घर के देखी हवा से भी सती कथा हम सारा इलाका डाको जाहो जय जय पश्चिमांचल लोक संस्कृति बुझ मन बुझ हेज घाय सुन भाई सुन मन बुझ हेज घाय सुन भाई सुन मन बुझ हेज घाय सुन भाई सुन आमर भाषा आमर संस्कृति आमर भाषा आमर संस्कृति विभाजन आ विभेदायन विज्ञान रो गुटे स्वाभाविक प्रक्रिया है अपन माने भी जानिछन समस्ते जानिछन आमे बापा मां संगे रहुथिले भी पिया पिला कुटुंब कलाउतरु अलगा घरे रहसु कारण निश्चित भावरे समाज आके जायसी पड़ा बड़सी शहर बड़सी डिस्ट्रिक्ट बड़सी आ राज्य भी बड़सी आ सेही हिसाब रे अपन कर कुटुंब जेते वाला बड़ला बेंगलुरु रे विभिन्न जगह रे नुआखै हला मोर जानत के दुई तीनटा नुआखै आसी कलाहांडी रो स्वतंत्र भावरे गुटे नुआखै करसन से माने आ आपण माने जन माने मूल करथिले से माने भी विभाजित हेकरी विभेदायन रो प्रक्रिया रे फेर नुआखै अलगा अलगा करसन सेटा प्रश्न हुए प्रश्न हला जे आमे लोकंकर केते कामे आसी परुचू
ଆମେ ବାହାରେ ଥାଇକରି ନିଜର ଅଞ୍ଚଳର କେତେ ଉନ୍ନତି କରିପାରୁଛୁଁ ଆଉ ନିଜେ ଜଲିକରି ଦୁସରା ଲୋକେ କେତେ ଉକିଆ ଦେଇପାରୁଛୁଁ। କାରଣ ଏଇଟା ପ୍ରତିଷ୍ଠା ବା ମାନ ସମ୍ମାନର କଥା ନୁହେଁ, ସେ ଏଇଟା ହେଉଛି ମା ମାଟିର ସେବା କରବାର କଥା, ମାତୃଭୂମିର ସେବା କରବା କଥା, ମାତୃଭାଷାର ସେବା କରବାର ଲାଗି ଯେନେ ଥିଲେ ବି ଆପଣ ଜାଣିଥିବେ ଲକ୍ଷ୍ମୀନାଥ ବେଜବରୁଆ ଯିଏକି ଆସାମର ଜଣେ ଗଣକବି ତାଙ୍କର ସାହିତ୍ୟର ଜନକ ବୋଲି କୁହାହେସି, ସେ ସମ୍ବଲପୁରରେ ତାଙ୍କର ମୁଖ୍ୟ ଦିନମାନେ କଟେଇଥିଲେ, କାର ଚଢ଼ୁଥିଲେ ସେ ଜମାନାରେ। ଆପଣ କଚେରୀ ଛକରେ ତାଙ୍କର ଘର ଆଉ ରୋଷେଇ ଘର ଅଛି, ତାକେ ଆସାମ ସରକାର ଫେର ସଂଗ୍ରହାଳୟ କରବାର ଲାଗି ଅନୁଦାନ ଦେଇଛନ୍ତି 5 କୋଟି ଟଙ୍କାର, ତିଆରି ଚାଲିଛେ। ମାନେ ଆସାମର ସାହିତ୍ୟ, ଅହମିଆ ସାହିତ୍ୟର ଜନକ ଯିଏକି ଆସାମର ଜାତୀୟ ସଙ୍ଗୀତ ଲେଖିଛନ୍ ଲକ୍ଷ୍ମୀନାଥ ବେଜବରୁଆ, ସେ ସମ୍ବଲପୁରରେ ଥିଲେ। ତେଣୁ ଯିଏ ଯେନେ ବି ରହୁ ସେ ମାଟିର କଥା କହିବା, ଭାଷାର କଥା କହିବା ଆଉ ମା ମାଟିର ସୁବିଧା ଲାଗି କରବା। ଆମେ ବିଭେଦାୟନ ପ୍ରକ୍ରିୟାରେ ବହୁତ ଆପଣ ବିଲକୁଲ ନାଇଁ ଆବାର ଇହାଦେ ଆସୁଛେ ମୋର ସ୍ତରରେ ତ କିଛି ବାକି ନାଇଁ ଲାଗ୍ବା, କେବେ ଏନ୍ତା ନାଇଁ ହି, ତଥାପି ଦେଖମା ମୋର ଯେନ୍ମାନେ ଶୁଣି ପାରୁଛନ୍ ସବୁଦିନ କରୁଛି, ଆଜି ସକାଳେ ବି କରିଥିଲି। ଏନିୱେ ମୁଁ ଏଇଟାକେ ଦେଖିଦେଲି ଆର୍ଗାଏ, ଆଉ ମୋତେ ସହଯୋଗ କରବେ, ମୁଇଁ ଯେନ୍ମାନେ ଦେଖୁଛନ୍ ତାଙ୍କୁ ବି ଯୋଗାଯୋଗ କରବା ଲାଗି ଚେଷ୍ଟା କରୁଛେ। ଏବେ ତକ ଆଇଲା କି ନାଇଁ ଆସି, ବୋଧେ ଆସିଯାଇଥିବା, ଆସିଲା କେଁ, ଶୁଭୁଛେ, ସବୁ ଶୁଭୁଛେ, ସବକୁ ଶୁଭୁଛେ, ସମସ୍ତଙ୍କୁ ଶୁଭୁଛେ, ମତେ ନାଇଁ ଶୁଭବାର, ମତେ ନାଇଁ ଶୁଭବାର, ହେଲେ ହେଇ ଯେନ୍ ଶୁଭବାର କର୍ଡଟାକେ ଟିକେ ଦେଖ, ସମସ୍ତଙ୍କୁ ଶୁଭୁଛେ ଦଉଛନ୍ ଟିକେ, ହଁ ହଁ ଏଛନ୍ ମୁଇଁ କହୁଛେ, ଅନବରତ କହୁଛେ ଆଉ ଶୁଭୁଛେ, ବାକି ମାନେ କହୁଛନ୍ ସବେ, କାରଣ ମୁଇଁ ହେତିର୍ ଲାଗି କର୍ଡଲେସ୍ ବ୍ୟବହାର ନାଇଁ କରେ, ୱାୟାର ବ୍ୟବହାର କରସି, ଆଉ ୱାୟାରଲେସ୍ ଟା ଆକ୍ଚୁଆଲି ଅଡିଓ ଲେସ୍ ହେ, ତ ଏତିକି ବେଳେ ତ ବିଶ୍ୱାସ ନାଇଁ ହେବାର ତାହେଲେ କି ମୋର ଅଡିଓ ନାଇଁ ଶୁଭବାର, ସମସ୍ତଙ୍କୁ ଶୁଭୁଛେ ଘରେ, ମାନେ ଏନିୱେ ଆମେ ରେଷ୍ଟୋର କରିଛୁ, ମେସେଜ ବି ଦେଲେନ, ସମସ୍ତଙ୍କ କଥା ମୋର କଥା ସମସ୍ତେ ଶୁଣି ପାରୁଛ, ଆପଣ ବି ଶୁଣିବାଟା ବହୁତ ଜରୁରୀ ହେ। ତ ବିଭେଦାନ ପ୍ରକ୍ରିୟାରେ ଆମେ ଆଗକେ ଗଲା, ଆଉ ସେ ଜାଗାରେ ଆମେ ମିଳିତ ଭାବରେ ହଉ ବା ଅଲଗା ଅଲଗା ହେଇକିରି ହଉ କରିଛୁ, କିନ୍ତୁ ଆମେ ଯେନ୍ ବାର୍ତ୍ତାଟା ଦେବାର ଲାଗି ଚାହୁଁଛୁ ଭୂମିକେ ବର୍ତ୍ତମାନ ପରିସ୍ଥିତିରେ, ଯେନ୍ ପରିସ୍ଥିତିରେ ଆମେ ଅଛୁ ଇହାଦେ, କାରଣ ଇହାଦେ ଏକତାର କଥା ପଡ଼ିଛେ, ଆଉ ଇହାଦେ ସହଭାଗିତାର କଥା ପଡ଼ିଛେ, ଇହାଦେ କୋଲାବୋରେସନର କଥା ପଡ଼ିଛେ। କାରଣ ଆମେ ଯିଏ ଯେନେ ଥିଲେ ବି ଆମର ବୈଷୟିକ ସଂଯୋଗ ହେଇପାରୁଛେ, ଆମେ ଯେନ୍ ଇଣ୍ଟରନେଟ୍ର ମାଧ୍ୟମ ଯେ ସେନେ ଆପଣ ବେଙ୍ଗାଲୁରୁ ଅଛନ୍, ଆମେ ସମ୍ବଲପୁରରେ ଅଛୁ, ଯୋଗାଯୋଗ ହେଇପାରୁଛେ, ଭାବର ଆଦାନ ପ୍ରଦାନ ହେଇପାରୁଛେ, ଆଉ ସମ୍ଭବତଃ ଆମେ ଆମର ଜୀବନର ଉପଲବ୍ଧି କାଣ ହେ ଯେ ଆମେ ଯେନ୍ ଜାଗାରେ ଜନ୍ମ ହେଇଛୁ, ଯେନ୍ ଭାଷା କହେସୁଁ, ଆଉ ଯେନ୍ ଅଞ୍ଚଳକେ ଆମର ଅସ୍ଥି ମଜା ତିଆରି କରିଛେ, ତାର ଉନ୍ନତି ଲାଗି ଲାଗ୍ମା। ଏଇଟା ସ୍ୱାଭାବିକ ଆଏ, ସେଇଟା ଆପଣଙ୍କର ଗାଁ ହେଇପାରେ, ଆପଣଙ୍କର ସହର ହେଇପାରେ, ଆପଣଙ୍କର ଅଞ୍ଚଳ ହେଇପାରେ, ଆପଣଙ୍କର ଦେଶ ହେଇପାରେ, ଆଉ ଆପଣଙ୍କ ପୃଥିବୀ ବି ହେଇପାରେ। ତ ବିଶ୍ୱ ମାନବୀୟ ନୁହଁ, ଆମ ନିଜର ଅଞ୍ଚଳର ଉନ୍ନତି କରବାର କଳ୍ପେ ଆପଣ ବେଙ୍ଗାଲୁରୁରେ ଯାହା ଯାହା ପରବର୍ତ୍ତୀ ସମୟରେ କଲେ ସେ ବିଷୟରେ ଇ ପର୍ଯ୍ୟାୟରେ ଆମେ ଆପଣଙ୍କ ନୁ ଜାଣିବା ଲାଗି ଚାହିଁମା। ତାପରେ ଯେନ୍ତା କି ମାନେ ମାନେ ଜୁହାର କଥା, ଜୁହାର ଆଇଡିଆଟା ମୁଁ ଯେନ୍ତା କହୁଥିଲି ସମୀର ପଣ୍ଡା ସାଙ୍ଗେ ଆମେ କଥା ହେଇଥିଲୁ, କିନ୍ତୁ ଜୁହାର ପରିବାର ମୁଇଁ କାଣ କରିଛି, ଗୋଟେ ପରିବାର ଗୋଟେ ଏଡ୍ କରିଦେଲି, ଜୁହାର ପରିବାର କରିଦେଲି, ସେଟାକେ ଜୁହାର ପରିବାର କଲା ଉତ୍ତାରୁ ଜୁହାର ପରିବାର ଆଇଡିଆଟା ମୋର ଆଏ, ତ ସେଟା ସେନ୍ତା ସେନ୍ତା ହେଇକିରି ଆରମ୍ଭ ହେଲା ସେନୁ। ତାପରେ ଆମେ ଯେତେବେଳେ ଆପଣଙ୍କର ଅଡିବିଲିଟି ପ୍ରୋବ୍ଲେମ ଅଛେ, ଯେହେତୁ କର୍ଡଲେସ୍ ହେ, ମୁଇଁ ସବୁବେଳେ କହିଲି ବେଲସୁ କହୁଛେ, ଆମେ ଯେତେବେଳେ ତାପରେ ଆରମ୍ଭ କଲୁ, ଆମେ ଯେତେବେଳେ ନୂଆଖାଇଟା ଆରମ୍ଭ ମାନେ ବଡ ଆକାରରେ କରବାର ଲାଗି ଯେତେବେଳେ ଆରମ୍ଭ କଲୁ, ସେତିକିବେଳେ କାଣା ହେଲା କି ଆମର ଆମର ପିଲାମାନେ ସେତେବେଳେ ସତ୍ୟଜିତ ନାୟକ ତ ସବୁବେଳେ ଆମର ସାଙ୍ଗେ ଥିଲେ, ଶୋଭନ ଦାସ ଆସିଲେ, ବହୁତ ପିଲାମାନେ, ବହୁତ ଅଲଗା ଅଲଗା ପିଲାମାନେ ଆସିଲେ, ବହୁତ ପିଲାମାନେ ଆସିଲା ପରେ ସେନୁ ସେମାନେ କହିଲେ, ଦାଦା ଆମେ ତ ନୂଆଖାଇ କରୁଛୁ ସବୁ ଠିକ ହେ, କିନ୍ତୁ
ଆମେ ଖାଲି କଲଚରାଲ ପ୍ରୋଗ୍ରାମ କରିକିରି କେତେ କେତେ ଆଗକେ କେତେ ତା ମାନେ ଆମେ ଆଗକେ ଯିମା ଆମେ ଏଛେନ୍ କିଛି ସୋସିଆଲ ୱାର୍କ ବି କରବାର କଥା ତ ଆମେ ଯେତେବେଳେ ସୋସିଆଲ ୱାର୍କ ଆମେ କରବା ଯେତେବେଳେ ଆରମ୍ଭ କଲୁ ତ ଆମେ ଭାବିଲୁ କେନ୍ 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 ଏରିଆରେ ଆମେ ସୋସିଆଲ ୱାର୍କ କରିପାରମା ତ ଆମେ କେତେଟା ଆଇଡେଣ୍ଟିଫାଏ କଲୁ କି ଗୋଟେ ଆମେ ଆମେ କର୍ମା ଏଜୁକେସନ ଲାଗି ଗୋଟେ କର୍ମା ହେଲ୍ଥ ଲାଗି ଗୋଟେ କର୍ମା ଏମ୍ପ୍ଲୟମେଣ୍ଟ ଲାଗି ଆଉ ଗୋଟେ କର୍ମା ଆମର ଆମର କଲଚର ଆଉ ଲାଙ୍ଗୁଏଜ ଲାଗି ତ ସେ ଉପରେ ସେ ସବୁ ବିଚାର କରିକିରି କେନ୍ତା ହେବା କାଣା ନାଇଁ ଆମେ ବାଇଲ ବାଇଲ ଗୋଟେ ବନାଲୁ ଆଉ ବାଇଲ ବନେଇକିରି ଆମର ଅର୍ଗାନାଇଜେସନ କେ 2014 ଆମେ ଆମେ ସେନୁ ସେନୁ ତାପରେ ଆମେ ସବୁ ସବୁ ସେଟ୍ କଲୁ ମାନେ ପେପର ଫେପର ସବୁ ହିସାବରେ ପୁରା ବହୁତ ବଢିଆ ସେ ମାନେ ସେଟା ଷ୍ଟାର୍ଟ ହେଲା ଷ୍ଟାର୍ଟ ହେଲା ପରେ ଆମର ଯେତେବେଳେ ସୋସିଆଲ ୱାର୍କ ମାନେ ସୋସିଆଲ କାମ ମାନେ ବଢି ବଢି ବସିଲା ଆମର ସେ ବହୁତ ବହୁତ ସାରା ଲୋକ ମାନେ ବହୁତ ସାରା ଲୋକ ମାନେ ବହୁତ ବାହାରୁ ପିଲାମାନେ ଆସିକିରି ଆମ ସାଙ୍ଗେ ମିଶିଲେ ଯୋଡି ହେବେ ତ ଯୋଡି ହେବାର ଦ୍ୱାରା ଆମର ଆମର ଫ୍ୟାମିଲିଟା ରିଏଲି ଗୋଟେ ଫ୍ୟାମିଲି ପରିବାର ଯେନ୍ କହୁଛନ୍ ଆମର ଗୋଟେ ପୁରା ପରିବାର ବାଗିରି ହେଲା ତମେ ଜୁହାର ପରିବାର କେ ଯଦି ତମେ ଭାବ କି ଗୋଟେ ଶରୀର ଆଏ ବେଲେ ଜୁହାର ପରିବାର ସବୁ ମେମ୍ବର ଶରୀର ଗୋଟେ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ତ ଯେତିକି ବେଲେ ଆମର ଶରୀର ଗୋଟେ କେନ୍ସି ଅଙ୍ଗ ପ୍ରତ୍ୟଙ୍ଗ ଯେତେବେଳେ ଦୁଃଖ ପାଏ ମାନେ ପଲେଇ ଯାଏସି ଆମର ନୁ କି ମାନେ କେନୁ ଘା ହେସି ଆମକୁ ଯେନ୍ତା କଷ୍ଟ ହେସି ଆମର ନୁ ଆମକୁ ବି କିଏ କିଏ ଛାଡି କରି ଗଲେ ବି ଆମକୁ କଷ୍ଟ ହେସି ତ ଆମେ ହେତିଲେ ଚାହିଁସୁ ହେତିଲେ ଆମେ ଚାହିଁସୁ କି ଏଜ ଏ ଟିମ୍ ଆମେ ସମସ୍ତେ ସମସ୍ତଙ୍କୁ କେନ୍ତା ରେସପେକ୍ଟ ଦେମା ଆମର ଜୁହାର ପରିବାର ଗୋଟେ ଫାର୍ଷ୍ଟ ମେନ୍ ଜିନିଷ ହଉଛେ ରେସପେକ୍ଟ ଟୁ ଇଣ୍ଡିଭିଜୁଆଲସ ଜୁହାର ପରିବାରରେ ପହିଲା ଯେ ରେସପେକ୍ଟ ଟୁ ଇଣ୍ଡିଭିଜୁଆଲ ଆମେ କେନ୍ତା ସମସ୍ତେ ସମସ୍ତଙ୍କୁ ରେସପେକ୍ଟ ଦେମା ସୋ ଦ୍ୟାଟ କି ସମସ୍ତେ ଆମର ସାଙ୍ଗେ ଯୋଡି ହେଇକି ରହିବେ ତ ହେଇଟା କଲା ଉତାରୁ ଆମେ ଆମର ତାପରେ ଗ୍ରୋଥ ହେଲା ବହୁତ ବହୁତ ଗ୍ରୋଥ ହେଲା ଆଉ ଗ୍ରୋଥ ହେଲା ପରେ ସେନୁ ସେନୁ କାଣା ହେଲା ଆମର ମାନଙ୍କର ତ ଏଛେନ୍ ଦେଖୁଥିବ କି ବହୁତ ସାରା କାମ ମାନେ ଚାଲୁଛେ ଯେନ୍ତା ବ୍ଲାଇଣ୍ଡ ଷ୍ଟୁଡେଣ୍ଟ ମାନେ ଯେନ୍ତା କି କିଛି ପରୀକ୍ଷା ଲେଖୁଛନ୍ ତ ସେମାନଙ୍କୁ କେହି ସେମାନେ କହିବେ ଆଉ କେହି ଜଣେ ଲେଖବାର ଲାଗି ପଡ଼ବା ତ ସେମାନଙ୍କୁ ଆମେ ମାନେ କାଣା କରୁ ଆମେ ଯାଉ ତାଙ୍କର ଲାଗି ଲେଖବାର ଲାଗି ଓଲ୍ଡ ଏଜ୍ ହୋମ୍ସ କେ ଆମେ ଯିମୁ ମାନେ ବୁଢା ବୁଢ଼ୀ ମାନେ ଯେନୁ ରହୁଛନ୍ କେନ୍ସି ସ୍କୁଲ ଅଛେ ଯେନୁ ହଉଛନ୍ କିନ୍ତୁ ଇନୁ ଆଉ ଗୋଟେ ଜିନିଷ କମି ବେଙ୍ଗଲୋରରେ ଗୋଟେ ଓଡ଼ିଶା ପୂଜା କମିଟି ବୋଲିକିରି ଗୋଟେ ଅଛେ ଆଉ ସେ ଓଡ଼ିଶା ପୂଜା କମିଟିର ମେନ୍ ଜୟାନ ସେ ହଉଛନ୍ ସାମନ୍ତରାୟ ତାଙ୍କ ନାଁ ଏନ୍ ସାମନ୍ତରାୟ ହେଲା ସାମନ୍ତରାୟନ ଆଉ ନିହାର ସାମନ୍ତରାୟ ଯିଏ ମୁଁ କହୁଛେ ଯାହାର ନା ସେ ଘେସରେ ପଢାପଢି କରିଛନ୍ ତ ତାଙ୍କର ବି ପଶ୍ଚିମ ଓଡ଼ିଶା ପ୍ରତି ବହୁତ ବହୁତ ଦରଦ ଅଛେ ତ ସେ କହିଲେ ବିଶ୍ୱଜିତ ଆଉ ଆମେ ଗୋଟେ ଏନ୍ତା ଗୋଟେ ଘର ଗୋଟେ କରୁଛୁ ଆଉ ଯେନୁ କି ଆସିକରି ସମସ୍ତେ ମାନେ ରୋଗୀ ଫୋଗୀ ସମସ୍ତେ ରହିପାରବେ ଆଉ ତମେ ମାନେ ବି ଆମ ସାଙ୍ଗେ ମିଶି ପାରବ ବୋଲି କହିଲେ ବୋଲେ ବଢିଆ ତ ଯେନ୍ ମାନେ ପଶ୍ଚିମ ଓଡ଼ିଶାରୁ ଯେନ୍ ମାନେ ଆସନ୍ ଆମେ କାଣା କରୁ ସେ ଘରେ ସେମାନଙ୍କୁ ରଖୁ ଆଉ ସମସ୍ତେ ସେମାନେ ଆମେ ସମସ୍ତେ ମିଶିକରି ଓପିସି ଆଉ ଆମେ ସମସ୍ତେ ମିଶି ସେ ଘରଟା ଭଲ ଲାଗି ଆମେ ପଇସା ବି ଦଉ କି ଯାହା ଯେତେବେଳେ ଇଚ୍ଛା ହେଲା ସେ କେତେବେଳେ ପଇସା ସେଟା ଚାଲିଲା କିଛି ଦିନ ହେଲା ସେଟା କୋରୋନା ଲାଗି ସେଟା ବନ୍ଦ ହେଇକିରି ଅଛି ତାପରେ ଯେନ୍ ଷ୍ଟୁଡେଣ୍ଟ ମାନେ ଆସିଲେ ପଢ଼ବାର ଲାଗି ଯେନ୍ ଷ୍ଟୁଡେଣ୍ଟ ମାନେ ପଢ଼ବାର ଲାଗି ଆସିଲେ ସେ ଷ୍ଟୁଡେଣ୍ଟ ମାନଙ୍କୁ ସେମାନେ କେନ୍ତା ତାଙ୍କର ରହିବାରଟା କେନ୍ତା ଠିକ ହେବା ସେମାନେ କେନ୍ତା ଭଲସେ ରହିପାରବେ ତାଙ୍କ ଯେନ୍ତା ଖାନା ପିନା କିଛି ଅସୁବିଧା ନା ହେବା ସେ ଜିନିଷ ମାନେ ବି ଆମେ ଆମେ ତାପରେ ଆମେ ସବୁ କରିବସିଲୁ ତ ଏସବୁ କରବାର ଦ୍ୱାରା କଣ ହେଲା ଯେନ୍ ମାନେ ନୂଆ ନୂଆ ଜବ୍ ପାଇଲେ ଯେନ୍ ମାନେ ସବୁ କିଛି ଜବ୍ ପାନ୍ ସେମାନେ ଆଉ ଇତାର ପରେ ଆମର ଏଛେନ୍ ଦେଖୁଛ ପହିଲା ଯେତେବେଳେ ଆମର କୋରୋନା ଯେତେବେଳେ ଆରମ୍ଭ ହେଲା କୋରୋନା ଫାର୍ଷ୍ଟ ୱେଭ୍ରେ ତ ଆମେ ହେନ୍ତା କିଛି ଖାସ କରି ନାଇଁ ପାରିଥାଏ କିନ୍ତୁ କୋରୋନା ସେକେଣ୍ଡ ୱେଭ୍ରେ ଆମର ବହୁତ କିଛି କରବାର ଇଚ୍ଛା ହେଲା ସମସ୍ତେ ଆମକୁ ପଇସା ପତର ବି ଦେଲେ ସମସ୍ତେ ମାନେ ଆଗକେ ଆସିକରି ଆମକୁ ସାହାଯ୍ୟ ବି କଲେ କି ଚାଲ ତମେ ମାନେ ଭଲ କାମ କରୁଛ କିଛି କର ଆଉ ସେତାର ଦ୍ୱାରା କଣ ହେଲା ଆମର ଯେତେବେଳେ ସମସ୍ତେ 2014 ଆମର ପହିଲା ପ୍ରେସିଡେଣ୍ଟ ଥିଲେ ସତ୍ୟଜିତ ନାୟକ ତାପରେ 2014 ପରେ ଦୁଇ ନମ୍ବର ପ୍ରେସିଡେଣ୍ଟ ହେଲେ ଆମର ପୀତାମ୍ବର ପରିଛା ହେଲା ତ ଏମାନେ ସବୁ ବହୁତ ଭଲ ଭଲ କାମ ମାନେ କରିଥିଲେ ତ ଏଛେନ୍ ଆମର ଯେ ପ୍ରେସିଡେଣ୍ଟ ଅଛନ୍ ଶୋଭନ ଦାସ ସେ ଯେନ୍ ମାନେ ଆଗର ପ୍ରେସିଡେଣ୍ଟ ମାନେ ଯେନ୍ ମାନେ ଭଲ କାମ କରିଛନ୍ ସେ ଭଲ କାମକେ ଏଛେନ୍ ସମସ୍ତେ ଆଗକେ ନଉଛନ୍ ଆଉ ସବୁଦିନ ଆମେ ସମସ୍ତେ ମିଟିଂ କରିକିରି ଆମର ଯେନ୍ଟା ଖାନା ପିନା ଯେନ୍ଟା ଦିଆଦୁଇ ହେବା କି ଆମର ଯେନ୍ ସମ୍ବଲପୁରରେ ଖାନା ପିନା ଦିଆ ହେଲା କି କିଛି କରାହେଲା ଏସବୁ ଜିନିଷ ମାନେ ଆମେ ଆରମ୍ଭ କଲୁ
ଇତାର କରିବା ଦ୍ୱାରା କଣ ହେଲା ଆମର କାମ ଦେଖିକିରି ଅକଲାଣ୍ଡ ଅକଲାଣ୍ଡ ନ୍ୟୁଜିଲାଣ୍ଡରେ ଗୋଟେ ଦାଦା ଅଛନ୍ ମନୋରଞ୍ଜନ ଦାଦା ମନୋରଞ୍ଜନ ମିଶ୍ର ସମ୍ବଲପୁରର ସେ କହିଲା ବିଶ୍ୱଜିତ ଆଉ ତମେ ମାନେ ବହୁତ ଭଲ କାମ କରୁଛ ମୁଁ ବି ତମକୁ ହେଲ୍ପ କରିବି ମାନେ ସେ ତାପରେ ତାଙ୍କର ଆଡୁ ସେ ହେଲ୍ପ କଲେ ସେ ସେ ପଇସା ପଠାଲେ ଆମେ ସେ ପଇସାରେ ଅକ୍ସିଜେନ୍ ସିଲିଣ୍ଡର କିଣିକରି ସମ୍ବଲକେ ଦେଲୁ ତାପରେ ସେନୁ ଅକଲାଣ୍ଡର ଗୋଟେ ତାଙ୍କର କଣ୍ଟ୍ରିର ପାର୍ଲିଆମେଣ୍ଟ ଲାଇକ୍ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ସେ ତାପରେ କାଣ କଲେ ସେ ଆମର ତାଙ୍କର ନାଁ ହଉଛି କନୱଲଜିତ ସିଂ ବକ୍ସି ସେ କହିଲେ ଠିକ ଅଛେ ଆମେ ତମକୁ ତମକୁ ଆମେ ମାନେ ବି ହେଲ୍ପ କରମୁ ଆଉ ଆମେ ମାନେ ଯେନ୍ ହେଲ୍ପ କରମୁ ଆମେ ତମକୁ ଅକ୍ସିଜେନ୍ କନସେନ୍ଟ୍ରେଟର ଦେମୁ ତ ସେ ଆମକୁ ଏଛେ ଅକ୍ସିଜେନ୍ କନସେନ୍ଟ୍ରେଟର ବି ଦେଲେ ତ ଇ ସବୁ କରବାର ଦ୍ୱାରା ଇ ଅକ୍ସିଜେନ୍ କନସେନ୍ଟ୍ରେଟର ଏସବୁ ଦେବା ଦ୍ୱାରା ଆମର କାଣ ହେଲା ଲୋକାଲ ଯେନ୍ ଅର୍ଗାନାଇଜେସନ ମାନେ ଅଛନ୍ ସେ ଲୋକାଲ ଅର୍ଗାନାଇଜେସନ ମାନଙ୍କ ସାଙ୍ଗେ ଆମର କୋଲାବୋରେସନ ବଢ଼ିଲା ଆଉ ସହଭାଗିତା ବଢ଼ିଲା ଆଉ ସେଟାକେ ଆମେ ଏଛେନ୍ ଆଗକେ ନଉଛୁ ଆଗକେ ନେଇକରି ଆମେ ଯେନ୍ତା ତମର ଅଟଲ ସହାୟତା ହେଲା ତ ଇ ସବୁ ଜିନିଷ ମାନେ ସବୁ ଆରମ୍ଭ ହେଲା ଆଉ ଇ ସବୁ ଜିନିଷ ମାନେ ଆରମ୍ଭ ହେବା ଦ୍ୱାରା ଆମର ଆମର କାଣା ହେଲା କି ଆମେ ବେଶୀ ବେଶୀ ଲୋକମାନଙ୍କ ପାଖେ ଆମେ ଆମେ ପହଞ୍ଚି ପାରୁଛୁ ଆମର ମେନ୍ ରିଜନ୍ ହେଲା କି ଆମର ଅଞ୍ଚଳ କଳାକାର ମାନେ ହଉଛନ୍ ଆମର ଆମର ଆମ୍ବାସେଡର କବି କଳାକାର ଲେଖକ ଏମାନେ ହଉଛନ୍ ଆମର ଆମର ଆମ୍ବାସେଡର ଯଦି ଇମାନେ ଦୁଃଖେ ରହିବେ ବେଲେ ଆମର କଳା ସଂସ୍କୃତି ଦୁଃଖେ ରହିବ ଆମର କଳା ସଂସ୍କୃତି ଆଗକେ ଆଗକେ ନାଇଁ ଯାଏ ତ ଆମର ସବୁବେଳେ ମେନ୍ ଉଦ୍ଦେଶ୍ୟ ରହିଛି କି କେନ୍ତା ଆମେ ଆମର ଏଇ କଳାକାର ମାନଙ୍କୁ ହେଲ୍ପ କରିପାରିବୁ ଆହୁରି ଏ କଳାକାର ମାନେ ହଉଛନ୍ ଆମର ଆମର ମେନ୍ ଲୋକ ଯେନ୍ମାନେ ଆମର ସଂସ୍କୃତିକେ ଆଗକେ ନେଇପାରବେ ତ ଏଛେନ୍ ଆମର ବହୁତ ବହୁତ କାମ ଚାଲିଛେ ଆଉ ବହୁତ କାମ ଆଗକେ ଆଗକେ ହେବାର ବାକି ଅଛେ ଏଇଟା ହେଲା ତମର ମାନେ ସୋସିଆଲ ଦିଗରେ କଲଚରାଲ ଦିଗରେ ଆମେ କାଣ ଚାହୁଁଛୁ କଲଚରାଲ ଦିଗରେ ଆମେ ଚାହୁଁଛୁ କି ଆମର କେନ୍ତା ଯେ ଏଛେନ୍ ଯେନ୍ ପାଣ୍ଡାମିକ ସିଚୁଏସନ୍ ଅଛେ ପାଣ୍ଡାମିକ ସିଚୁଏସନରେ କାଣ ହଉଛେ ନୂଆଖାଇ ହେଇ ନାଇଁ ପାରବାର କି କେନ୍ସି ଫିଜିକାଲ ଫଙ୍କସନ୍ ମାନେ କିଛି ହେଇ ନାଇଁ ପାରବା ତ ସେ ଫିଜିକାଲ ଫଙ୍କସନ୍ ମାନେ କେନ୍ତା ହେବା ସେ ଫିଜିକାଲ ଫଙ୍କସନ୍ ମାନେ କେନ୍ତା ହେବା ଆମେ ଆମେ ତାର ଯଦି ଫିଜିକାଲ ଫଙ୍କସନ୍ ନାଇଁ ହେଇପାରୁଛେ ତ ଆମେ ଟେକ୍ନୋଲୋଜି କେନ୍ତା ୟୁଜ୍ କରିପାରମା କେନ୍ତା ଭର୍ଚୁଆଲ ଫଙ୍କସନ୍ ମାନେ କେନ୍ତା କରିପାରମା ଆଉ ଡିଜିଟାଲ ପ୍ଲାଟଫର୍ମରେ ଆମେ କେନ୍ତା ଆମର ଆମର ଫଙ୍କସନ୍ ମାନଙ୍କୁ ଆମେ କରିପାରମା ଆମେ ସେ ଦିଗେ ବହୁତ ବହୁତ କାମ କଲୁ ଲାଷ୍ଟ ଇୟର ଯେନ୍ଟା ଆମର ନୂଆଖାଇ ଯେନ୍ତା ହେଇଥିଲା ଦାଦା ନୂଆଖାଇ ତମେ ଦେଖିଥିବ କି ଅନଲାଇନ ନୂଆଖାଇ ହେଇଥିଲା ତ ସେ ଅନଲାଇନ ନୂଆଖାଇ ଯେତେବେଳେ ହେଲା ଆବାଜ ଶୁଭୁଛେ ଦାଦା ହଁ ବିଲକୁଲ ହଁ ତ ସେ ଅନଲାଇନ ନୂଆଖାଇ ଯେତେବେଳେ ହେଲା ସେ ଅନଲାଇନ ନୂଆଖାଇଟା ବହୁତ ସକ୍ସେସ ହେଲା ଆଉ ସବୁବେଳେ ତମେ ଦେଖୁଥିବ ଜୁହାର କରିବାର ସବୁବେଳେ କିଛି ନା କିଛି ଗୋଟେ ଇନୋଭେଟିଭ କରସି ସବୁବେଳେ ଏଥର ବି ଯଦି ନୂଆଖାଇ ହେଲେ ଡେଫିନେଟଲି କିଛି ଗୋଟେ ନୂଆ ଆକାରରେ ହେବା ଆଉ ଆମର ଇଚ୍ଛା କି ଆମର ଅଞ୍ଚଳର କଳାକାର ମାନେ ଟେକ୍ନୋଲୋଜି କେ ଶିଖୁନ୍ ଟେକ୍ନୋଲୋଜି କେ ଜାନୁନ୍ ଆଉ ସେ ଟେକ୍ନୋଲୋଜି କେ ଜାନିକରି ଆମର ଯେନ୍ କଳାକାର ମାନେ ଆହୁରି ଆଗକେ ଆସୁନ୍ ଏନ୍ତା ନାଇଁ କି ଆମର ଅଞ୍ଚଳର କେନ୍ସି କଳାକାର ଟେକ୍ନୋଲୋଜି ୟୁଜ୍ ନାଇଁ କରବାର ବହୁତ କଳାକାର ଅଛନ୍ ଯେନ୍ମାନେ କି ଟେକ୍ନୋଲୋଜି ୟୁଜ୍ କରୁଛନ୍ ଆଉ ସେମାନେ ବହୁତ ବାହାରେ ତାଙ୍କର ଷ୍ଟୁଡେଣ୍ଟ ମାନେ ଅଛନ୍ ତ ଆମେ ମାନେ ଜୁହାର କରିବାର କାଣ ଚାହୁଁଛେ କି କଳାକାର ମାନଙ୍କୁ କେନ୍ତା ଟେକ୍ନିକାଲ ସାହାଯ୍ୟ ମିଳିପାରବା ନେକ୍ସଟ ଟାଇମ୍ ଆମେ ଯେତେବେଳେ ଆମର ପିଲାମାନେ ଯେତେବେଳେ ସମ୍ବଲପୁର ଆସିବେ ସେମାନେ ଗୋଟେ ୱର୍କସପ୍ଟେ କରିବେ କି କେନ୍ତା କଳାକାର ମାନେ ଟେକ୍ନୋଲୋଜି ୟୁଜ୍ କରିପାରିବେ ଘରୁ ନାଇଁ ବାହାରିକରି ଘରେ ଥାଇକରି କେନ୍ତା ଅଲଗା ମାନଙ୍କୁ ଶିଖେଇ ପାରିବେ ଘରେ ମାନେ ବେଶୀ ବାହାରକେ ନାଇଁ ଯାଇକରି ଷ୍ଟେଜ୍ ନାଇଁ ଥାଇକରି ସେମାନେ କେନ୍ତା ନିଜର ନାଚ ଗାନା ପରିବେଷଣ କରିପାରେ ବଲାଙ୍ଗୀର ଗଲେ ବଲାଙ୍ଗୀର ହେନ୍ତା ସବୁ ଜିଲ୍ଲାରେ ଆମର ଏନ୍ତା ପ୍ରୋଗ୍ରାମ ମାନେ ନେବା ମାନେ ଆମର ଆମର ପ୍ଲାନରେ ଅଛେ ରାଇଟ ଆମେ କାର୍ଯ୍ୟକ୍ରମର ଇ ପର୍ଯ୍ୟାୟରେ ଏଇଟା ଜାଣବାର ଲାଗି ଚାହିଁମା କି ବେଙ୍ଗାଲୁରୁରେ ଯେନ୍ ପଶ୍ଚିମାଞ୍ଚଳିଆ ମାନେ ଅଛନ୍ ଯେନ୍ ବି ଜିଲ୍ଲାର ବି ଲୋକମାନେ ପିଲାମାନେ ସବୁ ଅଛନ୍ ସେମାନଙ୍କର ଆହୁ ୱେଲଫେୟାର ସାମଗ୍ରିକ ତାଙ୍କର ସେ ଜାଗାରେ ରହିବାର ଯେନ୍ ବିଭିନ୍ନ ପ୍ରକାର ପୂଜା ହଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାମ ହଉ ବିଭିନ୍ନ ପ୍ରକାର ସାମାଜିକ ଆଉ ସ୍ୱାସ୍ଥ୍ୟଗତ କାମ ହଉ ତାଙ୍କର ଯେନ୍ତା ଆପଣମାନେ ପ୍ରବାସୀ ହିସାବରେ ସେନେ ରହୁଛନ୍ ସେନେ ସେମାନଙ୍କର ଲାଗି ଗୋଟେ ଦରକାର ଆବଶ୍ୟକ ହଉଛେ ବିଭିନ୍ନ ସୁବିଧା ଦେଉଥିବାର ଗୋଟେ ମଲ୍ଟି ଡାଇମେନ୍ସନାଲ ଗୋଟେ ରିହାବିଲିଟେଟିଂ ସେଣ୍ଟର କହୁନ୍ ରିଟ୍ରିଟିଂ ସେଣ୍ଟର କହୁନ୍ ବା ଗୋଟେ ସମଲେଶ୍ୱରୀ ମନ୍ଦିର ଯେନ୍ଟା କହୁଥିଲେ କି ଖାଲି ମନ୍ଦିର ନାଇଁ ହୁଏ ସେନେ ଲାଇବ୍ରେରୀ ହେବା ସେନେ ଅଞ୍ଚଳର ଲୋକଙ୍କର କୃତିତ୍ୱ ମାନେ ସବୁ ରହିବା ଯେନ୍ତା ଆମେ ଆମେ ଦେଖିଛୁ ଯେନ୍ତା ବିଭିନ୍ନ ଜାଗାରେ ଯେନ୍ତା ଓଡ଼ିଶା ଭବନ ଥିସି ହେନ୍ତା ପଶ୍ଚିମାଞ୍ଚଳିଆ ମାନଙ୍କର ଲାଗି ନିଜାତି ଭାବରେ ବେଙ୍ଗାଲୋରରେ ବି ଓଡ଼ିଶା ଭବନ ଥିବା କିନ୍ତୁ ପଶ୍ଚିମାଞ୍ଚଳର ଯେନ୍ ସ୍ୱାତନ୍ତ୍ର ଅଛେ
ତାହେଲେ ଯେହେତୁ ଆପଣ ବେସରକାରୀ ସ୍ତରରେ କାର୍ଯ୍ୟ କରୁଛନ୍ ଆଉ ନୂଆଖାଇ ବାଗି ଗୋଟେ ବ୍ରାଣ୍ଡିଂ କରିପାରିଛନ୍ ଜୁହାର ପରିବାର ବାକି ଜାଗା ମାନକେ ବି ହଉଛେ ବେଙ୍ଗାଲୋରରେ ଭବିଷ୍ୟତ ଯୋଜନା କାଣା ଯେନ୍ ପଶ୍ଚିମାଞ୍ଚଳିଆ ମାନେ ଅଛନ୍ ତାଙ୍କର ଲାଗି ତ ଜିନିଷଟା ହଉଛି ଆମର ଯେନ୍ ବେଙ୍ଗାଲୋରରେ ଯେନ୍ ଆମର ପଶ୍ଚିମାଞ୍ଚଳର ଯେନ୍ ମାନେ ଅଛନ୍ ଆମେ ପହିଲା ତ ଆମେ ଚାହୁଁଛୁ ତାଙ୍କର କେନ୍ସି ପ୍ରକାର ଅସୁବିଧା ନାଇଁ ହେବାର କଥା ଫାର୍ଷ୍ଟ ହେଲ୍ଥ ଏଜୁକେସନ କିଛି ବି ତ ଆମ ଗୋଟେ ବ୍ଲଡ ଗ୍ରୁପ ସମସ୍ତଙ୍କର କି ବ୍ଲଡ ଗ୍ରୁପର ଆମର ସମସ୍ତଙ୍କର ବ୍ଲଡ ଗ୍ରୁପର ଆମ ପାଖରେ ଗୋଟେ ଲିଷ୍ଟ ଅଛି ମ୍ୟାକ୍ସିମମ ଲୋକମାନଙ୍କର ହେଲା ତ ଯାହାକେ ଯେତେବେଳେ କିଏ ଆସିଲା ଓଡ଼ିଶାରୁ କିଏ ଆସିଲା ତ ତାଙ୍କେ ବ୍ଲଡ ଗ୍ରୁପ ଦରକାର ପଡ଼ିଲା ତ ଆମେ ସେମାନଙ୍କୁ କେନ୍ତା ହେଲ୍ପ କରିବୁ ତ ଆମର ଆମର ଇଆଡ଼େ ବି ଯେନ୍ମାନେ ଅଛନ୍ ସେମାନଙ୍କୁ ବି ଯଦି ସେମାନଙ୍କର କିଛି ଦରକାର ନାଇଁ ପଡ଼ୁ କିନ୍ତୁ ଯଦି କିଛି ଦରକାର ପଡ଼ିଲା ଆମେ କେନ୍ତା ସେମାନଙ୍କୁ ହେଲ୍ପ କରିପାରିବୁ ତ ସେଥିଲାଗି ଆମେ ଗୋଟେ ଅଲରେଡି ଗୋଟେ ପ୍ଲାଟଫର୍ମଟେ ବନେଇଛୁ ଆମର ୱେବସାଇଟରେ ଦିନକୁ ଦିନକେ ଷ୍ଟାର୍ଟ ହଉଛି ଆମର ପହିଲା ଜିନିଷଟା ହେଲା କି ଆମ ଲାଗି ନୂଆଖାଇଟା ସବୁକିଛି ହେଇନପାରେ ଆମେ ଆମକୁ ଟିକେ ତାନୁ ଆଗକେ ଯିବାର ଲାଗି ପଡ଼ବା ଆଉ ଆମକୁ ଯେନ୍ତା ସମସ୍ତଙ୍କୁ ଯେନ୍ତା ଗୋଟେ ପର୍ବ ବାନ୍ଧିକି ରଖିଛେ ଗୋଟେ ଯୋଡ଼େ ପର୍ବ ନୂଆଖାଇ ହଉ ହଉ ପୁଷ୍ପୁନି ହଉ ହେନ୍ତା ଆମେ ଆମେ ସମସ୍ତେ ଗୋଟେ ମାର ଛୁଆ ହଉ ସେ ମାଆଟା ହଉଛେ ସମଲେଇ ମା ଆମର ସବୁ ସବୁ ଗୋଟେ ମାର ଛୁଆ ହଉ ସେ ମାଆଟା ହଉଛେ ସମଲେଇ ମା ଆଉ ତାଙ୍କର ବହୁତ ପାଟ୍ମେଶ୍ରୀ ଅଛନ୍ ସୁରସୁରୀ ଅଛନ୍ ମାଣିକେଶ୍ୱରୀ ଅଛନ୍ ଭଉଣୀ ଅଛନ୍ ସମସ୍ତେ ଅଛନ୍ ତ ଆମେ ସମସ୍ତଙ୍କୁ ସମ୍ମାନ ଦେବାର କଥା ତ ସେଥିରୁ ଗୋଟେ ଆଇଡିଆଟେ ଆସିଲା ଏଇ ଆଇଡିଆଟା ଆସିଥିଲା ଆମର 2012-2011 ମସିହାତି କି ବେଙ୍ଗାଲୋରରେ କେନ୍ତା ଗୋଟେ ସମଲେଇ ମନ୍ଦିର ଗୋଟେ କରାଯାଇ ପାରବା ତ ସେ ସମଲେଇ ମନ୍ଦିର ଲାଗି କାଣା ସେ ସମଲେଇ ମନ୍ଦିର ଲାଗି ତ ଝନକର କାମ ନୁହେଁ ଏଇଟା ସମସ୍ତଙ୍କୁ ଆଗକେ ଆସିବା ଲାଗି ପଡ଼ବା ସମସ୍ତଙ୍କୁ ସମସ୍ତଙ୍କର ମାନେ ସହଯୋଗ ଦରକାର ପୁରା ତମେ ଜାଣିଥିବ ମାନେ ବେଙ୍ଗାଲୋରରେ ମୋର ଘର ଦ୍ୱାର ଅଛେ ମୁଇଁ ବେଙ୍ଗାଲୋରରେ ମାନେ ମାନେ ବହୁତ ବିଲ୍ଡର ସମସ୍ତଙ୍କ ସାଙ୍ଗେ ମୋର ଚିହ୍ନାଜଣା ଅଛେ ତ ମୁଇଁ ସବୁ ବିଲ୍ଡର ମାନଙ୍କ ସାଙ୍ଗେ ବି କଥା ଲାଗିଛେ ତ ସେମାନେ ହେଲ୍ପ କରିବାର ଲାଗି ଚାହୁଁଛନ୍ କିନ୍ତୁ ଯେନ୍ ମାନେ ଆମକୁ ହେଲ୍ପ କରିବେ ତାଙ୍କର ବି କିଛି ଗୋଟେ ଇଚ୍ଛା ଥିସି ତ ଯିଏ ବି ଯେନ୍ ବିଲ୍ଡର ଆମକୁ ହେଲ୍ପ କରିବା ତା ବି କିଛି ଗୋଟେ ଇଚ୍ଛା ଦେବା ତ ଆମେ ତାଙ୍କର ଇଚ୍ଛା ବି ପୂରଣ କରିବାଟା ସବୁବେଳେ ସହଜ ହେଇ ନାଇପାରେ ତ ସେଥିଲାଗି ଆମେ ମାନେ ଭାବିଛୁ ଲୁଲୁ ମୋର ସାଙ୍ଗେ କଥା ଲାଗୁଥିଲେ ପୀତାମ୍ବର ପରିଚା ସେ ମୋର ସାଙ୍ଗେ କଥା ଲାଗୁଥିଲେ କି ଆମେ କେନ୍ତି ସମଲେଇ ମନ୍ଦିର କର୍ମା ବୋଲିକିରି ତ ମୋର ପର୍ସନାଲ ବ୍ୟକ୍ତିଗତ ଇଚ୍ଛା ମୋର ବ୍ୟକ୍ତିଗତ ଇଚ୍ଛା ହଉଛେ କି ଆମେ ପହିଲା ଇନ୍ତା ନାଇଁ ଭାବୁ କି ଆମେ ପହିଲା ନୁ ବଡ ମନ୍ଦିରଟେ ଆମେ କରିଦେମା କେନ୍ସି ଜିନିଷ କରବାର ଆଗରୁ ହେଲେ ପହିଲା ସାନ ଆକାର ନୁ ସାନ ନୁ ବଡ ହେସି ପହିଲା ସାନ ଥିବ ତାପରେ ଛୁଆଟେ ବି ଜନ୍ମ ହେଲେ ସାନ ନୁ ବଡ ହେବା ସେ ପହିଲା ନୁ ବଡ ହେଇକିରି ଜନ୍ମ ନାଇଁ ହୁଏ ତ ଆମେ ଯଦି ବି ସମଲେଇ ମନ୍ଦିର କିଛି ବି ଆମେ କର୍ମା ମୋର ପ୍ରସ୍ତାବ ଏଇଟା ବେଙ୍ଗାଲୋର ସମସ୍ତଙ୍କୁ କି ଆମେ ପହିଲା ସାନ ଆକାରରେ ଗୋଟେ ମନ୍ଦିର ଗୋଟେ କରୁ ସେ ସାନ ଆକାରରେ ମନ୍ଦିର କଲା ପରେ ଆମେ ଆମର ଯେତେବେଳେ କାମ ଧାମ ସବୁ ହେବା ଆମେ ସମସ୍ତଙ୍କୁ ଆମେ କାଣା କରିପାରମା ଏକଜୁଟ କରିକିରି ସେ ମନ୍ଦିରକେ କେନ୍ତା ବଡ ଆକାରରେ କରିଦେବା ଯେ ସେ ବଡ ଆକାରରେ ଆମେ କରବାର ବି ଆମେ ଆମେ ପ୍ଲାନ କରିପାରମା ତ ଆମେ ତାର ଉପରେ କାମ ଚାଲିଛେ ଶୋଭନ ଦାସ ଆମର ଯେ ପ୍ରେସିଡେଣ୍ଟ ଅଛନ୍ ତାପରେ ପୀତାମ୍ବର ପରିଚା ଯିଏ ଅଛନ୍ ସତ୍ୟଜିତ ନାୟକ ଅଛନ୍ ସତ୍ୟଜିତ ନାୟକ ତ ତମେ ଭଲସେ ଜାଣିଥିବ ସେମାନେ ବହୁତ ଭଲ କାମ କରୁଛନ୍ ସେମାନେ ଅଛନ୍ ସେ ଜିନିଷ କେ ଆଗକେ ନେବେ କିନ୍ତୁ ମୋର ବ୍ୟକ୍ତିଗତ ଇଚ୍ଛା ହଉଛେ କି ପହିଲା ନୁ ବଡ ଆକାରରେ ନାଇଁ କରିକିରି ପହିଲା ନୁ ସାନ ଆକାରରେ କରାଯାଉ ଦୁଇ ନମ୍ବର କଥା ହଉଛି ଆମର ପୁଅଜିତିଆ ଆସି ଭାଇ ଜ୍ୟୋତିଆ ଆସି ହେଲା ତ ପୁଅଜିତିଆ ଭାଇ ଜ୍ୟୋତିଆ ଲାଗି ବି ଜୁହାର ପରିବାର କେନ୍ସି ନୁ କେନ୍ସି ଜାଗାରେ ଗୋଟେ ଆୟୋଜନ କରସି ସମସ୍ତଙ୍କୁ ସେନ୍କେ ଆସବାର ଲାଗି ମାନେ ଅସୁବିଧା ହେସି କେତେବେଳେ ଲୋକମାନେ ଆମର ଘରକେ ପଲେଇ ଆସନ୍ କେତେବେଳେ ଆଉ କାହାର ଘରକେ ପଲେ କିନ୍ତୁ ଏସବୁ ସାବିତ୍ରୀ ବ୍ରତ ଯେନ୍ଟା ହେସି ସାବିତ୍ରୀ ବ୍ରତ ଲାଗି ବି କରାହେସି ଏଛିନି ପାଣ୍ଡାମିକ ସିଚୁଏସନ୍ ଲାଗି ସେଟା ହେଇ ନାଇଁ ପାରବା କିନ୍ତୁ ଏସବୁ କାମ ମାନେ କରାହେସି କିନ୍ତୁ ଜିନିଷଟା ହଉଛି ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ କାଣା ଯଦିଓ ଏସବୁ ଜିନିଷ କରାହେସି ଯେହେତୁ ଦୂର ଦୂର ରହିଯାଉଛେ ସମସ୍ତଙ୍କର ଘର ଦୂର ଦୂର ହେଇଯାଉଛେ ସମସ୍ତେ ଗୋଟେ ଜାଗାକେ ଆଡ୍ରେସ ଜଣାବାଟା ମୁସ୍କିଲ କିନ୍ତୁ ସମଲେଇ ମନ୍ଦିରଟେ କହିଦେଲେ ହଁ ଆମର ଆମର କାଣା କି ନୂଆଖାଇ ମିଟିଂଟା ସମଲେଇଗୁଡ଼ିରେ ହେବା ତମେ ଆଇବ କେନ୍ଦ୍ର ଜାଗା ହେଇଯିବ ହଁ କେନ୍ଦ୍ରୀୟ ଜାଗା ଆମର ପୁଅଜିତିଆଟା ସମଲେଇ ମନ୍ଦିରରେ ହେବା ଆଇବ ଭାଇ ଜୋତାଟେ ତ ଏନ୍ତା କଲେ ସୁବିଧା ହେବା ଆଉ ତାର ଆଗକେ କାମ ହଉଛେ ସେତାର ଲାଗି ଆମକୁ ଖାଲି ବେଙ୍ଗାଲୋର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ସାହାଯ୍ୟ ଦରକାର ନାହିଁ ଆମକୁ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ମାନେ ଅଛନ୍ତି ତାଙ୍କର ବି ସାହାଯ୍ୟ ଦରକାର ସମସ୍ତଙ୍କର ସାହାଯ୍ୟ ଦରକାର ଏକଲା ଜିନିଷ ହଁ ନାଇଁ କିନ୍ତୁ ଓଡ଼ିଶା ଓଡ଼ିଆ ପୂଜା କମିଟି ହେଲା ସେ ଜାଗାରେ ଯେନ୍ ତାଙ୍କ ଧର୍ମୀୟ ଭାବନା ଅଛେ ସେ ଜାଗାରେ ସମଲେଶ୍ୱରୀ ବା ଅନ୍ୟାନ୍ୟ ଆମର ଦେବାଦେବୀ ମାନେ ସମାହିତ ନାଇଁ ହେଇପାରିଲେ କାଁ ପୁଅ ଜିନ୍ତିଆ ଭାଇ ଜିନ୍ତିଆ ସେମାନେ ନାଇଁ କରନ୍ ବୋଲେ ଓଡ଼ିଶା ପୂଜା କମିଟି ବା ଓଡ଼ିଆ ପୂଜା କମିଟି ଥାଇକରି
आमे माने सेतरे भागीदारी नाही पाल्ला एंदा गुटे भावनाटे हेइछे बोलिकरि समलेश्वरी मंदिर परिकल्पना है। हां हां हेदवा हां हेटा भी गुटे हां हेटा भी गुटे जिनिस है। तो उड़िया पूजा कमिटी वाले समलेश्वरीकर मंदिर बा पूजंतिया भाजंतिया लागि काहे चिंता करबे? नहीं से माने जगन्नाथ मंदिर जेंडा बेंगलोर अछे, जगन्नाथ मंदिर जेंडा बेंगलोर जे सनर जे प्रेसिडेंट न सेमाने मते फोन करितले कि विश्वजीत आमे भी गोटे माने गोटे समलेश्वरीकर गोटे मूर्ति गोटे साइड रे करबा को चाहौछु आउ तमरो कोनो इच्छा हैला। तो बोले भल कथा जदि माने चाहौछ बोले भल कथा, किंतु आमे जेंटा चाहौछु कि आमर गोटे भल भाबे हो आउ आमर जेन समस्तंकु देखि गोटे बड़ आकार रे हो से जिनिसटा आमर बड़ हो जो समले मंदिर हेता बोले भल हेता। आ से माने सेतरे एग्री भी आन से माने इंता नहीं कहबार कि आमे तुमको साहाज्य नहीं करू बोली करी से माने कहले आमे तुमको साहाज्य करमु मंदिर हो आमे किंतु साहाज्य करमु, किंतु जदि जदि इच्छा करबो ताले माने इच्छा होजे बोले तुमा जगन्नाथ मंदिर साइड रे भी उडे सांटे मंदिर करि पारो हेतरे किछि असुविधा तांकर हेंदा किछि ऑब्जेक्शन हेंदा किछि नहीं न से माने भाई जोतिया पूजित एटलीस्ट नहीं करम किंतु समले मंदिर समस्तंकर आ समले मंदिर टा पूरा सारा भारत सारा पृथ्वी रो है हेतरे काही ऑब्जेक्शन अछि बागिर मते नै लागबा। नै समले मंदिर रो ऑब्जेक्शन कथा नै पड़ी, किंतु जेहेतु ओडिसा आ ओडिया पूजा कमिटी अछि सेने समाहित नै पाल्ला पश्चिमांचल रो जन धर्मीय भावना आ रीता लोकाचार माने पोजंतिया भाईजंतिया पुष्पुनी नुआखै से माने भी करि पारन, किंतु जेहेतु ता परंपरा रे नै न तेनो कथा उठ लागि आमे स्वतंत्र भाव रे कले हमर धर्मीय भावना जेतु भाईजंतिया पोजंतिया संगे जड़ित है स्वतंत्र अच्छे तार संगे खाली मंदिर रो उपयोगिता आज कल कमी कमी जाऊचे मंदिर संगे पांथशाला धर्मशाला पाठागार रिक्रिएशन सेंटर अपन देखु समलेश्वरी मंदिर संबलपुर रे जेन परिकल्पना करा हिचे बृहत्तर कितने बढ़िया तार परिकल्पना करा हिचे जेन राउरकेला रे भी समलेश्वरी मंदिर तैयारी हला जदि जीवे सेने अन्यान्य सब सुविधा अच्छे माने जने जदि गला सेने महाप्रभु को दर्शन भी कला पाठागार रे पाठा गार बही पत्र पढ़ी पार्ला वीडियो ऑडियो देखी पार्ला अंचल संस्कृति भी जानी पार्ला आ किसी समय कटे भी आला रिक्रिएशन सेंटर बागी मंदिर आउ मुड़िया मारवार लगी खाली नुहे से मंदिर गुटे एक्सपीडिशन बागीर गुटे एंता जगह जेने कि पुनः तार निजर संकल्प रो बा निजर ईंधन रो संचार हवा बोल कर लोक एंता गुटे जगह टे एटा ऑल ओवर द वर्ल्ड आगे जेन मंदिर होतला गंभीरा होतला गंभीरा भीतर के ढुकुतिले आजकल मंदिर सिस्टम भी अलग आइला खुला मेला होचे आपनको दूर देखी होचे दरकार पड़े दूर जुहाटे भी करी होचे माने व्यवस्था गत दृष्टि रु किंतु समलेश्वरी मंदिर निहाति भाव रे आपन मानकर प्रचेष्टा रे आपन मानकर रहणी काल भीतर हेबार कथा कारण मुई जानी जे आपन माने चाहूचन कि भूमि के फिरी आबे आ भूमि रे भी आपनकर दायित्व माने अछे। ई पर्याय रे आमे कथा हमा ई परवर्ती पर्याय रे 2 मिनिट रो विराम परे जे आमर भूमि लागि जन संलग्नता अछे भूमि लागि जन अंगीकारबद्धता प्रतिबद्धता अछे भारत हाई कर आमे कला किंतु आज उम्र बहुत है छोटी अपने घर में भी है रोटी कहा जैसी बहुत खराब लगू तो अनेक समय से थी आपन को आम चाहू जो आपन मैंने इनके आए इन्हें भी गर्जाबे इन्हें भी रहे सेने भी रहे इन्हें भी रहे समय काल हो जाइए सेने रहबार फिर वानप्रस्थ के आए निजर जगह के आए फिर आम इन करमा सेनर संगे जोड़ी हमें एंता किसी भावना नहीं कर पर्यायर आम कथबार्ता हमा 2 मिनिट विराम पर ठीक अच्छे। आपण माने देखि आसुचन केतनी केते कार्यक्रम केतनी केते भाषा थी केतनी केते चैनल आपण माने खोजुचन निजर भाषा थी देखते निजर मन पसंद रो कार्यक्रम सब सो सीरियल देखमा अमर भाषा थी पश्चिमांचल टीवी आपण माने काकी करी रही थी ले एंता गुटे चैनल जेंसी की देखी पाते सबु कार्यक्रम आमर भाषा थी आपण मान कर डाकवा को मिया जाय छे सरी हे गला न सुरु आमर भाषा थी आमर अंचल टीवी आमे देखमा सबु कार्यक्रम आमर भाषा थी पश्चिमांचल टीवी भाषा साहित्य संस्कृति स्वाभिमान अज्ञा सुन सब कार्यक्रम देखमा अमर भाषा थी पश्चिमांचल टीवी।
आमर भाषा थी सबु कथा सुनमा जानमा देखमा पश्चिमांचल टीवी थी आमर कथा रही नहीं केवे मेनस्ट्रीम मीडिया थी आमर कथा रहबा पश्चिमांचल टीवी थी To stay connected with Paschimanchal TV, make sure to subscribe our YouTube channel, hit the bell icon to get the notification on the latest activities, download our mobile application from Google Play Store. You can also follow us on Facebook and Twitter. Keep watching. Bangalore ke apan jibar bahut agaru bahut log Bangalore ke jai thibe sene thibe apan tankar sange jogajog rakhi thibe apankar gola pare bhi bahut log Paschimanchal ru jai kiri Bangalore re अच्छन रहीचन आ विभिन्न काम रे जायसन आमे यहा दिजन स्थिति रो छु नुआखै बागीर गुटे भात माउस तरकारी नो मूल करिथिवार नुआखै आजि विशाल बुरसाल गुटे बर्ग छलान तापर आमे समलेश्वरी मंदिर रो चिंता करू छु आ पश्चिमांचल रु विशेष करी जन माने पूजंतिया भाई जंतिया बा आपन पुष्पनी नुआखै एंता अमर गुणीखै भी अमर बहुत ते छरछरा भी एंता बहुत ते कथा अछि जेंदा अमर रूट्स आए अमर मूल आए आ गज जडे बड़ हले भी जदि चेयर छाड़ी दवा बोले घुरमुसे ही पड़वा तेणु आपण माने चेयर नहीं छाड़ी आउ आपण माने पूरा डटी करी अछन आउ एहादे नुआ नुआ कथा करूछन आउ से नुआ क्रमरे अटल सहायता योजना भी बहुत गुडे बड़ जुगांतकारी पदक्षेप मुई सब बोले कहिचे आउ आज भी कहूचे ई माध्यम ती आपनकर सामना थी कि ई योजनाटा बहुत आगरु करवार कथा जिला प्रशासन राज्य प्रशासन डेरी हिचे कलाकार मानकु दृष्टि देवार लगी राशन देवार लगी ई परिस्थिति रे आउ पद्मश्री डॉक्टर जितेंद्र हरिपाल कलाकार दिवस रे आसी थिले जिला प्रशासन तरफ रु संबलपुर रे गुटे आयोजन हेइ थिला विभिन्न जगह रे विभिन्न कलाकार को नेकर हेइ छे किंतु कलाकार जदि ई 2 वर्ष भितरे नै बचला बोला आगामी दिन रे तार मेरु हाड भांगी जाई पारे आ बहुत ही आमे गुटे एंता परिस्थिति रे अछु गुटे समय रे आपनकर से अटल सहायता योजना ही सरकारकर अनुकरणीय योजना हबा मते एंता लागु छे आ ई परिस्थिति रे जेन आपन बेंगलोर रे अछन भूमि ऊपर जेन प्रकार घात होचे तार लगी अपन आरंभ कले हेल्पलाइन तापरे महालिया फ्री रे मिल दबाटा औ इरा बेंगलुरु जोहार परिवार कथा कहउ छन सेतरा अपन सक्रिय भाव रे यहा देबी पद पदवी रे नै थैगिर भी अछन त यहा दे जेन परिस्थिति हिचे एंता लागु छे कि जदी भूमि नै बचला बले औ ई जेन जागा रु आमे आकरी करी गजा कहि करी एडे गछ हिचु सेटा अनेक आमे दाई हमा जदि आमे किछि नै करमा एंदा गुडे भावना आपनकर होउचे कारण दिन राती लागिचन अंचल रो केंदागिरी विकास हबा बहुत ते आपन विषय रे कहा जाई पारे जेंटा संभव नै एतकी छोट कार्यक्रम थी मुई आपन को कहबार लागि आपन को सुनबार लागि डाकी छे आउ आमरी कार्यक्रम रो नियम अनुसार आमर प्रश्न उत्तर आ प्रशंसा भी आपन को जणै देवार कथा जहा जहा आसी छे जदि ओटा रेकॉर्डेड आपन त पछे उत्तर देई पारबे किंतु ई पर्जा रे आमे जानबा लागि चाहमा आपनकर घर बाहुडा केभे हाँ देख मुई मझे लंडन रे भी तो लंडन रे मते माने थी मते सेनु टिके एकला एकला लगला बोले मुई एछेन सेनु पले आले किंतु एछेन लंडन रे भी जुहार करिवार अछे तो सेतके बेले जदि ई माने ई अंकन फंकन जे माने सेतके बेले जदि सेनु थिते आ समस्त सेनु जदि बदम सेनु नाही आसी थिते हेंता ଏଠା ମୁଁ ବାଙ୍ଗଲୋର ରେ ଅଛେ ତ ବାଙ୍ଗଲୋର ର ଦେଖ ମୁଇଁ ପହିଲା ଗୋଟେ ଗୋଟେ କଥା ମୁଇଁ କହୁଛେ ଯେ ତମେ ଯେନ୍ତା କହିଲ କି ମୁଇଁ ଏତକି ଏତକି ଜିନିଷ ଭାବୁଛେ ଏତକି ଜିନିଷ ଆମର ଅଞ୍ଚଳ ଲାଗି ଭାବୁଛେ ତ ଏଇଟା ଏଇଟା ମୁଇଁ କାହାରିନୁ ଗୋଟେ ଶିଖିଛେ ମୋର ବାପା ମାନୁ ମୁଇଁ ଶିଖିଛେ ମୋର ବାପା ମା ଯେନ୍ତା ନିଜର ଅଞ୍ଚଳ ଲାଗି ମୋର ବାପା ସବୁବେଳେ ତାଙ୍କର ଗାଁ ଲାଗି ଭାବୁଥିଲେ ବରଗଡ଼ ଲାଗି ଭାବୁଥିଲେ ହେନ୍ତା ମୁଇଁ ସବୁବେଳେ ସମ୍ବଲପୁର କିନ୍ତୁ ତାର ଭାବେ ମୁଇଁ କେତେ ଜଣଙ୍କ ନାଁ ନେମି ଯେନ୍ ମାନେ କି ମୋର ମତେ ବହୁତ ଇନଫ୍ଲୁଏନ୍ସ କରିଛନ୍ ଯେନ୍ତା କି କଲ୍ୟାଣ ପୁରୋହିତ ଦାଦା ଗୁଟେ ହେଲା ଅଶୋକ ପ୍ରଧାନ ଦାଦା ଗୁଟେ ହେଲା ସପନ ମିଶ୍ର ତମେ ଯେନ୍ତା ଗୁଟେ ହେଲ ତାପରେ ଆମର ପାଖେ ଆହୁରି ଓଡ଼ିଶା ସାଂସ୍କୃତିକ ସମାଜର ଏତେ ଦିଲୀପ ଦାଦା ଗୁଟେ ହେଲା ତାପରେ ଓଡ଼ିଶା ସାଂସ୍କୃତିକ ସମାଜ ଯେନ୍ଟା କି ମୁଁ ଛୁଆ ବେଲୁ ଦେଖୁଛେ ପଟନାୟକଡାନୁ ସମସ୍ୟା ପଡ଼ାନୁ ଥିଲା ବେଲେ ତ ସେନୁ ମାନେ ମୁଇଁ ଦେଖୁଛେ କି ଓଡ଼ିଶା ସାଂସ୍କୃତିକ ସମାଜ ତ ଇ ଯେନ୍ ଏତକି ସଂଗଠନ ମାନେ ସମ୍ବଲପୁର ଅଛନ୍ ସେ ସଂଗଠନ ମାନେ ହିଁ ମୋର ଇନ୍ସପିରେସନ୍ ମୁଇଁ ସେମାନଙ୍କୁ ଇନସ୍ପାୟାର ହେଇଛେ ନିହାତି ସେ ସଂଗଠନ ମାନେ ଯେନ୍ ମାନେ ଅଛନ୍ ତାଙ୍କ ନୁ ମୁଇଁ ଇନସ୍ପାୟାର ହେଇଛେ ଓଡ଼ିଶା ସାଂସ୍କୃତିକ ଏକ୍ଜାକ୍ଟଲି ନୂଆଖାଇ ଦେଖିକି ମୋର ସ୍ୱର ପଡୁଛେ ନୂଆଖାଇ ଇନ୍ସପିରେସନ୍ ହଉଛେ
समले मंदिर नुआखाई भेटघाट आ गोटे बड़द्वारे नुआखाई भेटघाट बड़द्वारे नुआखाई भेटघाट होता से हूँ मोर इंस्पिरेसन इन बारू दादा इमे हूँ आम मान इंस्पिरेसन इन को देखी देखी मुझे बढ़े जहाँ शिखीचे मुझे रहा संबलपुर के आसबार कथा डेफिनेटली आसमी संबलपुर के तो मुझे मानते डेफिनेटली फिर जदिव एचे मुझे संबलपुर के नहीं जीवार सब बेले कि मुई मैंने मेक श्योर कर प्रत्येक तीन मस संबलपुर के आईमी और संबलपुर लगे मुझे एयरपोर्ट भी कर दलु हाँ एयरपोर्ट भी हेला तो एचे इजी एयरपोर्ट हेला तो एचे इजी इजी होचे तो एचे आमर बुई एचे आठ पढ़ुचे हेला आठ पढ़ुचे आ चार बरस आ चार बरस पर बार पढ़वा बार पढ़ला पर से तार गुट बार पढ़ले गोटे लाइन टे धरवा कि से इंजीनियर हवा कि डॉक्टर हवा कि जहां भी हवा गोटे लाइन टे धरवा से गोटे लाइन टे धरला पर माने मुई संबलपुर के आसबाटा मोर लगे इजी हवा तो एचन मते परिवार भी देखवार अछे प्लस संबलपुर माने गोटे बृहत्तर परिवार संबलपुर बाकी ताके भी देखवार अछे आ रहा बहुत जन क्वेश्चन पचार संबलपुर लगे आम कहपरमा संबलपुर लगे आम एकला किसी करपर आम पाखे बहुत आईडिया अच्छे कहना संबलपुर जेन आईएएस अफिसर कलेक्टर आईडिया ना नागर भी आईडिया अच्छे जिनिसा हूँ से करवा लगी चाहूँ कि ना से इच्छा शक्ति के बेस इंपोर्टेन्ट आईडिया तो समस्त पाखे अच्छे इच्छा शक्ति केटा हूँ बेस इंपोर्टेन्ट हेन्ता जदि आम संबलपुरिया मान इच्छा शक्ति अच्छे संबलपुर सब रास्ता घाट साफ रहा आम मान इच्छा शक्ति अच्छे संबलपुर सब पार्क मानक मान अनाबना घास मान सब बाहर आमर जो इच्छा शक्ति अच्छे संबलपुर फ्लाईओवर जेन एत लेट है ना से फ्लाईओवर जल्दी जल्दी सरवा तो आमर गोटे इच्छा शक्ति दरकार मान बहुत ही दरकार आ सब लेखा ना ऐसी आमर आम सब चाहसु कि नाई से करता ये करता आमर मुझे गोटे सिंपल गोटे एक्जामपल दौचे आमर जेन गला थर सेप्टेम्बर मसे मुझे संबलपुर आसी कचरी छके तीनटा पार्क अच्छे और तीन टा पार्क बहुत इार सियार गच मैंने थी मुझे बहुत पिला के डाकली अरे बाबू मैंने तुम तो सब समस्त अच्छ संबलपुर आसब टिके नाई दादा कोरोना हेचे का जीमा इंता करवा बहुत बहुत कहले मुझे गोटे विक टाकली कि आसुचन कि मानने किए ना आसवार बोलिकी गोटे वी पर गोटे शनिवार कण गली सका धरली से सबल धरली सब धरली से गच पतर मुई पूरा सब सफा कल मुई सफा कलवा करवा देखिकी मोर सागे आई जन आसिक जुड़े आर दिन आई जन जुड़े हेटा पांच जन आम पूरा सफा करदेल तो मत आमको सब सोर कल जदि तोर डाकसुने क्यों ना आसे तब एक चल रहे तो जदि जदि एक जाकर तुम किल बोले तुम समस्ते आसते पक्का आसवे आ महात्मा गांधी भाभी थे कि नहीं एकला स्वाधीनता लगी के लड़मी बोले तो आम मैंने समस्ते आगे आमा आम संबलपुर लगी कण करमा जो गोटे गोटे प्लान ऑफ एक्शन गोटे जिन गोटे सहर के सुंदर करवा गोटे हूँ गोटे प्रोजेक्ट टे आमे आमे जितले सॉफ्टवेयर रे भी जितले कैंसी प्रोजेक्ट काम करसो गुटे शहर भी एंदा गुटे प्रोजेक्ट है सुंदर करबा लगे तो आमर पाखे काना थिबार कथा बैकलॉग आइटम माने थिबार कथा आमर पाखे काना काना काम करमा ई शहर के सुंदर करबा लगे काना काना काम करमा सखालु माने आमे आमर बुढ़ा राजा पहाड़ के सफा करमा गुटे जिनिस आमर ओवरब्रिज के सफा करमा दुई नंबर जिनिस आमर लाइट फाइट के पत्थर नै मारु आमर नाली सफा करमा इंदा सब काना काना काम अछे जे आमे सबले लेखिकरी रखबार कथा लेखिकरी रखले पहला प्रायोरिटी काना है पहला प्रायोरिटी काना है से प्रायोरिटी हिसाब सेट करिकरी आमे सब काम माने करबा कथा समस्ते मिसिकरी काम कले जाइकरी इटा हेबा आ इटा इटा गुटे मुरुख टे भी करि परबा आ गुटे पढ़ा लिखा लोग भी करि नै पारे गुटे मुरुख रे ता जदि इच्छा शक्ति अछे इच्छा शक्ति दरकार एक्जेक्टली जदि तार इच्छा शक्ति अछे तले से करि परबा आ जदि इच्छा शक्ति नै न तले से ना करि नै पारे से जतके बड़ आईएएस ऑफिसर भी हो जानी पार जो कहार नाम नवा दरकार नहीं इच्छा शक्ति ज्ञान शक्ति नो बहुत प्रकृष्ट है पूरा निज को डायनामिक कहू थो किंतु तुम घर लुकी थो तुम आसु नहीं थो
খালি মানে এতকিটা এতকিটা ইয়ে কল সেতকিটা সে কল বলে খালি ফেসবুক তে আসুতবা তো সেদরে কিছু নাই ফেসবুক রে বি দিও কিন্তু কিন্তু কাম ভি কর যদি তুমি কাম নাই করি পারুছ দেখো আমি বেঙ্গালোর রে আছো আমি বেঙ্গালোর আছো আমার আমি পয়সা কালেক্ট করিছো আমি পয়সা কালেক্ট করি কি আমি হুয়ে তো আমি সম্বলপুর যাই কি বলাঙ্গীর যাই আমি কাম নাই করি পারো তো আমি কেনটা গলো আমি সেন লোকাল যেন অর্গানাইজেশন মানে আছেন সেমানকু বিশ্বাস করু বিশ্বাস নু হই পহলা স্টেপ হই বিশ্বাস মুই স্বপন দা কে বিশ্বাস করমি বলে মুই স্বপন দা কে কিছি কিছি পয়সা দেমি আর চাইমি কি স্বপন দা সে পয়সা কে ঠিক জায়গায় উপযোগ করু বিশ্বাস তো আমি বিশ্বাস করলো সেটা অর্গানাইজেশন মানুষ বিশ্বাস করলো আর সে বিশ্বাস বড়রে কেন হেলা এখন সব অর্গানাইজেশন মানে আমার সাথে মিশিকি কাম করুছন মু এখন প্রাউডলি কহমি কি জুহার পরিবার গোটে ইনতা সংস্থা জুহার পরিবার বেঙ্গালোর এখন গোটে ইনতা সংস্থাটে আয় যে কি পশ্চিম ওড়িশার গাঁ গাঁ ব্লক লেভেল রে পঞ্চায়েত লেভেল রে গাঁ লেভেল রে বি পৌঁছে সারিছে জানিকি তুমি খুশি হবা প্রোগ্রাম জস্ট আগ্রু মতো রাজস্থান রু ফোন আইছিল বিলওয়াড়া রু রাজস্থান রু ফোন আসছিল আর সেমানে কলে স্যার হামনে দেখা হ্যায় কি আপকা জোহার পরিবার ফোক আর্টিস্ট কো হেল্প কর রহা হ্যায় হামারে রাজস্থান মে ভি বহুত সারে ফোক আর্টিস্ট হ্যায় আর আপ থোড়া হামকো হেল্প করেঙ্গে তো আচ্ছা হোগা তো মু সেমানে বলে আজি আমার মিটিং আছে আমি দেখমু চিন্তা করমু বলে সেমানে মতো লিস্ট গুটে পঠাই দিয়েছন সেমানকু আমি হেল্প করমু কি না গুটে অলগা কথা এটলিস্ট আমি আমি কাহা সে কোলাবোরেট করি পারমু রাজস্থান রে সেমানকু হেল্প করবার লাগি তো ইচ্ছা শক্তি রেবাটা বহুত হি বহুত হি জরুরি হ্যায় তুমি ভাবো গোটে জিনিসটে রিং রিং রোড আমার রিং রোড রিং রোড র সবু পড়ার লোক মানে যদি আমি ভাবমা কি আজি সকালে আমার পড়ার লোক মানে রিং রোড কে সফা করা বলে রিং রোড কেতে সফা করা তো এই সব জিনিস মানে আমাকে ভাববার ভাববার কে পড়বা আমি বহুত গুড়ে প্রশ্ন প্রশংসা আসিছে এই ভিতরে আও কথা ভি পড়িছে যে প্রশ্ন আর প্রশংসা কে নিয়া যাও প্রশংসা তো বহুত হ্যায় প্রশ্ন বিশেষ কিছু নাই ন কিন্তু সমলেশ্বরী মন্দির বাবদরে যেন্তা শাশ্বত ত্রিপাঠী চাহুছন বিনকা সোনপুর জলদি হও গরজামু সেনে যাইকরি সেন্তা আপন আউ টিকে আগ্রু বি দেখিতে সমীর পটনায়ক বি কইতিলে যে সমলে মন্দির প্ল্যান টিকে খোলাসা করা যাও বৃন্দাবন সাহু কহুছন কি যাহা আপন কহিলে রিডিসকভারি হ্যায় তাঙ্কর লাগি বহুত জিনিস জানি পারলে বিশ্বজিৎ প্রধান কনু আজিকা আমি বহুতই একদম ঘুয়ে বাগির সবু ইচ্ছা ইচ্ছা কান ইচ্ছা বার লাগি ইচ্ছা বার লাগি সেটা আপন কহিছন আপন আমি বিনকুহে কহিছন আমার নিজে হার্ড টক বলছন করিছন হেন্তা বাকি মানকর বি বহুত গুড়ায় প্রশংসা ওইটা আছে না মানে ধরবার উচিত্য হেসি ইতি লাগি কি সেমানে আমার সঙ্গে জুড়ি রহবে আৰু আপোনাক পহিলা স্তৰৰে নোকিয়া কানেক্টিং ইণ্ডিয়া না দিছিলে বহুত জলি ৱেৰে কাৰণ কানেকশ্যন বহুত ষ্ট্ৰং হে আৰু গোটেই জিনিচ তো সিদ্ধ আহে কি কানেকশ্যন বলৰে আমি অনেক কিছু কৰি পাৰমা কানেকশ্যনটা হৈছে বহুত ইম্পৰ্টেণ্ট আহে আমাৰ যেতিকি কানেকশ্যন থবা আমি দেখুথিবে ৰাতি দিন যেতিয়াবলে বি ফোন আহিলে কানেকশ্যন অছে বোলে কেন কলেক্টৰ কৈ দিয়ক কেন আৰ ডি চি কৈ দিয়ক বা কেন জাগাৰে কেন ডাক্তৰক কৈ দিয়ক যে কোভিড চিচুৱেশ্যনৰে সমাধান হয়ে যাচ্ছে আর কানেকশন খালি কানেকশন নাই ফেথ আর ফিডিলিটি ফেথ আর ফিডিলিটি থিবার কথা বিশ্বাস ট্রাস্ট ফেথ ফিডিলিটি রহবার কথা নাই হলে কান হবা যে আমার যেতকি কানেকশন থিলে বি সেটা অমারক জিবা সেতর কিছি আমি ফলপ্রদ নাই পারে কারণ তার লাগি বিশ্বাস যোগ্য বি নিজকু হবাকে পড়বা এই সব কথা ভিতরে বহুত গুড়ে ভল ভল কথা আসিছে দিলীপ পাণি বিশদি তোমার লাগি সবুবেলে গর্বিত হ্যাঁ লেখিছন দিলীপ পাণি সুমিতা মিশ্র ওয়েলকম টু পশ্চিমাঞ্চল টিভি শো সুদীপ কুমার পণ্ডা দুর্গা পণ্ডা সুন্দরগড় অসীম আনন্দ পণ্ডা তারপরে আনন্দ পণ্ডা মুম্বাই প্রভাস পুরসেট পচরাইলে অফকোর্স বহুত ব্যক্তিগত যে রামজীগুড়ির কেন প্রতিষ্ঠিত পরিবার টিউশন করুলে খালি পাড়ি আজ্ঞাঙ্ক না ধরলে আউ আজ্ঞাঙ্ক না নে ধরলে হবা বলে কইদেবে গোলক বিহারী মিশ্র ওয়েলকম বিশ্বজিৎ বাবুটু আজি আমি বহুত খুশি পিএম টিভি ইউনিট রিয়েলি আমি মানে বহুত খুশি বহুত দিনরু আমি চিন্তা করুছিলাম কি আপন সঙ্গে আপনকর পরিচয় তো সমস্ত অছে কিন্তু আপন আমার কথা ভিতরে বহুত লোক জানিপারবে অঙ্কন নায়ক অল দি ওয়ে ফ্রম মানে ইউকে ওয়েলকম বিশ্বজিৎ দা ইট ইজ গুড টু সি বিশ্বজিৎ দা অন দি অদর সাইড অফ দি ফ্যান্স টুডে কারণ আপন লোকঙ্কর বার্তালাপ করছেন বকবকরে আজি আপনকু আমি পচরাউছু যদিও বহুত লোক ভাবুতলে কি বহুত কথা মানে বকবাস বা বকবক হবা হেন্তা নাই করি আপন পুরা একদম ভিতরের কথা
कहले आउ आपन बहुत कष्ट करी बहुत लोगन को सामना के आनिछन आज आपन सामनाती अछन बृंदावन साहु ऑनेस्ट कन्वर्सेशन कहउछन जा भी हो से बहुत बड उठे कंस्ट्रक्टिव क्रिटिसिजम करसन सब वाले सजेशन देसन ऑनेस्ट क्रिटिसिजम ग्रेट विषय प्रधान भाई सपन आइया एंड एंकर इज फेसिंग अनदर एंकर नो डाउट वी बोथ आर एंकर एंकर वाले काने कि गुटे जहाज टाके एंकर करबा लागि नदी माने समुद्र कूल रे गुटे लागि सीजन सेटा एंकर घिची के रखबा लागि फिर आमे भी घिची के रखी छु लोग मन को एटा हमर काम है आ दुई जन को धन्यवाद धर्मेंद्र स्वाई कहिचन सुनील साहू नमस्कार करचो प्रशिक्षा नेगी वा विश्वजीत प्रधानदा जोहार से आउ थरे आसीतिले हमर शो रे भी आसीतिले जोहार परिवार सक्रिय सदस्य सुरेखा साहू प्रतीक रंजन पंडा मनोज प्रधान बहुत लंबा लिस्ट है अविनाश चंद्र बीसी स्पंदन प्रधान प्रभात पुरुषेट सिद्धार्थ पंडा अमर मोहित नायक सपन काका और विश्वजीत दादा रो किसी भी जदि इनपुट संबलपुर लगी आए बहुत ही वैल्युएबल रहसी सब वाले कहचन सिंचन कुमार मिश्र सत्यजीत नायक एक्सीलेंट दादा एंड प्रिया नायक इज ऑल्सो देयर प्रदीप देवता बरगढ़ रो कांग्रेस रो एमपी कैंडिडेट आउ बहुत ही जने शिल्पपति कहा जाइ परे उद्योगी कहा जाइ परे विश्वजीत बाबू आमर बेंगलोर रो संबलप्रिया हीरोन और बहुत लोग को सहज करसन सेनो बहुत खुशी लागछ सपन बाबू और विश्वजीत बाबू को देखि गिरी बक बक सांगे पश्चिमांचल एक ही छे तपन पटेल कहुचन कि बहुत भल लागछ विश्वजीत दादा तते पश्चिमांचल तते तुईता कुरजन तपन पटेल टीवी रे देखि गुड लक मोर सांग है अपन सांग तमर सांग आन मई लास्ट प्रोजेक्ट रे तमे तो का प्रिया ने कहजन बढ़िया दादा सब सोर पड़ी जाऊे से कथा माने सुदीप कुमार पंडा को जो राइट प्लेटफॉर्म टू क्लारिफाई द थिंग्स आई रेस्पेक्ट यू सुदीप कुमार पंडा से ही कही कनेक्टिंग नोकिया कनेक्टिंग इंडिया आम ना देखल दुर्गा पंडा जन ऑडियो इश्यू रे बहुत गुड़ा कथा कहीचन प्रिया नायक फिर आसीचन सुरेन्द्र कुमार पंडा कौशल विषय चर्चा है बहुत खुशी हेली बरगढ़ वरिष्ठ वकिल राजाराम नायक कहचन जे मतांतर स्वाभाविक है संगठन लगी हेल्दी भी है बाकी मनांतर जदि बोले टी दुर्भाग्यपूर्ण है संगठन दुर्बल हो जाएसी से लगी मनांतर के टी एवॉइड करवा जरूरी है आउ संगठित रहले आम सबकि मत प्रभास पुरुषेट पचेचन मुझे क्लारिफाए करदे मुई साधारणत मोर विषय कौन प्रश्न थी क्लारिफाए ना कैं कि विभेदायन के सपोर्ट करुचन कहीं जेन जेन विभेदायन होने सब नष्ट भ्रष्ट हो जाऊे बोलीचन कि विभेदायन विज्ञान गोटे प्रक्रिया विभेदायन बोले आउ गोटे अणु परमाणु होकर आउ गोटे संगठित कोष हैसी जेनता परिवार आउ गोटे जौथ परिवार नु आमे बाहर के जाकर आउ गोटे परिवार करसन जेनता विश्वजीत बाबू जाकर उपार्जन लगी बेंगलोर में रहले से आर घर रहे क्या तीन टा भाई से विभिन्न जगार अच्छा से विभेदायन विभेद सृष्टि करवाटा विभेदायन नुहे अलग परिवार के सृष्टि करके निजर परिवार सागे जोड़ी होकर रहबार्टा हूँ परस्पर जेनता कहले विश्वजीत बाबू सम्मान करवाट हूँ विभेदायन कारण कहारी असूया बा ईर्षार कौन संगठन नहीं चली पारे निजर दम रे चलसी निजर एकतार चलसी जेन कथा विभेदायन रे हेसी कारण गोटे नुआ परिवार फिर नुआ भाव से सक्रिय हेसी निहाती आमर बापा माँ गोटे परिवार थिला आमर भाई मान भी गोटे गोटे परिवार अच्छे मुझे जदि भूल मते माफ करबे परवर्ती पर्याय तरफ आलोचना करमा शाश्वत त्रिपाठी कहचन बोथ ऑफ यू इंस्पिरेशन फॉर अस दादा जुहार दुई जन को अछन से मुई गीत दबा के दादा दुई जन ब्लाइंड सिंगर अछन गीत देवा के ट्राए करूँ से भी टिके हाथ देते बोले बड़े काम है जेन ब्लाइंड सिंगर मान विषय कहीचन से सौम्य रंजन पुजारी कह ग्रेट इनिशिएटिव बाय जुहार परिवार बेंगलुरु समीर पटनायक जेन कही समलेश्वरी मंदिर बाबद एंता किसी आउ विराट विराट प्रशंसा अच्छे वाह कहीचन बृंदावन साहू सौम्य रंजन पुजारी परवर्ती पर्यायर यू आलोचना के नहीं कर बहुत ही आशावादी आन शेष के राजेश पांडे कहचन लेट सेंड ए मेसेज टू कंट्रीब्यूट ए पीस ऑफ लैंड एट बेंगलोर इत्यादि आगे जारी रहा आप उद्यम उद्योग आप शेष पर्याय गोटे बहुत ही गुरुत्वपूर्ण वाक्य कहले सेटा है जे समलेश्वरी मंदिर बागी गोटे प्रकल्प लगे केवल बेंगलोर में रोकवा पश्चिमांचल प्रवासी मैंने नहीं भूमि रोकवा वासी भी दायित्व रही है बहुत ही सचेतन करदे मुझे सब बेले देखुन ये गोटे संजोग है सी विश्वजीत बाबू
ଯେ ଯେତେବେଳେ ବି ଆମେ କିଛି କରସୁଁ ଯେନ୍ ଆସିଥିସନ୍ ସେ ଗୋଟେ ଏନ୍ତା କଥା କହେସନ୍ ଆମର ଦାୟିତ୍ୱ ହେଇଆସି ଆମର କାର୍ଯ୍ୟକ୍ରମରେ ଏଇଟା ଗୋଟେ ଗୋଟେ ହେଇଗଲାନ ୟୁନିକ୍ ସେଲିଂ ପଏଣ୍ଟ ମାର୍କ କରୁଥିବେ ଆମେ ଆଲୋଚନା ପ୍ରସଙ୍ଗରେ ନାଇଁ କରୁ ଆପଣ ଗୋଟେ ଏନ୍ତା ଗୋଟେ ଏଇଟା ଆପଣ ଭାବିବି ନାଇଁଥିବେ ଏଇଟା ଆମର କାମ ଖାଲି ନୁହେଁ ଦାଦା ଆପଣମାନେ ବି କରୁନ୍ ଭୂମିରୁ ଲୋକ କରୁନ୍ ତ ଆମେ ଆଜି ଏଇ ପ୍ରୋଗ୍ରାମରେ ଏଇଟାକେ ଭାବୁଛୁ ମଞ୍ଜି ଆଏ ଯେ ଆମର ବି ଦାୟିତ୍ୱ ଆଏ ଆପଣଙ୍କୁ ପଚରାବାର କେତେ ଦୂର ଗଲା ଆପଣଙ୍କର ବି ଦାୟିତ୍ୱ ଆଏ ଦାଦା ସେନୁ ବି କିଛି କର ଇ ତାଙ୍କୁ କହ ଟିକେ ସୁରେଶ ଦାକେ କହିଥିଲା ସେଥର ଟିକେ ବେଙ୍ଗାଲୋର ଏମ୍ପି କେ କହ ଇଏ ସେ ଆମେ ସେଥିରେ ଲାଗମା ସମ୍ବଲପୁର ଏମ୍ପି ଡାଇନାମିକ ଆନ୍ ସେ ଚାହିଁଲେ ସବୁ କରିପାରବେ ରାଜା ଘରର ପିଲାମାନ ନିହାତି ଭାବରେ ତେଣୁ ଆମେ ତାଙ୍କୁ ବି କହେମା ଆଉ ଇ ଯେନ୍ କଥାଟା ବାହାରିଲା ଆଜିର ଆମର ଦାୟିତ୍ୱ ବନଲା ଆଜିର ଆମର ପଶ୍ଚିମାଞ୍ଚଳ ଟିଭିର ଲାଇଭ ଟକ୍ ଶୋର ଦାୟିତ୍ୱ ବନଲା ନହେଲେ ଆମେ ଆଲୋଚନା କରିଥିତା ହୁଏତ ସମାପନ କରିଥିତା ଶେଷ ପର୍ଯ୍ୟାୟକେ ଆମେ ଆସିଯାଇଛୁ ଆପଣଙ୍କର କଥା ଆହୁରି ବି ଅଛେ ଦି ଗିଫ୍ଟ ଅଫ୍ ଜୁହାର ପରିବାର ବେଙ୍ଗାଲୋର ହାଜ୍ ରିଚ୍ ଘେସ୍ ଅଲସୋ ବିବେକ ମହାପାତ୍ର ଟିକେ ଏଇଟା କହିବି ବିବେକ ମହାପାତ୍ର ଆମେ ଘେସ୍ କେ ତିନିଟା ଅକ୍ସିଜେନ୍ ସିଲିଣ୍ଡର ଦେଇଥିଲୁ ମୋତେ ଘେସ୍ ଘେସ୍ ମୋର ମୋର ହୃଦୟର ବହୁତ ବହୁତ କ୍ଲୋଜ୍ ଘେସ୍ ମୁଁ ଛୁଆବେଳେ ମୁଁ ଜାଣିଛେ ଘେସ୍ କେ ମୋର ଗୋଟେ କାକା ଅଛନ୍ କୁଞ୍ଜ ବିହାରୀ ସାହୁ ବୋଲିକିରି ତାଙ୍କର ବିହା ଘର ବରାତି ଯାଇଥିଲୁ ବୋଲେ ବରାତି ଯାଇଥିଲୁ ବୋଲେ ସେନୁ ବରାତି ଉପରେ ମୁଇଁ ମୋ କାକା ସାଙ୍ଗେ ସେତେବେଳେ ଜିପ୍ ଉପରେ ଏନ୍ତା ଗୋଟେ ମହଲ ବାଗି ବନା ହେଇଥିବା ଚୌକି ଥିବା ସେନୁ ବସେଇଦେ ମୁଇଁ ସେନୁ ବସେଇଥିଲି ଆଉ କିଏ ଜଣେ ଆକାଶ ଛତା ଛାଡ଼ିଲା ଯେ କାର ଘରେ ଗୋଟେ ପଡ଼ିଲା ସେ ଘର ଜଲିଗଲା ହେଲା ତ ଏଇଟା ଆଉ ଘେସ୍ଟା ଗୋଟେ ବୀର ଘେସ୍ଟା ଗୋଟେ ବୀର ମାଟି ଆଏ ଆଉ ମତେ ଲାଗ୍ସି କି ଘେସ୍ଟା ଅବହେଳିତ ହେଇକି ରହିଯାଇଛେ କୁଞ୍ଜଲ କୁଞ୍ଜଲ ସିଂ ଯେନ୍ ଅଛନ୍ ସେ କୁଞ୍ଜଲ ସିଂ ର ନାଁରେ ଖାଲି କୁଞ୍ଜଲ ପଡା ଅଛେ ଆମର ତାଙ୍କର ଜମିଦାର ମାନେ ତାଙ୍କର ଫ୍ୟାମିଲିର ସମସ୍ତଙ୍କ ନାଁରେ କିଛି ନା କିଛି ଗୋଟେ କରବାର କଥା ମାନେ ପଦମପୁର 94-2000 ଜାଣିଛେ ସେନେ ସ୍ମୃତି ଫଳକ ଖାଲି ଅଛେ ଆଉ ଘେସ୍ ଖାଲି ବୀର ମାଟି ସାଙ୍ଗେ ସାଙ୍ଗେ ସାହିତ୍ୟର ମାଟି ଏ କବି କାଳିଆ ପଦ୍ମଶ୍ରୀ ହଳଧର ହରଧରକର ମାଟି ଏ ସୁଭାଷ ମେହେରଙ୍କର ମାଟି ଏ ଅମୃତଲାଲ ସାହୁଙ୍କର ମାଟି ଏ ଗୁର୍ଦୁ ଗୁର୍ଦୁ ସେନେ କବି କଳାକାର ଅଛନ୍ ଆପଣ ଆଶ୍ଚର୍ଯ୍ୟ ହେବେ କ୍ଷେତ ହଲିଆ ଗୁଲିଆ ଗୁଲିଆ ଗୁତି କୁଠିଆ ସବ ଆସନ୍ କବିତା ପଢି ଆଉ ମୁଇଁ ଯେତେବେଳେ ସେନେ ଦେଖ୍ସି ଆରେ ତମର ତ ପଲିସି କରିଥିଲି ମୁଇଁ ହଁ ଆଜ୍ଞା ମୁଇଁ ଗୀତ ବି ଗାଇସି ମୁଇଁ ବି କବିଆ ମାନେ ସେନେ ଗଛ ପତର ଡାଲ ଘର ଦ୍ୱାର ଚାଷୀ ମତ୍ସ୍ୟଜୀବୀ କୃଷିଜୀବୀ ସମସ୍ତେ କବି ଆଉ ଲେଖକ ଆନ୍ ବହୁତ ଗୋଟେ ଉନ୍ନତ ମାଟି ଏ ଆମେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ ବୃନ୍ଦାବନ ବାବୁ ବାର ବାର କହୁଛନ୍ ଯେ ବିଶ୍ୱଜିତ ବାବୁଙ୍କର USP କାଣ ବି ଆଜି ବାହାର କରାଯାଉ ବୋଲୁଛନ୍ ବିଶ୍ୱଜିତ ବାବୁଙ୍କର USP ଏଇଟା କି ସେ ଜୁଡ଼ି ରହେସନ୍ ଆଉ ଜୁଡ଼ାସନ୍ ଏଇଟା ପହଲା ବାକ୍ୟ ଦୁଇ ନମ୍ବର ହେଲା ସେ ମାଟି ମନସ୍ଥ ଗୋଟେ ବ୍ୟକ୍ତି ଆନ୍ ତିନି ନମ୍ବର ହେଲା ସେ ଭବିଷ୍ୟତ ଲାଗି ଆଶାବାଦୀ ବି ଆନ୍ ଏଇଟା ହଉଛେ ତିନିଟା ବିଶ୍ୱଜିତ ପ୍ରଧାନଙ୍କର ୟୁନିକନେସ୍ ଜୁଡ଼ି ହେସନ୍ ଜୁଡ଼ାସନ୍ ମାଟି ମନସ୍କ ଆନ୍ ଆଉ ଭବିଷ୍ୟତ ଲାଗି ଆଶାବାଦୀ ଆନ୍ ବହୁତ ସାହିତ୍ୟ ହେଇଗଲା ମୋତେ ମାଫ କରିବେ ମୁଇଁ ସମ୍ମୁଖରେ ପ୍ରଶଂସା ଏତେ କଲେ ମୋତେ ରଜତ ଶର୍ମା ବୋଲବେ ଯେନ୍ତାକି ସେ ଅରୁଣ ଜେଟଲୀଙ୍କୁ କରୁଥିଲେ ମୋର ଭାଇ ଆନ୍ ନିହାତି ଭାବରେ ମୁଇଁ ଗର୍ବିତ ଏ ତାଙ୍କର ବଡ଼ ଭାଇ ହିସାବରେ ଆଉ ଗୋଟେ ଭାଇ ଲାଗି ଆଉ ତାନୁ ବଡ଼ କଥା କାଣ ହେଇପାରେ ଦାଦା ଯେତେବେଳେ ଭାଇ ଲାଗି ଗର୍ବ କରସନ୍ ତେଣୁ ଏତକି କହିମି ଆଉ ଆଗକେ କହିଲେ ମୁଇଁ ବହୁତ ଭାବପ୍ରବଣ ହେଇଯାସି କାରଣ ବିଶ୍ୱଜିତ ଯାହା କରିଛନ୍ ବିଶ୍ୱକେ ଜିତବାର ଲାଗି ନା କେ ସାର୍ଥକ କରିଛନ୍ ଆଉ ଏଇଟା ସେ ଜାରି ରଖବେ କାରଣ ବୟସ ବେଶୀ ନୁହେଁ ହୁଏ ଆହୁରି ବହୁତ ଲମ୍ବା ଅଛେ ଆଉ ଜୁଡ଼ି ହେଇକରି ଆଉ ଯୋଡ଼ାବାର ଆଉ ଯେନ୍ ମାଟି ମନସ୍ତ ଆଉ ଭବିଷ୍ୟତର ତାଙ୍କର ଚିନ୍ତା ଅଛେ ତ ଇ ସବୁକେ ମିଶେଇକରି ବିଶ୍ୱଜିତଙ୍କର ପୁରା ଅସ୍ତିତ୍ୱ ଆଏ ତାଙ୍କ ମିନିମମ 100 ଆଏ ଦାଦା ମୋଟା ମିନିମମ 100 ଆଏ 100 ବରସ ମିନିମମ 100 ମୁଇଁ ବି କହିସି ଗାନ୍ଧୀ କହୁଥିଲେ 125 ବରସ ହିନ୍ଦୁ ଧର୍ମରେ ମାନ୍ୟତା ଅଛେ ବଂଶନ ବୋଲି ମୁଇଁ ବି କହିସି ଯେ 100 ବରସ ବଂଶମି ତ ନିହାତି ଭାବରେ ବଞ୍ଚମା ଆମେ ମୁଇଁ ବି ଟିକେ ପାଖାପାଖି ହେଲେ ନ ତ ହାଫ୍ ସେଞ୍ଚୁରି ମାଇଲି ନ କିନ୍ତୁ ଆପଣ ଯାହା ବି କରୁଛନ୍ ଆଜିର କାର୍ଯ୍ୟକ୍ରମରେ ଆହୁରି ଆସେ ଏଇଟା ସରେ ନାହିଁ ସୁବ୍ରତ ପଣ୍ଡା ତାଙ୍କର ମତାମତ ଦୁଇ ଦାଦାଙ୍କୁ ଜୁହାର ମୋର ଗୋଟେ କ୍ୱେଶ୍ଚନ୍ ଅଛେ ଦୁଇ ଦାଦା ସମ୍ବଲପୁରକେ କେବେ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେବା ଆଉ ସବୁ ଡିପାର୍ଟମେଣ୍ଟ ଥାଇକରି ମୋର ରିକ୍ୱେଷ୍ଟ ଆଏ ସଭେ ମିଶିକରି ଏଇଟା ପହଲା କରୁନ୍ ସୁବ୍ରତ ବାବୁ ଏଇ କାମ ଆମେ ଦୁଇ ଲୋକ ଗ୍ରହଣ କଲୁ
ବିଶ୍ୱଜିତ ବାବୁ ତାଙ୍କର କଥା ରଖିବେ ଦୁଇ ଜଣ ଆମର ନମସ୍କାର ଆଜ୍ଞା ଆପଣ ନିହାତି ଭାବରେ ଆମକୁ ଏତେ ଉତ୍ସାହିତ କରୁଛନ୍ କାମ କରିବା ଲାଗି ହେତକି ଟିକେ ମିଲ୍ସି ନହେଲେ ତ ବାକି ଜାଗାରେ ତ ଜାଣିଛନ୍ ଫୁଲମାଲା ସାଙ୍ଗେ ଗାଲି ବି ପଛାଡ଼େ ଲୋକ ବହୁତ କଥା କହିସନ୍ କିନ୍ତୁ କରବାର ଲୋକ ହିଁ କଥା ଶୁଣସି ଏକ୍ଜାକ୍ଟଲି ପଏଣ୍ଟ କରବାର ଲୋକ ହିଁ କଥା ଶୁଣସି ପଏଣ୍ଟ ଯେନ୍ଟା ମାନେ ମୁଇଁ ବି ଗୋଟେ କହୁଛେ କି ଯେତେବେଳେ ତମେ କିଛି କାମ କରବ ନା କି ବହୁତ ଲୋକ ବହୁତ କିଛି କଥା ବି ମାନେ କହିବେ ତ ମୁଇଁ ସବୁବେଳେ ଭାବସି କି କିଏ କାଣା କହିବା ଯେ ଆମେ ତାହାକେ ବନ୍ଦ ନାଇଁ କରିପାରୁ କି ବନ୍ଦ କରବାରକେ ଆମେ ଚେଷ୍ଟା ବି ନାଇଁ କରବାର କଥା ଆମେ ମାନେ କାଣା କର୍ମା ସେଟା ଆମର କଣ୍ଟ୍ରୋଲରେ ଅଛେ ଯେନ୍ଟା ଆମର କଣ୍ଟ୍ରୋଲରେ ଅଛେ ଆମେ ସେଟା କରବାର କଥା ସବୁବେଳେ ଏକଦମ ନାଇଁ ଆପଣଙ୍କ ଶେଷ କଥା ରଖିବା ଲାଗି ସମୟ ଅଛେ ଆପଣ ରଖିପାରନ୍ ଆମର 9 ବଜେ ହେସି ନ୍ୟୁଜ ସମୟ ଅଛେ ଆପଣ କଥା ରଖିବେ ଶେଷ କଥା ମାନେ ଯେନ୍ଟା ମୁଇଁ ଭୁଲି ଯାଇଥିଲି ହଁ ତ ମୋର କଥା ମୋର ମୋର କିଛି କଥା ଏଇଟା ଯେନ୍ତା କି ମାନେ ଆମେ ଭାବସୁ ଆଜ୍ଞା ଗୋଟେ ଲେଖିଦେଲେ ମତାନ୍ତର ହେବାର କଥା ମନାନ୍ତର ନାଇଁ ହେବାର କଥା ପୁରା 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 ସତ କଥା ଏ ଆଉ ଯଦି ବି ମନାନ୍ତର ମନାନ୍ତର ହେଲେ ବି ହେଲା ବି ବେଲେ ମାନେ ଯିଏ ଚାହୁଁଛେ ସେ ଯାଇକିରି ସରି କହିଦେବାର କଥା ତ ମୁଇଁ ଗୌର ଗୋପାଳ ଦାସ ବୋଲି ତମେ ଜାଣିଥିବ ଜଣେ ବହୁତ ଭଲ ବକ୍ତାଟେ ତାଙ୍କୁ ମୁଇଁ ବହୁତ ଫଲୋ କରସି ତ ସେ କହିଥିଲେ ଯେତେବେଳେ ଆମେ କାହାକେ ସରି କହୁଛୁ ଯେତେବେଳେ ଆମେ କାହାକେ ସରି କହୁଛୁ କ୍ଷମା ମାଗୁଛୁ ତାର ମାନେ ଏଇଟା ନୁହେଁ କି ଆମେ ଭୁଲ ଆଉ ତାର ମାନେ ଏଇଟା ନୁହେଁ କି ଆମେ ଆମେ ଭୁଲ ଆଉ ତାର ମାନେ ଏଇଟା କି ଆମେ ସେ ସାମ୍ନାବାଲା ପର୍ସନ୍ କେ ଆମେ କେତେ ଭାଲ୍ୟୁ ଦେସୁ ସମ୍ପର୍କ କେତେ ଭାଲ୍ୟୁ ଆଉ ହଁ ଆଉ ତା ସାଙ୍ଗେ ସମ୍ପର୍କ କେ ରଖବାର ଲାଗି ଆମେ କେତେ ଭାଲ୍ୟୁ ଦେସୁ ଆମେ ସାଙ୍ଗମାନଙ୍କର ଭିତରେ ଯେତେବେଳେ ଝଗଡା ଆସେ ଆମେ କହୁଛୁ ହବ ମୋର ଭୁଲ ହେଇଗଲା ତୁଇ ଠିକ ହଉ ଚାଲ କର ତ ଆମେ ତାର ସାଙ୍ଗେ ସମ୍ପର୍କ କେ ରଖବାର ଲାଗି ଆମେ ଭାଲ୍ୟୁ ଦେସୁ ଆଉ କହିସୁ କି ଆମର ଆମର ଭୁଲ ହେଇଗଲା ବୋଲିକିରି ତ ଏଥିରେ କ୍ଷମା ମାଗିଲେ କିଛି ତ ସେଥିର ଲାଗି ମାନେ ମୁଇଁ ଯେତେବେଳେ ଭାବୁଥିଲି କି ଆମର ଯେନ୍ ପିଲାମାନେ ଏଛେନ୍ ଅଛନ୍ତା ଆମର ପିଲାମାନେ ବହୁତ ଭଲ ପିଲାମାନେ ଅଛନ୍ ଏଛେନ୍ ଜୁହାର ପରିବାର ଗୋଟେ ଏନ୍ତା ଅନୁଷ୍ଠାନ ଆଏ କି ଜୁହାର ମାନେ ଗର୍ବର ସହିତ କହିମି ଜୁହାର ପରିବାର ମାନେ ଲିଡର ମାନେ ବନଉଛେ ଏଛେନ୍ ଜୁହାର ପରିବାର ବେଙ୍ଗଲୋରରେ ଗୋଟେ ଲିଡର ବନଉଛେ ତ ଆମର ବହୁତ ଜଣ ଅଛନ୍ ଯେନ୍ ମାନେ କି ଜୁହାର ପରିବାର କେ ଆଏସନ୍ ଶିଖସନ୍ କେନ୍ତା ଜୁହାର ପରିବାର କାମ କରୁଛେ ସେମାନେ ଫେର ବାହାରକେ ବାହାରସନ୍ ଆଉ ସେମାନେ ତାଙ୍କର ଗୋଟେ ମାନେ ଗୋଟେ ଫେର ସାଣ୍ଡ ଅନୁଷ୍ଠାନଟେ ବନାସନ୍ ତ ଆମର ଜୁହାର ପରିବାର ଏଛେନ୍ ଗୋଟେ ବହୁତ ବଢିଆ ଅନୁଷ୍ଠାନ ଯେ କି ବହୁତ ସାରା ପିଲା ଆଗକେ ଦେବା ଯେନ୍ ମାନେ ଲିଡ୍ କରବେ ଆଉ ଏଛେନ୍ ଜୁହାର ପରିବାର ବହୁତ ବଢିଆ ହ୍ୟାଣ୍ଡର ଅଛେ ଶୋଭନ ଦାସ ପ୍ରିୟା ନାୟକ ପ୍ରଶିକ୍ଷା ନେଗି ସିଞ୍ଚନ ଅଭିଷେକ ସତ୍ୟଜିତ ଚୈନି ସତ୍ୟଜିତ ନାୟକ ପୀତାମ୍ବର ପରିଚ୍ଛା କାହାର ନାଁ ନେବି ସମସ୍ତଙ୍କର ବାଲ୍ମୀକି ଫଣୀନ୍ଦ୍ର ସା ସମସ୍ତେ ଏତେ ଭଲ କାମ କରୁଛନ୍ ସମସ୍ତେ ସମସ୍ତେ ମିଶିକରି ଯେ ଆଗକେ ଆହୁରି ବହୁତ ଭଲ ଭଲ ଜିନିଷ ହେବା ମୁଇଁ ତ ସବୁ କଥା ଏଛେନ୍ ନାଇଁ କହେ କାଁ କରି ମୁଇଁ ଏଛେନ୍ ମୁଇଁ ସ୍ପୋକ୍ସ ପର୍ସନ୍ ବି ନୁହେଁ କି ମୁଁ ଏଛେନ୍ କେନ୍ସି ପୋଷ୍ଟରେ ବି ନାଇଁନ କିନ୍ତୁ ମୁଇଁ ଜାଣିଛେ କି ବହୁତ ଆଗକେ ବହୁତ ବହୁତ ଭଲ ଜିନିଷ ହେବା ଆଉ ରହିଲା ଆମେ ସବୁବେଳେ ଚାହୁଁଛୁ କି ଜୁହାର ପରିବାର ଆମର ରୁଟ୍ ସାଙ୍ଗେ ଜଡ଼ିତ ହେଇକିରି ରହୁ ଯଦି ଜୁହାର ପରିବାର କେନ୍ସି କାମ କାହାକେ ଖରାପ ଲାଗ୍ଲା କେହି ମନ ଭିତରେ ନାଇଁ ରଖବେ କି ଜୁହାର ପରିବାର ଏଇ କାମ ଖରାପ ଲାଗ୍ଲା ବୋଲିକିରି ସମସ୍ତେ ଖୁଲିକିରି କହିଦେବେ ଜୁହାର ପରିବାର ଏଇ କାମ ନାଇଁରେ ବାବୁ ତମର ଏଇ କାମ ଯେନ୍ ନାଇଁ କରୁଛ ଏଇଟା ଆମକୁ ଖରାପ ଲାଗ୍ଲା ଆଉ ଏଇଟା ଏନ୍ତା କରତ ବୋଲେ ତ ଆମର ଆମର ଆମକୁ ଭଲ ଲାଗ୍ବା ସେଟା କିନ୍ତୁ ଯଦି କାଣା ହେସି ମଝି ମଝିରେ କାଣା ହେସି କାହାକେ ଆମର କାମ ଭଲ ନାଇଁ ଲାଗିବ ଥାଇପାରେ ସେମାନେ ଯେତେବେଳେ ମନ ଭିତରେ ରଖୁଛନ୍ ସେଟା ବାହାରକେ ନାଇଁ ଆସବାର ତ ଇ ସବୁ ଜିନିଷକେ ବି ଆମକୁ ଟିକେ ଭାବବାର ଆଉ ସମସ୍ତଙ୍କର ଆଶୀର୍ବାଦ ଆମର ଉପରେ ଅଛେ ମୁଇଁ ଯେନ୍ତା କହିଲି ମୁଇଁ ସବୁ ସବୁ ଅନୁଷ୍ଠାନ ଶିଖିଛେ ହେନ୍ତା ଜୁହାର ପରିବାର ଆମର ସବୁ ଅଞ୍ଚଳର ଲୋକ ଅଛନ୍ ବରଗଡ଼ ବଲାଙ୍ଗୀର ଇଭିନ୍ ଯାଜପୁରର ଲୋକ ଅଛନ୍ ରାଉରକେଲାର ଲୋକ ଅଛନ୍ ସବୁ ସାଇଡ୍ର ଢେଙ୍କାନାଳର ଲୋକ ଅଛନ୍ ଅନୁଗୁଳ ବି ମେମ୍ବର ମାନେ ଅଛନ୍ ତ ଆମେ ସମସ୍ତଙ୍କୁ ନେଇକରି ଆଗକେ ବଢ଼ୁଛୁ କିନ୍ତୁ ଗୋଟେ ଜିନିଷ ଆମେ ଆମର ସ୍ୱାଭିମାନକେ କେବେ ନାଇଁ ହରଉ ଆମର ସ୍ୱାଭିମାନ ଯେନ୍ଟା ଆମେ ସେ ସ୍ୱାଭିମାନରେ କେବେ କମ୍ପ୍ରମାଇଜ ନାଇଁ ହୁଏ ଆମେ ଆମ ସ୍ୱାଭିମାନରେ କମ୍ପ୍ରମାଇଜ କେବେ ନାଇଁ କରୁ ଆଉ ଜୁହାର ପରିବାର ଯେନ୍ତା ଚାଲିଛେ ସେନ୍ତା ଆଗକେ ଯାଉ ସମସ୍ତଙ୍କର ଆଶୀର୍ବାଦ ରହୁ ସମସ୍ତଙ୍କର ଆଶୀର୍ବାଦ ରହୁ ଆଉ ଯଦି କିଛି କହିବା ଲାଗି ଚାହୁଁଛନ୍ ମୁଇଁ ଭୁଲି ଯାଇଛେ ବୋଲେ ନିଶ୍ଚିତ ଭାବରେ ରଖିବେ କାର୍ଯ୍ୟକ୍ରମ ସମାପନ କରବାର ସମୟ ହେଇଯାଇଛେ ଆଉ ହେନ୍ତା କିଛି କହିବାର ନାଇଁ ସମସ୍ତ ମାନେ ମୁଇଁ ଯେନ୍ତା
ମାନେ ମୁଇଁ ଯେନ୍ତା କହୁଥିଲି ପଶ୍ଚିମାଞ୍ଚଳ ଟିଭି ବିଷୟରେ ଆପଣ କହିବାର ପଶ୍ଚିମାଞ୍ଚଳ ହଁ ମୁଇଁ ହେନକେ ଆସୁଥିଲି ଇନଫ୍ୟାକ୍ଟ ତ ପଶ୍ଚିମାଞ୍ଚଳ ଟିଭି ବିଷୟରେ ମୁଇଁ ଯେନ୍ତା କହିବାର କହୁଥିଲି ବହୁତ ବଢିଆ ଇନିସିଏଟିଭ ହେ ପଶ୍ଚିମାଞ୍ଚଳ ଟିଭିଟା ମୁଇଁ ତ ମାନେ ମୁଇଁ ଆପଣଙ୍କୁ ଆପଣଙ୍କୁ ବୋଲି ନାଇଁ କହିବାର ମତେ ଅଡ୍ ଲାଗୁଛେ ମୁଇଁ ତମକୁ ବୋଲି କହୁଛେ ଖରାପ ନାଇଁ ହବ କିନ୍ତୁ ସ୍ୱୀକାର କଲି ମୋର ଭାଇ ଆଉ ହଁ ମୁଇଁ ମାନେ ତମକୁ ତ ବହୁତ ଦିନ ଜାଣିଛେ ଆଉ ତମର କାମ ମାନେ ସବୁ ଆଇଆଇଏମ୍ ଟାଇମ୍ରେ ହଉ କି ସବୁ ଟାଇମ୍ରେ ମୁଇଁ କହୁଛେ କିନ୍ତୁ ଇ ଯେନ୍ ପଶ୍ଚିମାଞ୍ଚଳ ଟିଭିର ଇ ପର୍ଟିକୁଲାର ଜିନିଷଟା ସମସ୍ତଙ୍କୁ ଡାକି କରି ଆଣବାଟା ମୁଇଁ ତ ବୋଧେ ଫାର୍ଷ୍ଟ ଟାଇମ୍ କେନ୍ସି ଟିଭି ଚ୍ୟାନେଲ କି କେନ୍ସି ଚ୍ୟାନେଲରେ ଯାଇକି ଏତିକି ଖୋଲିକିରି କହିବାରଟା ଏଟା ମୋର ଫାର୍ଷ୍ଟ ଟାଇମ୍ ହେ ଯଦି ମତେ କିଏ ପଚାରିବା ପହିଲା ହଁ ପହିଲା କେନ୍ କେ ଯାଇଛୁ ବୋଲେ ମୁଇଁ କହିବି ପଶ୍ଚିମାଞ୍ଚଳ ଟିଭି କେ ମୁଇଁ ଯାଇଛେ ବୋଲେ ଏଇଟା ଗୋଟେ ବହୁତ ବଢିଆ ଆଉ ଖାଲି ତମକୁ ନାଇଁ ବହୁକେ ବି ବହୁତ ବହୁତ ଧନ୍ୟବାଦ ଖାଲି ତମକୁ ବୋଲି ନାଇଁ ବହୁକେ ବି ବହୁତ ବହୁତ ଧନ୍ୟବାଦ ତାଙ୍କର ସପୋର୍ଟ ନେଇଥିଲେ ତାପରେ ଆମର ପୁତ୍ରା ଝିଆରୀ ସେମାନଙ୍କୁ ବି ଧନ୍ୟବାଦ ତମର ଯେତିକି ବ୍ୟାକ୍ଷ୍ଟେଜ୍ରେ ଯେତିକି କାମ କରିଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ବହୁତ ବଢିଆ ଚାଲିଛି ବହୁତ ବହୁତ ଧନ୍ୟବାଦ ଏତିକି ଥିଲା ଆମର ଲାଗି ସମୟ ଆଜିର ଲାଗି ଆଉ ଗଲା ଗଲା ବେଲକେ ଆମେ ଆଶା କର୍ମା ବିଶ୍ୱଜିତ ବାବୁଙ୍କର ମେସେଜ ଆସବାର କମ୍ ହବାର ନାହିଁ ଏଇଟା ଆପଣ ପଢ଼ି ପକାବେ ଆଗକେ ବି ବହୁତ ଆସବା ଆଉ ଆପଣ ତାର ଉତ୍ତର ବି ଦେଇଦେବେ ମୁଁ ଆଶା କରୁଛେ ବିଶ୍ୱଜିତ ତମେ ଦେଇଦବ ମୋର ଭାଇ ଆଉ ମୁଇଁ ନିହାତି ଭାବେ ଶାଳୀନତା ବା ସୌଜନ୍ୟତା କଥା ଭାବୁଥିଲି କିନ୍ତୁ ଆମେ ତ ଗୋଟେ ବହୁତ ପରିବାରର ସଦସ୍ୟ ମୁଇଁ ଲାଇନ୍ କେ ଆଇଲି ଆଜି ଭୁଲ ନାଇଁ କରେ ଆଉ ମୁଇଁ ବି ଗୋଟେ ଭାବୁଥିଲି କି ଫର୍ମାଲି ଯିମି କିନ୍ତୁ ବହୁତ ଏତିକି ତମର ଚାପ ହେଲା କି ବାଧ୍ୟ ହେଇକିରି ତମର ତୁମେ ତମେ କରବା ଲାଗି ଆଜି ବାଧ୍ୟ ହେଲି ଆଉ ଇନେ ଏଇ କାର୍ଯ୍ୟକ୍ରମ କେ ରଖମା ଆଉ ଆପଣ ମାନେ ଯେନ୍ ମାନେ ବି ପଶ୍ଚିମାଞ୍ଚଳ ଟିଭି କେ ନିଜେ ଦେଖିଲେ ଖାଲି ନାଇଁ ଚଲେ ଅଲଗା ମାନଙ୍କୁ ବି ତାକେ ସେୟାର କରବେ କେୟାର କରବେ ଆଉ କାହାକେ ଡାକମା କହିବେ କାଣା କରାଯାଇପାରେ କହିବେ କାଣା ସମାଧାନର ସୂତ୍ର କରାଇ ଆପଣ ଜାଣିଥାଉନ୍ ଯେତେବେଳେ କ୍ରାଇସିସ୍ ହେବା ପଶ୍ଚିମାଞ୍ଚଳ ଟିଭି ଗୋଟେ ମାତ୍ର ଟିଭି ହେବା ଯିଏକି ଆମର ଅସଲ କଥାଟା ରଖବା ହେତିର ଉଦ୍ଦେଶ୍ୟରେ ଆମେ ଏଇଟା କି କରିଛୁ ଯେତେବେଳେ ଆପଣ ଦେଖିବେ ହାଇକୋର୍ଟ ଆନ୍ଦୋଳନ ହଉ ଅଲଗା ରାଜ୍ୟର ଆନ୍ଦୋଳନ ହଉ ଭାଷାର ସ୍ୱୀକୃତିର ପ୍ରସଙ୍ଗ ହଉ ଆମର ଅସ୍ମିତାର କଥା ହଉ ବିଭିନ୍ନ ବିଭ୍ରାଟ କରାଯାଉଛେ ଗଣମାଧ୍ୟମରେ ଆଜି ମୁଁ ସ୍ୱୀକାର କରୁଛେ ପୁରା ଖୁଲା ଶବ୍ଦରେ କହୁଛେ ସେ ସମୟରେ କେବଳ ପଶ୍ଚିମାଞ୍ଚଳ ଟିଭିରେ ପଶ୍ଚିମାଞ୍ଚଳର କୋଶଳାଞ୍ଚଳର ପ୍ରକୃତ କଥାଟା ଆମେ ରଖମୁ ଯେନ୍ଟା ଆମର କଥା ହେ ଆମର ଲାଗି ଦୁସରା କିଏ ନାଇଁ କହେ କି ଏନ୍ତା ଗୋଟେ ଛୁଟିଆ ଯାଇକରି ଆମେ ସେନେ ବକ୍ତବ୍ୟ ରଖମା ଆମେ ପୁରା ପୁରୀ ଦିନଭର ସେ ବିଷୟରେ ଆଲୋଚନା କରିକିରି ହୁଲସ୍ତୁଲ କରିଦମା ଯେ ସେଥିର୍ ଲାଗି ଆମକୁ ଦରକାର ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଯଦି ଆମେ ଟିଭିଟାକେ ରଖଲା ବୋଲେ ଏଇଟାକେ ବ୍ୟବହାର କରିପାରମା ମୁଇଁ ଥିମି ନାଇଁ ଥିମି କିନ୍ତୁ ଟିଭି ନିଶ୍ଚୟ ରହିବା ଏ ପ୍ରତିଶ୍ରୁତି ଦେଇକିରି ଆଜିର କାର୍ଯ୍ୟକ୍ରମକେ ଇନେ ରଖୁଛେ ବିଶ୍ୱଜିତ ବାବୁଙ୍କୁ ମୋର କୃତଜ୍ଞତା ଜଣାଉଛେ ଭାଇ ତମେ ଆସିଲ ଆଉ ସବୁ ଦର୍ଶକ ମାନେ ନେଇଥିଲେ ଆମର କାଇଁ କାମ ଏତେ ଗୁଡ଼ାଏ ମନ୍ତବ୍ୟ ଏତେ ଗୁଡ଼ାଏ ବଢ଼ିଆ ବଢ଼ିଆ କଥା ବାହାରିଲା ଏତେ ଏତେ କଥା ଆମେ ହେଇପାରିଲା କିଛି ପର୍ପସ୍ଫୁଲ୍ କଥା ହେଲା ସମଲେଶ୍ୱରୀ ମନ୍ଦିର ଲାଗି ଆମର ଦାୟିତ୍ୱ କଥା ଆପଣ ବତେଇଦେଲେ ତମେ ବତେଇଦେଲ ଆମକୁ ଆମେ କର୍ମୁ ତମେ ବି କରବ ସବୁ ମିଶିକିରି କର୍ମା କାରଣ ଏଇଟା ଗୋଟେ ଲୋକର କାମ ନୁହେଁ ଗଲାଗଲା ବେଲକେ ଆମର ଯିବାର ଆଗରୁ ମୁଇଁ କହୁଛେ ପଶ୍ଚିମ ମା ସମଲେଇର ଜୟ ହଉ ପଶ୍ଚିମାଞ୍ଚଳର ଜୟ ହଉ ସମ୍ବଲପୁରୀ ଭାଷା ସଂସ୍କୃତିର ଜୟ ହଉ ତ ଇ ସବୁ ଜିନିଷ ଯେତେବେଳେ ହେଇଗଲା ବୋଲେ ଆମେ ଜାଣମା କି ଆମେ ଯେନ୍ଟା ଚାହୁଁଛୁ ସେଟା ଆମକୁ ମିଳିଯିବା ନିହାତି ଭାବରେ ମିଳିଯିବା ଆଉ ସବକୁ ସାଙ୍ଗେ ନେଇକରି ଚାଲବା କେ ପଡ଼ବା ଭିନ୍ନ ମତ କେ ବି ନେବାକେ ପଡ଼ବା ଆଉ ଆମର ଅଞ୍ଚଳ ଯେତେ ବି ଭିନ୍ନତା ଥାଉ ଆମର ମା ଗୋଟେ ଆମର ଭାଷା ଗୋଟେ ଆମର ମାଇନ୍ ଗୋଟେ ଆମର ବାଜନା ଗୋଟେ ଆମର ଗାନା ଗୋଟେ ମୁଁ ସବୁବେଳେ କହିସି ଆମର ଖାନା ପିନା ବି ଗୋଟେ ଆଉ ଆମର ସବୁ ମହୁଲି ଗୋଟେ ଆମର ତାଡ଼ି ଗୋଟେ ଆମର କୁସ୍ନା ଗୋଟେ ଆମର ବାସ୍ନା ଗୋଟେ ତେଣୁ ଆମେ ଅଭିନ୍ନ ଆଉ ଆମ ନୂଆଖାଇ ଗୋଟେ ପୁଷ୍ପୁନି ଗୋଟେ ଆମର ଛତର ଗୋଟେ ଷଷ୍ଠୀ ଗୋଟେ ଧନୁଯାତ୍ରା ଗୋଟେ ଆମେ ଗୋଟେ ମାର ଛୁଆ ଆଉ କିନ୍ତୁ ଭିନ୍ ଭିନ୍ ସମୟକେ ଆମର ଭିନ୍ ଭିନ୍ ନା ଭିନ୍ ଭିନ୍ ଠାନେ ଆମର ଭିନ୍ ଭିନ୍ ମହକେ ସେଟାକେ ବିବିଧତା ବୋଲି ନେଇଯିବେ ଆଉ ତାକେ ମାନବେ ଆଉ ତାର ନୁ ଉପରକେ ଉତ୍ତୀର୍ଣ୍ଣ ହେଇକିରି ଅଞ୍ଚଳର ବିକାଶ ଆମର ପଛୁଆପନ ବି ଗୋଟେ ଆମର ଉପରେ ଶୋଷକ ବି ଗୋଟେ ଆମର ଶୋଷଣର ଆୟାମ ବି ଗୋଟେ ଆମକୁ ଯେନ୍ ପ୍ରକାର ଶୋଷଣ କରାଯାଉଛେ ସବକୁ ସେ ବଲାଙ୍ଗୀରର ଲୋକ ହଉ କଳାହାଣ୍ଡିର ଲୋକ ହଉ ସୁନ୍ଦରଗଡ଼ର ଲୋକ ହଉ ସମ୍ବଲପୁରର ଲୋକ ଦଶୀ ଜିଲ୍ଲାର ଯେନ୍ ନିଷ୍ପେଷିତ ହଉଛୁ ଆମେ ସେ ଯନ୍ତ୍ରଣା ବି ଗୋଟେ ହେଥିଲାଗି ବହୁତ ବାଧୁଛେ ଯେ ଆମକୁ ଆମେ ଏକ ଯଦି ହେଇପାରମା ବୋଲେ ଆମର ଲକ୍ଷ୍ୟକେ ଆମେ ହାସଲ କରିପାରମା ଆଜିର୍ ଲାଗି ଏତିକି ଉତ୍ତେଜନା ଥାଉ ଫେର୍ ଆଗ୍କେ ଆହୁରି ତଡ଼କାମା
आज लगी इतकी जुहार सारा इलाका ने डाक बजा हो जय जय पश्चिमांचल लोक संस्कृति बुझ मन बुझ हेज घाय सुन भाई सुन मन बुझ हेज घाय सुन भाई सुन मन बुझ हेज घाय सुन भाई सुन आमर भाषा आमर संस्कृति आमर भाषा आमर संस्कृति